हरे। ओं नमो भगवते वासुदेवाय। ओं नमो भगवते वासुदेवाय। ओं नमो भगवते वासुदेवाय। सर्वप्रथम मत प्रमाराध गुरुदेव सुषम गौर गोविंद स्वामी श्रील गुरुदेव अभय चरण कमल प्रणति निवेदन करी कृपा भिक्षा करी समर्पित हो परम पूज्य श्री श्रीमद राधा गोविंद दास गोस्वामी महाराज चरण कमल प्रणति निवेदन पूर्वक कृपा भिक्षा पूर्वक संस्थार संस्थापक आचार्य कृष्ण कृपा श्रीमूर्ति श्रीमद अभय चरणारविंद भक्ति वेदांत स्वामी श्रील प्रभुपाद जी महाराज चरण कमल कृपा भिक्षा करी प्रणति निवेदन करी समर्पित हो समस्त साधु गुरु वैष्णव आचार्य चरण कमल प्रणति निवेदन पूर्वक कृपा भिक्षा पूर्वक उपस्थित श्रोता वैष्णव मान प्रणति निवेदन करी प्रभु श्री श्री गौर नित्यानंद महत् करुणारु आम्भे मैंने महाराज स्मृति उद्देश्य महाराज ये जो अमृत महोत्सव बा भागवत कथा यार प्रचार पर उत्कल को आसी जानुरी 25 रु 31 तारीख प्रति वर्ष आसती जो भागवत रस आम को वितरण करती आचार्य मान कृपा महाराज कृपा को आश्रित कर आम मैंने किसी तर उचिष्ट सेवन कला भाई आम मैं करुचे भागवतम रु भगवान का निर्देश एवं प्रत्यक्ष उपस्थित ही भगवान सब किछ करुछंदी भगवान केवल उपदेश तो नहांती से जानते गोटे बद्ध जीव ताको अद्वैत स्थिति को जीवा आब्सोल्यूट प्लाटफर्म को जीवा गोटे बद्ध जीव पाई संभव नुहे जब भगवान कर नाम करिया कथा साधु गुरु माने कहंती जब जे शिक्षक से पाठ पढ़ाऊँ से तांकर स्थिति रे पढ़ाती पिला पिला जो न बुझीपारे सी विरक्त होती कौन बुझीपार न कारण तांकर बुझा कष्ट ना से शिक्षक से बुझीछन से बुझाऊँ कि छात्र कष्ट से गोटे बद्ध जीव जिते ज्ञानी ज्ञानी गुणी हेले भी ये आब्सोल्यूट इंग्लीश कहे आब्सोल्यूट प्लाटफर्म टीचिंग्स गुड़िक मन इंद्रिय बुद्धि सबू थ जड़े शरणागत हो समस्त कर्म करगवान निर्भर कर बहुत गोटे आब्सोल्यूट जिनिस मुझे सब करी कमी भगवान डिपेंड करी गोटे कर्म करी तार कामना केमी करें कि भगवान शिखाऊ तुम्हें देख कौन कार्य सफलता लाभ करें तुम्हें देवगुण संपन्न व्यक्ति हेल्ला समस्त उपाय प्रभु निर्देश कलापर भी प्रत्यक्ष भाव रोचार एवं साहय कर देवता मान का शुणुले ना तीन जन निकट शक्ति प्रेरण कले तीन जन ही निराश हो जाते देवता असुर एवं बासुकी तार देवता मान विपद असुर मान विपद आसला देवता मान भी किसी विपद किसी अंश प्रभावित हेले विषज्वल आसला पुणी भगवान देवता मान सुरक्षा दे असुर मान भी कृपा कर असुर मैंने पुणी समुद्र मंथन केमी करेंगे किंतु समुद्र मंथन कौन सी द्रव्य अमृत छाड़ू से माने मंथन कला बेले जब आपने देखुन दधी मंथन कर दधिया जब ठीक भाव में बस ना क्षीरटा बसी नंथन कले किसी बाहर दधी मंथन समय अच्छा उपाय भी अच्छी प्रत्येक कार्य आम जो भाव में कार्य करदे हेनी तार उपाय अच्छी तार समय अनुकूल हवा दरकार अनुकूल समय उपयुक्त जो पद्धति से हिसाब से गोटे द्रव्य द्रव्यर गुण थे कौन हम प्रत्येक सब प्रत्येक वस्तु प्रत्येक द्रव्यर तार काल हिसाब से तार पद्धति हिसाब से प्रोसीजर जो कह जाए से हिसाब से आम कार्य करा पड़ो
କିନ୍ତୁ କୌଣସି ଯେତେବେଳେ ଦ୍ରବ୍ୟ ନ ବାହାରିଛନ୍ତି ସମସ୍ତେ ନିରାଶ ହେଇଛନ୍ତି, ଭଗବାନ ନିଜେ ଅଜିତ ସ୍ୱୟଂ ମନ୍ଥନ କଲେ ଏବଂ ପ୍ରଥମ ବିଷ ବାହାରିଲେ, ପ୍ରଥମ ରତ୍ନ ହାଳ ହାଳ ବିଷ ବାହାରିଛନ୍ତି ଏବଂ ଉଗ୍ର ବେଗରେ ଆସୁଛନ୍ତି, କିନ୍ତୁ ବ୍ୟାପୁଛନ୍ତି ଧୀରେ ଧୀରେ। ଚକ୍ରପାତ ଲେଖୁଛନ୍ତି ନହେଲେ ସୃଷ୍ଟି ବିନାଶ ହେଇଯିବ, କିନ୍ତୁ ଭଗବାନ କୌଣସି ଯଶ ନେବା ପାଇଁ ଚାହୁଁନଥିଲେ। ସେ ଶିବଜୀଙ୍କୁ ଯଶ ଦେବା ପାଇଁ ଚାହୁଁଥିଲେ, କାରଣ ଶିବଜୀ ନିଷ୍କାମ ଥିଲେ। ଭଗବାନଙ୍କର ଯେଉଁ ଲୀଳାର ଯଦି ଆମେ ଦେଖିବା ସାର ଜିନିଷ, ଯେମିତି ଏତେ ବଡ଼ ରାସଲୀଳା କରିଛନ୍ତି, ସେଠି ରାଧାରାଣୀ ହିଁ ପ୍ରତିଷ୍ଠିତ କରିଛନ୍ତି। ତୁହ ବିନା ମୋର କାହା, ତୁହ ବିନା ମୋର କାହା ରାସ, ତୁହ ବିନା ମୋର ବରଜବାସ। ମୁଁ କାହିଁ ବୃନ୍ଦାବନ ମୁଁ ରହୁଛି କେବଳ ରାଧାଙ୍କ ପାଇଁ। ସତ କୋଟି ଗୋପୀ ମାଧବ ଜିନି, ସତ କୋଟି ଗୋପୀଙ୍କର ମନକୁ ଯେଉଁ ମାଧବ ଜିଣିଥିଲେ, ତାଙ୍କର ମନକୁ ରାଧାରାଣୀ ଜିଣିଥିଲେ। ତାଙ୍କ ବିନା ରାସ ହେଇପାରିବନି। ସମ୍ପୂର୍ଣ୍ଣ ରାସଲୀଳାରେ ରାଧାଙ୍କର ମହିମା ରହିଲା। ସମ୍ପୂର୍ଣ୍ଣ ମହାଭାରତର ଆୟୋଜକ ସିଏ, ସବୁ ନାୟକ ସିଏ, କିନ୍ତୁ ଅର୍ଜୁନଙ୍କର ମହିମା ରହିଲା। ଭଗବାନ କୌଣସି ଲୀଳାରେ, ବାମନ ଲୀଳାରେ ଭଗବାନ ସମସ୍ତ କୀର୍ତ୍ତି ଦେଲେ ବଳିଙ୍କୁ, ନୃସିଂହ ଲୀଳାରେ ସମସ୍ତ କୀର୍ତ୍ତି ଦେଲେ ପ୍ରହ୍ଲାଦ। ଭଗବାନ କୀର୍ତ୍ତି ନେବା ପାଇଁ ଚାହାନ୍ତିନି। ପ୍ରଭୁଙ୍କର କାଲି ଶୁଣୁଥିଲେ ନା, ପୂର୍ଣ୍ଣ ସିଏ, ଆଉ ଯିଏ ଯେତେ ମହାନ ନା ତାଙ୍କୁ କୀର୍ତ୍ତି ଦେଲେ ତାଙ୍କୁ ସେତେ କଷ୍ଟ ହୁଏ। ଆମେ ସିନା ଅଧମ ବୋଲି ଆମକୁ କିଏ ଗୋଟେ ପ୍ରଶଂସା ନ କଲେ ଆମକୁ ଦୁଃଖ ଲାଗୁଛି, କାରଣ ଯିଏ ଯେତେ ମହାନ ସ୍ଥିତିକି ଯାଏ ସେ ସବୁବେଳେ ଦାନ କରିବା ପାଇଁ ଚାହେଁ, ଗ୍ରହଣ କରିବା ପାଇଁ ଚାହେଁ ନା, ଯଶ ହଉ ଧନ ହଉ, କାରଣ ତାଙ୍କୁ କଷ୍ଟ ହୁଏ। ଆମେ ଆମେ ଆମର ସ୍ଥିତିରେ ସେମିତି ନା, କିଏ ଆମକୁ ଦୁଃଖ ସମ୍ମାନ ନଦେଲେ ଆମକୁ ଦୁଃଖ ଲାଗୁଛି, କିଏ ଆମକୁ ଭଲ ନ ପାଇଲେ, ନାଇଁ ଆମେ ଭଲ ପାଇବା କ'ଣ, ଆମେ ଅନ୍ୟକୁ ଭଲ ପାଇବା ଦରକାର। ଆମକୁ ଯିଏ ଭଲ ପାଉଛି, ଆମକୁ ଯିଏ ସମ୍ମାନ ଦେଉଛି, ତାଠୁ ଅଧିକା ସୁଖ ମିଳେ ଯେତେବେଳେ ଆପଣ ଅନ୍ୟକୁ ଭଲ ପାଇବେ, ଅନ୍ୟକୁ ସମ୍ମାନ ଦେବେ। ଆଜ୍ଞା କହିଦେଲେ ଯେତିକି ସୁଖ ମିଳେ, ଆପଣଙ୍କୁ ଯିଏ ଆଜ୍ଞା କହୁ ସେତିକି ସୁଖ ଆପଣଙ୍କୁ ମିଳିବନି। ଦେଖନ୍ତୁ ଆପଣ ପରୀକ୍ଷା କରି, ଏଇଟା ଅନୁଭବର ଜିନିଷ। ଅନ୍ୟକୁ ସମ୍ମାନ ଦେଲେ, ଅନ୍ୟକୁ ଯଶସ୍ୱୀ କଲେ, ଅନ୍ୟକୁ ଭଲ ପାଇଲେ ଯେଉଁ ଆନନ୍ଦ ମିଳେ, ଆମେ ଆଶା କରିବା ଯେ ମୋତେ ଗୋଟେ ଜୀବ ଭଲ ପାଉ, ମୋତେ ସମ୍ମାନ ଦେଉ, ସେଥିରେ ଆନନ୍ଦ ମିଳେ ନା କାହିଁକି? ନା କାହିଁକି ଆନନ୍ଦ ମିଳେ ନା? ଆମେ ଯେଉଁ ଯେତେ ପରସେଣ୍ଟ ଯାହା କୁହାଯାଏ, କ'ଣ କୁହାଯିବ, ଯେତେ ଭାଗ ଚାହୁଁଛେ, ଯେତେ ପରସେଣ୍ଟ ଆମେ ଚାହୁଁଛେ ପ୍ରେଷ୍ଟିଜ୍, ଆମକୁ ସେତିକି ପରସେଣ୍ଟ ମିଳୁନି, ସେଥିପାଇଁ ସେ ଦେଲେ ବି ଆମେ ସନ୍ତୁଷ୍ଟ ହେବାନି। କିନ୍ତୁ କମ୍ ବି ଆପଣ କାହାକୁ ସମ୍ମାନ ଦିଅନ୍ତୁ, କାହାକୁ ହାତ ଟିକେ ଯୋଡ଼ି ଦିଅନ୍ତୁ, କାହାକୁ ଆଜ୍ଞା ବୋଲି କହିଦିଅନ୍ତୁ, ଆପଣ ଅନ୍ୟକୁ ଅଳ୍ପ ଦିଅନ୍ତୁ ଖୁସି ଲାଗିବ, କିନ୍ତୁ ବହୁତ ପାଆନ୍ତୁ ବି ଖୁସି ଲାଗିବନି। ଆମେ କନଷ୍ଟିଟ୍ୟୁସନାଲ୍ ପୋଜିସନ୍ ଯାହା କହୁଛେ, ଆମର ସ୍ୱରୂପଟା ଆମେ ଦାସ ନା, ଆମର ଏଇଟା ବଦ୍ଧ ଅବସ୍ଥାଟା, ଏଇଟା ବି ଏତେ ଶୀଘ୍ର ଯିବନି ଯେପର୍ଯ୍ୟନ୍ତ ଏଇ ଚିନ୍ମୟ ଜିନିଷ ଗୁଡ଼ିକ ଆମର ଜ୍ଞାତ ହେଲେ ବି, ଚିନ୍ମୟ ସ୍ୱରୂପ ଯେଉଁ ଭଗବାନଙ୍କର ଲାଦିନୀ ଶକ୍ତି, ସେ ଶକ୍ତିଟା ଯେଉଁ ଏଇ ପ୍ରଭୁଙ୍କର ନାମ, ଗୁରୁଙ୍କର କୃପା, ଭଗବାନଙ୍କର ସେବା, ବୈଷ୍ଣବମାନଙ୍କର କୃପା, ଏସବୁ ସବୁ ମିଶିକି କେବଳ ଏଗୁଡ଼ିକ ଶକ୍ତିର ଧାରାକୁ ଆଣୁଛନ୍ତି। ଯେଉଁ ଭଗବାନଙ୍କର ଯେଉଁ କୃପାର ଧାରାଟା ଏମିତି ଆସିବନି, ଆମକୁ ବହୁତ କିଛି ଦରକାର, ଆମେ ବହୁତ ଆଶ୍ରୟ କରୁଛେ। ତ ଭଗବାନ ଶିବଜୀଙ୍କୁ ଯଶ ଦେବା ପାଇଁ ଚାହିଁଲେ, ଶିବଜୀ ଯଶସ୍ୱୀ ହୁଅନ୍ତୁ। ବଡ଼ କେହି ଦେଖନ୍ତୁ ଜଗତରେ ଯେଉଁମାନେ ଆଜି ବଡ଼ ହୋଇଛନ୍ତି, ଯେଉଁମାନେ ପ୍ରକୃତରେ ବିଦ୍ୱାନ, ପ୍ରକୃତରେ ଯେଉଁମାନଙ୍କୁ ଶ୍ରେଷ୍ଠ ବ୍ୟକ୍ତି କୁହାଯାଏ, ସେମାନେ ସବୁବେଳେ ତାଙ୍କର ଧର୍ମ ହେଲା ସେ ଅନ୍ୟକୁ ଶ୍ରେଷ୍ଠ କରିବେ, ସେଥିପାଇଁ ସେ ବଡ଼ ହୋଇଯାଇଛନ୍ତି। ଭଗବାନ କାହିଁକି ଆଜି ଭକ୍ତ କାହିଁକି ଏତେ ବଡ଼ ହୋଇଯାଏ, ଭଗବାନଙ୍କୁ ସେ ଏତେ ସେ ବଡ଼ କରେ, ତା'ର ଦୃଷ୍ଟିରେ ଭକ୍ତ ଏତେ ବଡ଼, ଭଗବାନ ଏତେ ବଡ଼, ସେଥିପାଇଁ ଭଗବାନ ତାଙ୍କୁ ବଡ଼ କରିଦିଅନ୍ତି, ଭଗବାନ ତା ପାଖରେ ଛୋଟ ହୋଇଯାଆନ୍ତି। ସେ ଭଗବାନଙ୍କୁ ଏତେ ବଡ଼ କରେ, ତାପରେ ଭଗବାନ ଛୋଟ ହୋଇଯାଆନ୍ତି। ଏସବୁ ବହୁତ ଭାଗବତଙ୍କର ଏସବୁ ହେଉଛି ଉତ୍ପ୍ରେକ୍ଷା। ଭାଗବତ କୁହନ୍ତି, ଭାଗବତ ଆପଣ ସବୁ ଯେ ଆପଣ ଭାବନ୍ତୁ ଭାଗବତରେ ଲେଖା ହେଇଛନ୍ତି ତାହା ନୁହେଁ, ଭାଗବତ ଆପଣଙ୍କୁ କହିବେ। କେମିତି କହିବେ? ଆପଣ ଯେମିତି ସାକ୍ଷାତକାର ତାଙ୍କୁ କରିବେ, ଆପଣଙ୍କୁ କହିଦେବେ, ହଁ ଇଏ ହେଉଛି ମୁଁ, ମୋର ସ୍ୱରୂପ ଏହା। ତେଣୁ ଶିବଜୀଙ୍କ ପାଖକୁ ଗଲେ, ଏବଂ ଯେଉଁଠି ମୁକ୍ତ ପୁରୁଷମାନେ କେବଳ ତପ କରୁଛନ୍ତି, ଶିବଜୀ ତ ବଡ଼ ଯାହା କୁହନ୍ତି ଅଦ୍ଭୁତ ସ୍ଥିତିରେ ରୁହନ୍ତି, ଯଦିଓ ସେଠି କୌଣସି ପୁରୁଷମାନେ ପ୍ରବେଶ କରିପାରିବେନି, ପ୍ରବେଶ କଲା ମାତ୍ର ନାରୀ ହୋଇଯିବେ, କିନ୍ତୁ ଶିବଜୀଙ୍କର ବି ସ୍ପେଶାଲ ବ୍ଲେସିଂସ୍ ଅଛି। ସେଥିପାଇଁ ଚତୁର୍ସନ ନାରଦ
ଯେଉଁମାନେ ଅଛନ୍ତି ବ୍ରହ୍ମଚାରୀମାନେ ସେମାନେ ଯାଇପାରୁଥିଲେ, ପ୍ରବଚନ ଶୁଣନ୍ତି ସେଠି ସେମାନେ, ସେ ହେଉଛି ଭାଗବତ କଥା କୁହନ୍ତି। ସେଥିପାଇଁ ସତୀ ପଚାରିଥିଲେ ଆପଣ କେମିତି ଅମର ହୋଇକି ରହୁଛନ୍ତି? ନା ମୁଁ କେବଳ ଭାଗବତ କଥା ଶ୍ରବଣ କରି କରି ମୁଁ ଅମର ହୋଇଛି। ଭାଗବତର କଥା ଯାହା ପରୀକ୍ଷିତ କହୁଥିଲେ ନା, ସୁଚିର ତାପ ତାପିତମ, ବହୁ ଜନ୍ମର ଦୁଃଖଟାକୁ ଦୂର କରେ ଭଗବାନଙ୍କର କଥା। ଏଥିରେ ଜ୍ଞାନ ବୈରାଗ୍ୟ ଏସବୁ ଏ ତ ଗୋଟେ ଅଙ୍ଗ ହୋଇକି ରହେ ସଂସାର। ଯେଉଁ ଜ୍ଞାନ ପାଇଁ ଲୋକ ସମ୍ମାନ ପାଇଁ ଭାଗୁଛନ୍ତି, ବହୁତ ଦୌଡ଼ୁଛନ୍ତି, ନାଇଁ ଯିଏ କଥା ସ୍ୱାଦ ଜାଣିବ ସିଏ ସେଥିରେ କିଛି ଚାହିଁବେନି। ସେ ଦିଗରେ ସେ କେବଳ ଭଗବାନଙ୍କର କରୁଣାରେ ତାର ହୃଦୟ ସବୁବେଳେ ଦ୍ରବୀଭୂତ ହେବ। ଭଗବାନଙ୍କର ଲୀଳା, ଭଗବାନଙ୍କର କରୁଣା, ଭଗବାନଙ୍କର ଐଶ୍ୱର୍ଯ୍ୟ ତାର ହୃଦୟକୁ ସବୁବେଳେ ଦ୍ରବୀଭୂତ କରିବ। ଏସବୁ ତୁଚ୍ଛ ଜିନିଷ। ଜଗତର ଲୋକ ଆମକୁ ବଡ଼ କହିଲେ କ'ଣ କରିପାରିବେ? ସେମାନେ ଯିଏ ବଡ଼ ନୁହେଁ ସିଏ ଆମକୁ ବଡ଼ କହିଦେଲେ ଆମେ ବଡ଼ ହେଇଯିବା? ଆମେ କେତେ ବୋକା ଦେଖ। ଯିଏ ବଡ଼ ନୁହନ୍ତି, ଯାହାଙ୍କ ପାଖରେ ଧନ ନାହିଁ, ଜ୍ଞାନ ନାହିଁ, ଯଶ ନାହିଁ, ସମ୍ମାନ ନାହିଁ, ସିଏ ଆମକୁ ବଡ଼ କରିଦେଉଛନ୍ତି, ବଡ଼ କହିଦେଉଛନ୍ତି, ଆମେ ବଡ଼ ହେଇଯିବା କି? ଜଣେ ଭିକ୍ଷୁକ ସିଏ ଯଦି ଚାହିଁବେ ଗୋଟେ ମୁଁ ଜଣକୁ ଧନୀ କରିବି, ସେ କ'ଣ କେବେ ଧନୀ କରିପାରିବ? ଜଗତର ଲୋକ ଆମକୁ କ'ଣ ସମ୍ମାନ ଦେଇଦେଲେ ଆମେ ବଡ଼ ହେଇଯିବା? ଭଗବାନ ଯେତେବେଳେ ଯଶ ସିଏ ଯେତେବେଳେ ଯଶ ଦେବା ପାଇଁ ଚାହିଁବେ, ଯେଉଁଟା ଆମର ଆବଶ୍ୟକ ନାହିଁ, ଆଉ ତାଙ୍କର ଯଶ ପ୍ରଭୁଙ୍କର କୀର୍ତ୍ତି, ପ୍ରଭୁ ଯାହାଙ୍କୁ କୀର୍ତ୍ତି ଦିଅନ୍ତି, ଯଶ ଦିଅନ୍ତି, ସେଇଟା ଭଜନରେ ବାଧକ ହୁଏନି, ସେଇଟା ସାଧକ ହୁଏ। ଆଉ ସମାଜରେ ଯେଉଁମାନେ ଆମକୁ କୀର୍ତ୍ତି ଯଶ ଦେଉଛନ୍ତି, ସେ ତୁମର ଶିଷ୍ୟ ହେଇପାରନ୍ତି, ତୁମର ଅନୁଗାମୀ ହେଇପାରନ୍ତି, ତୁମର ଯିଏ ବି ଲୋକ ହେଇପାରନ୍ତି, ସେଦିନ ବାଧକ ହେବ, କେବେ ସାଧକ ହେବନି, ସାଧନ ସହାୟ ହେବନି। ସେଥିପାଇଁ ଆମେ ଜଗତର କୌଣସି ବସ୍ତୁକୁ ଆଶା କରୁନା, ଗୋଟିଏ ଜିନିଷର ଆଶା ସବୁବେଳେ, ତା ଦେହର ଚରଣ ସେବି ଭକ୍ତ ସନେ ବାସ, ଜନମେ ଜନମେ ମୋର ଏଇ ଅଭିଳାଷ, ଆମର କୌଣସି ଆଶା ନାହିଁ। ଶିବଜୀ ହେଉଛନ୍ତି ସେଇ ପୁରୁଷ, ସମସ୍ତଙ୍କୁ ସବୁକିଛି ଦେଇଦେଇକି ଏ କାଲ କରାଲ ବ୍ୟାଲ ଖାଲି ଶୁଣୁଥିଲେ ନା, ସେ ଭୁଜଙ୍ଗକୁ ଧାରଣ କରିକି ବାସ୍ ବସିଥାନ୍ତି ସେଇଠି, ତାଙ୍କରି ପାଖକୁ ଗଲେ ସୁଖଦେବ ଗୋସ୍ୱାମୀ ସାଙ୍ଗେ ସାଙ୍ଗେ ପଳେଇଗଲେ କୈଳାସକୁ। କୈଳାସର ବର୍ତ୍ତମାନ ସମୁଦ୍ର ମନ୍ଥନ ଦେଖନ୍ତୁ, ସମୁଦ୍ର ମନ୍ଥନ ବିଷ୍ଣୁଙ୍କ ଉପସ୍ଥିତ ରହୁଛନ୍ତି, ବର୍ତ୍ତମାନ କୈଳାସକୁ ଚାଲନ୍ତୁ। ଶ୍ରୀ ଶୁକୋବାଚ ତଦ୍ ବିକ୍ଷମ ବ୍ୟସନମ ତାସାମ କୃପୟାମ ଭୃଷ ପୀଡ଼ିତ କୃପୟାମ ଭୃଷ ପୀଡ଼ିତ ସର୍ବଭୂତ ସୃହୃଦେବମ ଇଦମାହ ସତୀମ ପ୍ରିୟମ। ସବୁବେଳେ ଦେଖୁଥିବେ ଶିବଜୀଙ୍କର ଆଉ ସତୀଙ୍କର, କାରଣ ଶବ୍ଦ ବ୍ରହ୍ମ ନା, ଶବ୍ଦକୁ ଧରିବେ ଏମିତି, ମାନେ ଭାଗବତ କହିବାକୁ ଏଇ ତ ଆମେ ସଭା ଆଗରେ କହୁଛୁ, କିନ୍ତୁ ଯେତେବେଳେ ପଢ଼ିବେ ଆପଣ ଅନୁୟକୁ ଧରିବେ, ଶବ୍ଦକୁ ଧରିବେ, କାରଣ ଶବ୍ଦ ବ୍ରହ୍ମକୁ ନ ଧରିପାରିଲେ ଆପଣ ଭାଗବତଙ୍କର ପରିପ୍ରକାଶ ହେବେନି। ସତୀମ ଇଦମ୍ ମାହ ଏହା କହିଲେ, କାହାକୁ କହିଲେ? ସତୀମ ସତୀଙ୍କୁ କହିଲେ, ସେ କିଏ ନା ପ୍ରିୟମ, ଅତି ପ୍ରିୟ, ଶିବଜୀଙ୍କର ଅତି ପ୍ରିୟ। ଗୋଟେ ପୁରୁଷର ନାରୀ ଅତି ପ୍ରିୟ ହେବ ମାନେ ଓ ସେ ଭଗବାନଙ୍କର ଭକ୍ତ ଛଡ଼ା ଆଉ କି ଅତି ପ୍ରିୟ ହୋଇପାରିବ? କେବଳ ଯେ ବିଷୟ ଧନ ମାନେ କ'ଣ ଘର ଦ୍ୱାରା ଠିକ୍ ଯତ୍ନ ନେଉଛି, ପିଲା ଛୁଆର ଯତ୍ନ ନେଉଛି, ରୋଷେଇବାସ କରୁ, ନାହିଁ ପ୍ରିୟା, ସେଥିପାଇଁ ସତୀ ପ୍ରିୟା, ସତୀ ଶବ୍ଦ ଯେଉଁ ଲାଗେ, ସେ ସବୁବେଳେ ଭଗବାନଙ୍କର ଭଜନ କରୁଛନ୍ତି। ଯିଏ ପ୍ରଭୁଙ୍କର ଭଜନ କରୁ ତାଙ୍କୁ ସଦ୍ବୁଦ୍ଧି ଆସିଯିବ ନା, ତେଣୁ ସେ ଜାଣନ୍ତି ସ୍ୱାମୀଙ୍କୁ କେମିତି ବ୍ୟବହାର କରିବାକୁ ପଡ଼ିବ, ଶାଶ୍ୱଶୁର କେମିତି ବ୍ୟବହାର କରିବାକୁ ପଡ଼ିବ। ସତୀମ ପ୍ରିୟା କିଏ କହୁଛନ୍ତି? ତାଙ୍କର ବିଶେଷଣ ରହିଲା ସତୀମ ପ୍ରିୟା, ତାଙ୍କର ରହିଲା ସର୍ବଭୂତ ସୃହୃଦେବ। ଦେଖ ସର୍ବଭୂତ ସୃହୃଦେବ, ସବୁ ଜୀବଙ୍କର ଯିଏ ସୃହୃତ, ଦେଖନ୍ତୁ ଗୀତାରେ ଯେଉଁ ଶବ୍ଦ ଲାଗିଛି ସୃହୃଦମ ସୃହୃତମ ସର୍ବଭୂତାନମ ଭଗବାନ କହିଛନ୍ତି, ଏଠି ଶୁକଦେବ କହୁଛନ୍ତି ସର୍ବଭୂତ ସୃହୃଦେବ। କେବେ ବି କାହାର ମଙ୍ଗଳ କରନ୍ତିନି ଶିବଜୀ, କେବେ ବି କାହାର ମଙ୍ଗଳ, ସେଥିପାଇଁ ତାଙ୍କ ନା ଶିବ। ସତୀ ଯେତେବେଳେ ସ୍ୱର ଛାଡ଼ୁଛନ୍ତି ନା, ସେ ପ୍ରବଚନ ଶୁଣିବି ମୁଁ, ସେତେବେଳେ ତ କହୁଥିଲି ବ୍ରହ୍ମଚାରୀ ଥିଲି, ସେତେବେଳେ ସ୍ୱଭାବ ସବୁ ଅଲଗା ଥିଲା ନା, ଆଉ ସେତେବେଳେ ତ ବେଶୀ ପବ୍ଲିକରେ କଥା କହୁଥିଲି, ଆଉ ଭକ୍ତଙ୍କ ଭିତରେ କଥା କହେନି। ତୁଇ ସୁନ୍ଦର ଯଦକ୍ଷର ଶିବ, ଏ ଯେଉଁ ଶିବ ଦୁଇଟି ଅକ୍ଷର ଏ ଜଗତର କାହାର ଅମଙ୍ଗଳ କରେନି। ଏ ଶବ୍ଦ ଶିବ, ଏ ଶବ୍ଦ ଶୁଣିଲେ ସମସ୍ତଙ୍କର ମଙ୍ଗଳ ହୁଏ। ବାବା ତୁମେ ତାଙ୍କୁ ଦ୍ୱେଷ କରୁଛ, ତୁମେ ହିଁ କେବଳ ଦ୍ୱେଷ କରୁଛ, ଆମ ତୁମ ପାଖରୁ ଜନ୍ମ ହେଇଛି ନା, ଏ ସ୍ୱର ମୁଁ ରଖିବା ପାଇଁ ଚାହୁଁନି। ସତୀ ସ୍ୱର ଯେତେବେଳେ ଛାଡ଼ୁଛନ୍ତି, ସେ ସମ୍ବନ୍ଧକୁ ଆଗେ ଦେଖୁଛନ୍ତି, ସମ୍ବନ୍ଧ ମୋର ଶିବଙ୍କ ତର ଅଛି, ସିଏ ହେଉଛନ୍ତି ମୋର ପ୍ରାଣ, କିନ୍ତୁ ମୁଁ ଆପଣଙ୍କ ପାଖରୁ ଜନ୍ମ ହେଇଛି ନା, କିନ୍ତୁ ଶିବଜୀ କ'ଣ କରିବେ, ମୋତେ ଡାକିବେ, ଡାକ୍ଷାୟଣୀ
ସେ ଏତିକି ଡାକିଦେଲେ ମାନେ ମୁଁ ସହ୍ୟ କରିପାରିବିନି, କାରଣ ମୁଁ ଚାହୁଁନି ଆପଣଙ୍କ ସମ୍ବନ୍ଧ, କାରଣ ଆପଣ ଶିବଙ୍କୁ ଭଲ ପାଉନାହାନ୍ତି। ସେଥିରେ ବସ୍ତ୍ର ପରିବର୍ତ୍ତନ କଲେ, ଆପଣ ପଢ଼ିବେ ନା ଭାଗବତମ, ସତୀ ବସ୍ତ୍ର ପରିବର୍ତ୍ତନ କଲେ ସ୍ୱଭାବିତରେ, ସୀତା ପ୍ରବଚନ ଦେଇ ପଳାଇଗଲେ। ସେଠି ତ ବସ୍ତ୍ର ପରିବର୍ତ୍ତନ କରିନଥିବେ, ଗଲେ ମାଆଙ୍କ ପାଖରୁ ଆଣିଲେ ମାଗିକି ଏଇ ବସ୍ତ୍ର, ଏଇ ଯେଉଁ ସାଫ୍ରୋନ୍ ଯାକୁ ଇଂଲିଶରେ କହୁଛ, ଓଡ଼ିଆରେ କ'ଣ କହୁଛ ଆମର ଯେଉଁ କଷା ହେବା ବସ୍ତ୍ର ପିନ୍ଧିଲେ ସତୀ। ପ୍ରଭୁପାଦ ସେଠି ପର୍ପଟରେ ଲେଖୁଛନ୍ତି ମୃତ୍ୟୁ ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ଏଇ ବସ୍ତ୍ର ଗୁଡ଼ିକ ହେଉଛି ସେ, ଆମେ ଜଗତର ନୁହଁ, ଆମେ କେବଳ ପ୍ରସ୍ତୁତ ହେଉଛୁ ଏ ଜଗତକୁ ଛାଡ଼ିବା ପାଇଁ। ସତୀ ବସ୍ତ୍ର ପରିବର୍ତ୍ତନ କଲେ ଏବଂ ସ୍ୱର ଛାଡ଼ିଦେଲେ। ସର୍ବଭୂତ ସୃହୃଦେବ, ଆଉ ଦ୍ୱିତୀୟ ଶବ୍ଦ ଦେଖନ୍ତୁ କେତେ ସୁନ୍ଦର ଶବ୍ଦ, ତଦ୍ବିକ୍ଷ ପୂର୍ବୋକ୍ତ, ପୂର୍ବରେ ଯାହା ହେଇଛି ସେଟାକୁ ସ୍ମରଣ କରନ୍ତୁ। କାଳକୂଟ ଯେଉଁ ବାହାରିଛନ୍ତି ତତ୍ବିକ୍ଷ, ବ୍ୟସନମ ଦେବତା ଆଉ ଅସୁର ଏମାନଙ୍କର ବ୍ୟସନମ ଦୁଃଖମ ବିକ୍ଷ ଦର୍ଶନ କରି ତାସାମ ସେମାନଙ୍କର କୃପୟା ଭୃଷ ପୀଡ଼ିତ, ପୀଡ଼ା ତାଙ୍କୁ ହେଲା, କାହିଁକି ପୀଡ଼ା ହେଲା, ତାଙ୍କର କୃପା ଅଛି, ସେ ଦୟା ତାଙ୍କର, ଦୟାର ହୃଦୟ ତାଙ୍କର। ଯସ୍ୟ ଚିତ୍ ଦ୍ରବୀଭୂତ କୃପୟା ସର୍ବଜନ୍ତିଷୁ, ଚାଣକ୍ୟ ଲେଖିଲେ, ତସ୍ୟ ଜ୍ଞାନେନ ମୁଖ୍ୟେନ କିଂ ଭସ୍ମ ଜଟା ଲେପନେ, ଭସ୍ମ ଜଟା ଲେପନ କରିବାର କ'ଣ ଆବଶ୍ୟକ ଅଛି, କିନ୍ତୁ ଶିବଜୀଙ୍କର ସବୁ ଅଛି, ଦୟା ଅଛି, ପୁଣି ଭସ୍ମ ଅଛି, ପୁଣି ଜଟା ଅଛି, ଇଏ ହେଲେ ଶିବଜୀ। ଏ ଭାଇ ଆମର ମେଳା କ'ଣ, କାଲି ମୁଁ ଦେଖୁଥିଲି ସେ ପେପରରେ, ସେ କ'ଣ ମେଳା ହେଇଛି କ'ଣ ଏଇଟା, ହଁ ସେ ମୋର ସେ ବାବା ସବୁ ଆସୁଛନ୍ତି, ସବୁ ଭସ୍ମ ଲଗେଇଛନ୍ତି, ଲଗେଇକି ତାଙ୍କର ଜଟା ଫଟା ଛାଡ଼ିକି ବସିଛନ୍ତି, ତାପରେ ଗୋଟେ ଗୋଟେ ଗଞ୍ଜେଇ ଖାଉଛି, ତାକୁ ତା ଫଟୋ ବି ଦିଆହେଇଛି। ଜଟା ଭସ୍ମ ଲେପନ କରିଛନ୍ତି, ସେଠି କହୁଛନ୍ତି ଯସ୍ୟ ଚିତ୍ ଦ୍ରବୀଭୂତ କୃପୟା ସର୍ବଜନ୍ତୁଷୁ, ସବୁ ଜୀବ ପ୍ରତି ଯାହାର କୃପା କରିବା ପାଇଁ ଯାହାର ଚିତ୍ତଟା ଦ୍ରବୀଭୂତ ହେଇକି ରହୁଛି, ତସ୍ୟ ଜ୍ଞାନେନ ମୁଖ୍ୟେନ, ତାଙ୍କ ଜ୍ଞାନର ମୁଖ୍ୟ ହେଇଗଲା, ଏଇ ଜ୍ଞାନର ମୁଖ୍ୟ ହେଇଯାଏ। ଆଉ ଜୀବଦୟାଟା ଆମର କାହିଁ ରଖାଗଲା, ଜୀବେ ଦୟା ନାମ ରୁଚି ସର୍ବଧର୍ମ ସାର, ଭକ୍ତ କେବେ ଏମିତି ଭକ୍ତର ଖାଲି ସଂଜ୍ଞାଟାକୁ ଆପଣ ନେଇଗଲି, ମୁଁ ହରେ କୃଷ୍ଣ କରିଦେଉଛି, ଦୀକ୍ଷା ନେଇଗଲି, ମୁଁ ତିଳକ କରିଦେଲି, ମାଳି କରିଦେଲି, ଠିକ୍ ଅଛି, ଏଥିରେ କିଛି ବୃଥା ନାହିଁ ଆପଣଙ୍କର। ପଢ଼ୁଥିଲି ଗୋଟେ ଏବେ ଆର୍ଟିକିଲ ଭକ୍ତିଦାନ ସରସ୍ୱତୀ ଠାକୁର ପ୍ରଭୁପାଦଜୀ ମହାରାଜଙ୍କର, ସେଇଟା ଲେଖୁଛନ୍ତି ତୁମର କିଛି କ୍ଷତି ହେବନି, ତୁମେ ସ୍ୱୀକୃତି ଗୁଡ଼ିକ ଅର୍ଜନ କରିବ, କିନ୍ତୁ ଶୁଦ୍ଧ ଭକ୍ତି ହେଉଛି ଅଲଗା, ତୁମେ କୃଷ୍ଣଙ୍କୁ ପାଇବା ରାସ୍ତାଟା ହେଉଛି ଅଲଗା। ପ୍ରତି ଯେମିତି ଗୋଟେ ଗୋଟେ ପିଲା କ'ଣ କହୁଛ, ଆମ ଏକ୍ଜାମିନେସନରେ ପାସ୍ କରିବା 30% ରଖିବା, ସେଇଟା କିଛି ଅସୁବିଧା ନାହିଁ, ସେଇଟା ଗ୍ରେସ୍ ମାର୍କରେ ପାସ୍ କରିଦିଅ, କିନ୍ତୁ ବେଷ୍ଟ ଷ୍ଟ୍ରେନ୍ଥ ଯେଉଁଟା ଦିଏ ସେଠି ଗ୍ରେସ୍ ମାର୍କ ଦିଆଯାଏ ନା, ନା ଦିଆଯାଏ, କେଉଁଠି କିଏ ଟିଚର୍ ଅଛନ୍ତି ପଚାରିଲେ ଦେଖିବା ତାଙ୍କୁ ଦିଆହେବ କେମିତି, ନାଇଁ ପାରିବେନି, କେହି କରିପାରିବେନି, ମୁଁ ପାଠ ନ ପଢ଼ିଲେ କ'ଣ ଜାଣିନି ନା କ'ଣ, ଟପ୍ ମୋଷ୍ଟ ପୋଜିସନ୍ ଯାଉଛି ସେଠି ତୁମର ଗ୍ରେସ୍ କ'ଣ ଦିଆହେବ, ସେଇଟା ତୁମର ଟ୍ୟାଲେଣ୍ଟକୁ ଦେଖା ହେବ, କିନ୍ତୁ ଏଇ ଫାର୍ଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ଅଛି, ଫାର୍ଷ୍ଟ କ୍ଲାସ୍ ଯଦି 2 ମାର୍କ କମିଯାଉ ଦିଆହେବ, କିନ୍ତୁ ଗ୍ରେସ୍ ମାର୍କ ଦିଆଯିବନି, ଟପ୍ ଏ ଯେଉଁ କ'ଣ ବେଷ୍ଟ ଷ୍ଟ୍ରେନ୍ଥ ଯେଉଁଗୁଡ଼ାକ ହେବ ସେଥିରେ ଗ୍ରେସ୍ ମାର୍କ ଦିଆଯିବନି। ସେଭଳିଆ କୃଷ୍ଣଙ୍କୁ ପାଇଲା ବେଳେ ତୁମର ସବୁ ସ୍ଟେପ୍କୁ ଦେଖିବାକୁ ପଡ଼ିବ, ମୋର କ'ଣ ହେଇଯାଉଛି, ମୁଁ ମୋର ଜୀବ ଦୟା କାହିଁକି ଆସୁନି, ମୋର କାହିଁକି ବୈଷ୍ଣବମାନଙ୍କର ଦୟା ଆସୁନି, କାହା ପଟେ ଘୃଣାଭାବ କାହିଁକି ଆସୁଛି, ସେଇଟା ଆମକୁ ସାଧନ କରିବାକୁ ପଡ଼ିବ। ସାଧନର ଅଙ୍ଗଟା ଯେ କେବଳ ଷୋଳମାଳା ଠିକ୍, ନାମଟା ଠିକ୍ ହେଇଗଲେ ଏସବୁ ବୁଦ୍ଧି ଗୁଡ଼ାକ ଆସିଯିବ, ଯଦି ନାମ ଠିକ୍ ହେଉନି ଆମେ ଜାଣିପାରିବା ଏସବୁ ମୋର କିଛି ଅପରାଧ ହେଉଛି। ଶିବଜୀଙ୍କର ଉଭୟ ଗୁଣ ଅଛି, ତସ୍ୟ ଜ୍ଞାନେନ ମୁଖ୍ୟେନ କିଂ ଜଟା ଭସ୍ମ ଲେପନେ, ଜଟା ଭସ୍ମ ଲେପନ କରିବାରେ କ'ଣ ଆବଶ୍ୟକ ଅଛି, ତା ଜ୍ଞାନର ମୁଖ୍ୟ ହେଇଯିବ, ଜୀବ ଦୟାର ନା। ଆଉ ଏଇ ଯେଉଁ ଲୋକମାନେ ଯେଉଁ ଏତେ ଆଜି ମାନବ ସେବା ଈଶ୍ୱର ସେବା କହୁଛନ୍ତି, ଯେଉଁ ସେମାନେ ଭାଗବତ ପଢ଼ିଛନ୍ତି ନା, ସେ ଭାଗବତ ପଢ଼ିଛନ୍ତି, ମେଡ଼ିକାଲ ନେଇକି ଯିବା, ଲୋକଙ୍କୁ ସାହାଯ୍ୟ କରିବା, କେତେ ପ୍ରକାର ଲୋକ ସବୁ କଟକ ଫଟକ ମେଡ଼ିକାଲରେ ସବୁ ବୁଲୁଛନ୍ତି, ଲୋକ କିଛି ନେଉନାହାନ୍ତି, ତାଙ୍କ ଘରେ ପଇସା ହାତରେ ଖାଇକି ବି ଲୋକମାନେ ଯେଉଁ ମାନବ ସେବା ଈଶ୍ୱର ସେବା ଏଗୁଡ଼ା ସବୁ କେଉଁଠି, ଏଇଟା ପଢ଼ିଲା ପରେ ତାଙ୍କ ହୃଦୟକୁ ଟଚ୍ କରୁଛି, ଆଉ ସେମାନେ ତ ବାଜି ବାଜିରେ ସ୍ୱର୍ଗକୁ ପଳାଇବେ, ସେଠି ବାଜି ବାଜିରେ ସ୍ୱର୍ଗକୁ ପଳାଇବେ, ଏତିକି ମନେ ରଖିଥାନ୍ତୁ। ଆମ ନିଜ ପିଲା ଛୁଆଙ୍କୁ ଆମକୁ ଘୃଣା ଲାଗୁଛି, ଆମ ନିଜ ପିଲା ଛୁଆ ଯଦି ଭଲ ନେଉଛନ୍ତି ଘୃଣା ଲାଗୁଛି, କିନ୍ତୁ ସେ ଯେକୌଣସି ଲୋକ ତାର ଦୁଃଖ ଦେଖିକି ସେ ତାଙ୍କୁ ନେଇ ମେଡ଼ିକାଲରେ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଲୋକମାନେ ଏଇଟା କରନ୍ତି ନା, ପରୋପକାର ସେ ପରୋପକାର ସ୍ୱର୍ଗାୟ, ଆମେ ତ ସ୍ୱର୍ଗକୁ ଯିବୁନୁ, କ'ଣ କଲେ ପୁଣି ଆସିବୁ। ଆଉ ପରୋପକାର ଭିତରେ ଶ୍ରେଷ୍ଠ ଉପକାର ପ୍ରଭୁପାଦଜୀ ମହାରାଜ ଏଠି ଲେଖିଛନ୍ତି, କୃଷ୍ଣ ଚେତନା ଦେବା, କେତେ ଲୋକଙ୍କୁ ବି ସାହାଯ୍ୟ କରିପାରିବା ଆମେ, କେତେ ସମୟ ବି କରିପାରିବା, ସମ୍ଭବ୍ୟ ନୁହେଁ। ତେଣୁ ଗୋଟେ ବ୍ୟକ୍ତିକୁ କୃଷ୍ଣ ଚେତନଶୀଳ କରାଇବା,
ଏବଂ କୃଷ୍ଣ ଚେତନଶୀଳ କରିବାରେ ଗୋଟେ ସବୁଠୁ ବଡ଼ ରହିଲା, ଆମେ ଯାହାକୁ ଚେତନଶୀଳ କରୁଛେ ଆମର ଚେତନା ରହିବା ଦରକାର, ଆମର କୃଷ୍ଣ ଚେତନା ରହିବା ଦରକାର, ନହେଲେ ଯାହାକୁ କୃଷ୍ଣ ଚେତନଶୀଳ କରୁଛେ, କାରଣ ପିଲାଟା ଯେମିତି ଆପଣ ଜନ୍ମ ଦେଉଛନ୍ତି, ଜନ୍ମ ଦେବାର ଯେତିକି ଯାହା କୁହନ୍ତି ବାହାଦୁରୀ ନାହିଁ, ପାଳନ କରିବାର ବେଶୀ ବାହାଦୁରୀ ଅଛି। ପାଳନ କରିବାଟା ବହୁତ ବଡ଼ ଜିନିଷ, ସେଥିପାଇଁ ଭଗବାନ ପାଳନ ଦାୟିତ୍ୱଟାକୁ ନିଜ ହାତରେ ରଖନ୍ତି। ଭକ୍ତ ବନେଇବା ପାଇଁ ଆମେ କେହି ଭକ୍ତ ବନଉନି, ତା'ର ସ୍ୱୀକୃତି ହେଉଛି ଚାଲି ଆସିବ ବା ପ୍ରସାଦ ପାଇଲେ ଭଗବାନଙ୍କୁ ଦର୍ଶନ କଲେ, କିନ୍ତୁ ତାଙ୍କୁ ଭକ୍ତିପଥରେ ରଖିବା, ପୋଷଣ କରିକି ରଖିବା ବହୁତ ବଡ଼ କଷ୍ଟ। ସର୍ବଭୂତ ସୃଦେବ ଇଦମ ମାହୋ ସତୀପ୍ରିୟ, ସତୀଙ୍କୁ ତାଙ୍କର ଅତିପ୍ରିୟ ପତ୍ନୀଙ୍କୁ କହିଲେ, କ'ଣ କହିଲେ, ଇଦମ ମାହ ଗୃହସ୍ଥୈ ଭାର୍ଯ୍ୟା ସହ ସମନ୍ତ୍ରୈବ ସର୍ବକର୍ମ କର୍ତ୍ତବ୍ୟମ୍ ଇତି ଦ୍ୟୋତୟତି। ଜଣେ ଟୀକାକାର ଲେଖିଲେ, ଗୃହସ୍ଥର କର୍ତ୍ତବ୍ୟ ହେଉଛି କୌଣସି କର୍ମ କରିବା ପୂର୍ବରୁ ସ୍ତ୍ରୀକୁ ପଚାରିବା ଦରକାର, ଏଇଟା କରିବା ଘର ଝଗଡ଼ା ହେବ। ଏଠି ସାଧାରଣ ଗୃହସ୍ଥ ଭଳି ସତୀକୁ ପଚାରିବାରେ କ'ଣ ଆବଶ୍ୟକ ଥିଲା, କେହି ପ୍ରଶ୍ନ କରିବେ ନା, ସତୀକୁ ପଚାରିବାରେ କ'ଣ ଆବଶ୍ୟକ ଥିଲା? ତାଙ୍କୁ ଲାଗୁଥିଲା ଯେ ସତୀ ବୋଧ ହୁଏ ଭୟ କରିଯିବେ, ମୁଁ ଯଦି ପାନ କରିଦେବି ସେ ଭୟ କରିଯିବେ। ଆଉ ସତୀ ବି ସଂସାର ବି ଜାଣୁ ଜଣେ ସତୀ ନାରୀର କର୍ତ୍ତବ୍ୟ କ'ଣ, ଆଉ ସେ ମୋର ପୋଜିସନଟାକୁ ଜାଣିଛନ୍ତି କି ନାହିଁ, ତିନିଟା ପଏଣ୍ଟ ଏଠି ମନେ ରଖିବେ। ସତୀ ମୋ ପୋଜିସନଟାକୁ ମୋର ସ୍ଥିତିଟାକୁ ଜାଣିଛନ୍ତି କି ନାହିଁ, ଏ ସ୍ପଷ୍ଟ ହେବ, ଜଗତର ସବୁ ଲୋକମାନେ ଜାଣିବେ। ଶିବଜୀ ନ ପଚାରିକି ପାଇଦେଇଥାନ୍ତେ, ତାଙ୍କର କିଛି ଅସୁବିଧା ନାହିଁ, ଲୋକମାନଙ୍କୁ ଶିଖୁଛ ନାହିଁ ସବୁବେଳେ ସତୀ ନାରୀ ଯିଏ ତୁମର ଅଛନ୍ତି ତାଙ୍କୁ ପଚାରି କିଛି କର। ସବୁବେଳେ ଗୋଟେ ନାରୀକୁ ଘୃଣ୍ୟ ଦୃଷ୍ଟିରେ ଦେଖିବା, ସବୁବେଳେ ତାକୁ କ'ଣ ହେଟ୍, ସେ ତୁମର ଦାସୀ ନୁହନ୍ତି, ସେ ତୁମର ଦାସୀ ନୁହନ୍ତି, ସହ ଧର୍ମିଣୀ। ସବୁବେଳେ ଗୋଟେ ଆମେ ପଢ଼ିଦେଉଛୁ କିଛି ନା, ପଢ଼ିଦେଲା ପରେ ଗୋଟେ ସ୍ତ୍ରୀଙ୍କୁ ଗୋଟେ ସବୁବେଳେ ଖରାପ ବ୍ୟବହାର କରିବା, ନାଇଁ ନାରୀ ଗୋଟେ ଜଣେ ନାରୀ ଆଉ ଗୋଟେ ବାଳକ ତାଙ୍କ ପ୍ରୋପେନ୍ସିଟି ସମାନ, ତାଙ୍କ ପ୍ରଭୁବାଜୀ କୁମାର କୁହନ୍ତି, ତାଙ୍କର ଚେତନାଟାକୁ କେବଳ ସ୍ନେହ ଦ୍ୱାରା ମାର୍ଜିତ କରିପାରିବ। ସବୁ ଜିନିଷ ଭାଗବତ ସମସ୍ତଙ୍କୁ ଶିଖେଇଛନ୍ତି ନା, ସବୁବେଳେ କମାଣ୍ଡିଂ ନେଚରରେ କଥାବାର୍ତ୍ତା କରି, ଆଉ ନାରୀମାନେ ବି ସୁସଂଯତ ରହିବା ଦରକାର, ସେ ଜାଣିବା ଦରକାର ଗୋଟେ ପୁରୁଷ ତାର ଜୀବନଟାକୁ କେବଳ କେତେ ବାଜି ଲଗାଉଛି ଦିନ ରାତି କେବଳ ମୋ ପାଇଁ, ମୋର ପିଲା ଛୁଆ ପାଇଁ, ମୁଁ ବି ତାକୁ ସହଯୋଗ କରିବା ଦରକାର। ଗ୍ରସ୍ତ ଜୀବନ ଗୋଟେ କ'ଣ କୁହାଯାଏ, କୋପରେସନ ଲାଗେ, ଓଡ଼ିଆରେ କ'ଣ କୁହାଯିବ, ପରସ୍ପର ସହଯୋଗର ନିତ୍ୟାନ୍ତ ଆବଶ୍ୟକ ଅଛି, ନହେଲେ ବହୁତ ମିଜରେବୁଲ ଲାଗେ, ବହୁତ ଦୁଃଖମୟ ଜୀବନ। ଏଥିପାଇଁ ଗୁରୁଦେବ କୁହନ୍ତି ବେଟର ବ୍ରହ୍ମଚାରୀ ଲାଇଫ, ବ୍ରହ୍ମଚାରୀ ଲାଇଫ ହାପି ଲାଇଫ। ଏଠି କୋପରେସନ କେବଳ ଭକ୍ତମାନଙ୍କ ସାଙ୍ଗରେ କରିବ, ନ କରିପାରିଲେ ମଠରେ ନ ରହିପାରିଲେ ୱେଡ଼ିଂ ଉଠିକି ପଳେଇବ, ଯାଇକି ଆଉ କେଉଁ ମଠରେ ରହିବ, ସବୁଆଡ଼େ ତ ଅଛି ମଠ, ଇସ୍କନ୍ଦ ନା କ'ଣ, ସେମା କିଛି ଅସୁବିଧା ଆମର ଅଛି, କିଛି ଅସୁବିଧା। ଗୋଟେ ବ୍ୟାଗ 10 ମିନିଟ୍ ଲାଗିବ, ଆମେ ଘରୁ ବାହାରିବାକୁ 10 ମିନିଟ୍, ଆମକୁ 5 ମିନିଟ୍ରେ ବାହାରି ପଡ଼ିବ, 5 ମିନିଟ୍ ଆପଣ କହିବେ, 5 ମିନିଟ୍ ତୁମେ ରେଡ଼ି ହେଇଯିବୁ ଜାଗା ଛାଡ଼ିବା ପାଇଁ। ମଠ ମନ୍ଦିର ହେଇ ତ, ମଠ ମନ୍ଦିର ଇସ୍କନ୍ ନାଁ ରହିଛି ନା, ଆମ ନିଜ ମଠ ନା କ'ଣ, ଇଏ କୃଷ୍ଣଙ୍କ ନାଁ ରେଜିଷ୍ଟ ହେଇଯାଇଛି, 5 ମିନିଟ୍ ଲାଗିବ ବାହାରିବା ପାଇଁ। ଆଉ ମୁଁ ଆପଣଙ୍କ ପାଇଁ ବାହାରିଲେ ସେଇଟା ଟଙ୍କା ପଇସା ହିସାବ, କାର କ'ଣ ଅଛି, ଛିଡ଼ଉ ଛିଡ଼ଉ ଲାଗିଯିବ, ସେ ସୂତା ଛିଡ଼ଉ ଛିଡ଼ଉ, କ୍ଷୀର ଛିଡ଼ଉ ଛିଡ଼ଉ, ସେ ନେଇକି ଆମର ସ୍ୱୟଂ ମହାରାଜ ଗୁରୁଦେବ କୁହନ୍ତି, କିଏ ସ୍ୱୟଂ ଦାସ କ'ଣ ଘର ଛାଡ଼ିଲା, ଏ ବଣିଆ ଭଳିଆ ଟୁକୁରୁ ଟୁକୁରୁ କ'ଣ କରୁଛ, ଏ ବଣିଆ ଏକାଥରେ ଗୋଟେ ପିଟିବ ଛିଡ଼ିଦେବ ଗୁରୁଦେବ କୁହନ୍ତି। କ'ଣ ପଚାରିକି ବୁଝୁଛ, ଘର ଠିକ୍ ଚାଲିଛି କି ନାହିଁ, ଜମିବାଡ଼ି ଚାଷ ହେଉଛି କି ନାହିଁ, ଗୁରୁଦେବ ଏମିତି କୁହନ୍ତି, ଏକାଥରେ ପାଟିବ ଛିଟିଦେବ, ଏଇଟା ସମ୍ଭବ ହୁଏନି, କାହିଁକି କୋପରେସନ ନାହିଁ ନା। ଆଗରୁ ନାରୀମାନେ ପ୍ରେରଣା ଦେଉଥିଲେ ସ୍ୱାମୀଙ୍କୁ, ତୁମେ ଯାଅ ଗୁରୁଙ୍କ ସେବା କର, ମୁଁ ଘର ସମ୍ଭାଳିବି। ଆଜିକାଲି ସେମିତି ନାହିଁ, ଏସବୁ ବହୁତ ପରିବର୍ତ୍ତନଶୀଳ ଆସୁଛି। ଠିକ୍ ଅଛି, ଘର ଛାଡ଼ିବା ଇମ୍ପୋର୍ଟାଣ୍ଟ, ବରଂ କୋପରେସନ କରିକି ଚାଲ। ଗୃହେ ଥାକ ବନେ ଥାକ ସଦା ହରି, ଘର କେତେବେଳେ ତ୍ୟାଗ କରିବା ଦରକାର, ଯେତେବେଳେ ଘର ଭୋଜନର ବାଧକ ହେଉଛି। ଆମେ ଭୋଜନ କରିବା ପାଇଁ ଆସିଛେ ନା, ଆମେ ଆସିନେ ଏଠିକି ଅଲଗା କିଛି କରିବା ପାଇଁ, ଘର ଚଳାଇବା ପାଇଁ ଆମେ ଆସିନେ। ଆମଠୁ ବଡ଼ ଘର ଚଳାଇବା ଲୋକ ଥିଲେ ଦକ୍ଷ, ତାଙ୍କ ସେଥିପାଇଁ ତାଙ୍କ ନାଁ ଦକ୍ଷ, ତାଙ୍କ ବେକ କଟିଗଲା ବା ଘର ଚଳୁଚଳୁ। ଆମେ ଘର ଚଳାଇବା ପାଇଁ ସଂସାର ଚଳାଇବା ପାଇଁ ଆସିନେ, ଆମେ ଆସିଛେ କୃଷ୍ଣ ଭଜନ କରିବାକୁ। ଆଉ ସେଥିପାଇଁ ଉଭୟଙ୍କର ଦୋଷ ରହିବ, ଯଦି ଆମେ ପରସ୍ପରକୁ ସହଯୋଗ ନ କରିବା ଉଭୟଙ୍କର ଦୋଷ ରହିବ, ପରସ୍ପରକୁ ସହଯୋଗ କରିବା ଦରକାର। ସେଥିପାଇଁ ସତୀଙ୍କୁ ପଚାରିଲେ, ଆଉ କାହିଁକି ସ୍ତ୍ରୀଙ୍କୁ ପଚାରିବା ଦରକାର, ପ୍ରକୃତରେ ସ୍ତ୍ରୀ ହେଉଛନ୍ତି ବନ୍ଧୁ, ସ୍ତ୍ରୀ ହେଉଛନ୍ତି ଗୃହରେ ଗୋଟେ ପୁରୁଷର ଯଦି ବିଜୟ କିଛି ହୁଏ ତା ସ୍ତ୍ରୀ ଦ୍ୱାରା ହୁଏ, ତା ସ୍ତ୍ରୀ ଯଦି ଚାହିଁବ ନା ସବୁ ତାକୁ ସବୁବେଳେ ପଛକୁ ଟାଣିଦେବ, ସେ ଚାହିଁବ, ତା ପାଖରେ ଶକ୍ତି ଅଛି,
ସେ ଯଦି ଚାହିଁବ ଗୋଟେ ସ୍ୱାମୀଙ୍କୁ ବହୁତ ଆଗକୁ ନେଇଯାଇପାରିବ। ଚାଣକ୍ୟ ଲେଖିଲେଣି ବିଦ୍ୟାମିତ୍ର ପ୍ରବାସୀଶୁ, ବିଦ୍ୟା ହେଉଛି ତୁମର ବନ୍ଧୁ, ପ୍ରବାସ ହେଉଛି କୁଆଡ଼େ ବାହାରକୁ ଯାଇଛି ତୁମର ବିଦ୍ୟା ଅଛି, ସେ ହେଲା ତୁମର ବନ୍ଧୁ। ପହଞ୍ଚୁ ପହଞ୍ଚୁ ଦୁଇ ପଦ କଥା କହିଦେବ, ଲୋକ ତୁମକୁ ଆସୁ ବାବା ଆସୁ ଖାଇବା ପିଇବ ରହିବ। ବିଦ୍ୟାମିତ୍ର ପ୍ରବାସୀଶୁ ଭାର୍ଯ୍ୟା ମିତ୍ର ଗୃହେ ସୁଚାହ, ଗୃହରେ ମିତ୍ର ହେଉଛନ୍ତି ତୁମର ଭାର୍ଯ୍ୟା। ବ୍ୟାଧି ତସ୍ୟ ଔଷଧମ ମିତ୍ର, ବ୍ୟାଧିର ମିତ୍ର ହେଉଛନ୍ତି ଔଷଧ। ଧର୍ମ ମିତ୍ର ମୃତ୍ୟୁଶ୍ୟ ଚ, ମୃତ୍ୟୁର ମିତ୍ର କେହି ନାହାନ୍ତି, ମୃତ୍ୟୁର ମିତ୍ର ହେଉଛନ୍ତି ଏଇ ଧର୍ମ। ମୃତ୍ୟୁ ଏତେ ଭୟଙ୍କର କିନ୍ତୁ ତାର ଜଣେ ବନ୍ଧୁ ସିଏ ହେଉଛନ୍ତି ଏଇ ପ୍ରଭୁଙ୍କର ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ବନ୍ଧୁ ଭଳି ବ୍ୟବହାର କରିବା ଦରକାର। ଆମେ ସବୁ ବ୍ରହ୍ମଚାରୀ, ଆମେ ଏସବୁ କହିବା କଥା ନୁହେଁ, କିନ୍ତୁ ଭାଗବତ ଆସନରେ ବସିଲେ କହିବାକୁ ପଡ଼ୁଛି। ପ୍ରବଚନ ଦେଲେ ଏତେ କେତେଟା ଜିନିଷକୁ ଆମକୁ ବହୁତ, ଆମେ ସବୁ ବ୍ରହ୍ମଚାରୀ ଜୀବନରୁ ଆସୁଛୁ ନା, ଆମେ ଗୃହସ୍ଥ ଜୀବନ ଆମେ ଯାହା ଭାଗବତ ଦୃଷ୍ଟିରେ କହୁଛୁ, ନହେଲେ ବହୁତ ଏସବୁ କ'ଣ କହିବି ଏସବୁ ଜିନିଷ ଆମେ ଖାଲି ଶୁଣି ଶୁଣି କହୁଛୁ। ଆଉ ଆପଣ ତ ଭିତରେ ଅଛନ୍ତି, ଆମେ ଖାଲି ବାହାରୁ ଯାହା ଶୁଣୁଛୁ କହୁଛନ୍ତି, ସ୍ୱାମୀ କହୁଛି ସ୍ତ୍ରୀ କହୁଛି, ସେ ଯାହା କହୁଛନ୍ତି ଆମେ ଖାଲି ଶୁଣି କହୁଛୁ। ଆଉ ପ୍ରାକ୍ଟିକାଲ ଆପଣମାନେ କ'ଣ ଭୋଗୁଥିବେ, ସେଥିପାଇଁ ଏସବୁ ଜୀବନକୁ ଭୁଲି ଯାଆନ୍ତୁ। କୃଷ୍ଣ ଆପଣଙ୍କ ଦାୟିତ୍ୱ ନେବେ। ପ୍ରଭୁ ସବୁବେଳେ କୁହନ୍ତି ଆମେ ଗୋଟେ ଆଇଡ଼ିଆଲ ଗ୍ରସ୍ତ ହେବା, ପ୍ରଭୁ ସବୁବେଳେ କୁହନ୍ତି ସମାଜ ଆମକୁ ଚାହିଁକି ରହିଛି, ଭକ୍ତ ଏମାନେ ଭକ୍ତ ହେଇଛନ୍ତି କେତେ ସୁଖରେ ରହିଛନ୍ତି। ନହେଲେ ସେ ଲୋକମାନେ ସବୁବେଳେ କହିବେ ଧର୍ମ ନେଇକି ତ ଝଗଡ଼ା ଲାଗୁଛନ୍ତି, ଆଉ କ'ଣ ସେ ଧର୍ମ ନେଇଛନ୍ତି ଝଗଡ଼ା ଲାଗୁଛନ୍ତି ଆଉ, ଲୋକମାନେ କହୁଛନ୍ତି ପୁରା ନାଇଁ ଆମର ଏଇଟା ନୁହେଁ, ଏଇଟା ଭଲ ଜିନିଷ ନାହିଁ। ଦେଖନ୍ତୁ ସତୀ ଆଜି ବିଷ ପିଇବା ପୂର୍ବରୁ ସତୀ ପଚାରୁଛନ୍ତି ଯଦି ଅମୃତ ମିଳିଥାନ୍ତା ଆଗେ ବି ଦେଇଥାନ୍ତେ, ସତୀଙ୍କୁ ଆଗେ ଦେଇଥାନ୍ତେ। ଡିଲିଂ ଶିଖିବା ଦରକାର ନା। ଭାଗବତ ଆପଣ ଭାବନ୍ତି କେବଳ ବାବୁଜୀମାନଙ୍କ ପାଇଁ, ଭାଗବତରେ ପ୍ରେମ କଥା ଅଛି, ଧର୍ମ ଅର୍ଥ କାମ ମୁଖ୍ୟ ସବୁ କିଛି ଅଛି ତା ପାଖରେ ଅଛି। ସେ ଶିବ ଉଆଜ, ଶିବ କ'ଣ କହୁଛନ୍ତି, ଅହୋବତ ଭବାନ ନେତତ୍ ପ୍ରଜାନମ ପଶ୍ୟ ବୈଶସମ କ୍ଷୀରୋଦ ମଥନୋଦ୍ଭାତ ମଥନୋଦ୍ଭାତ କାଲକୂଟାତ୍ ଉପସ୍ଥିତମ ଅହୋବତ୍। ସୁଶ୍ରୀଧର ସ୍ୱାମୀ ଲେଖିଲେ, ମତ୍ ପ୍ରଭାବ ଅବିଚାର୍ଯ୍ୟ ବିଷପାନେ ପ୍ରବୃତ୍ତଂ ମାଂ କଥଂଚିତ୍ ଅୟଂ ପ୍ରିୟା ବାରୟତି ଇତି ଶଙ୍କୟା ତାମ୍ ଅନୁଜ୍ଞାପୟନାହ ଅହୋ ସାର୍ଦ୍ଧେ ଚତୁର୍ଭି। ସାଢ଼େ ଚାରିଟି ଶ୍ଳୋକରେ ବର୍ତ୍ତମାନ ଶିବଜୀଙ୍କର ପ୍ରବଚନ ରହିବ। କାହିଁକି ପ୍ରବଚନ ଚାରିଟି ଶ୍ଳୋକ, ଏଠୁ ନେବେ ଚାରିଟି ଶ୍ଳୋକ ସ୍ୱାମୀପାଦଙ୍କର, ଶ୍ରୀଧର ସ୍ୱାମୀଙ୍କର ଯେ ମୂଳ ଟୀକାକାର ତାଙ୍କର କାର୍ଯ୍ୟ ରହିଲା ଏ ଶ୍ଳୋକର ଅନୁବନ୍ଧ ବା ଯାକ ଯେ କ'ଣ କାହିଁକି ଏ ଶ୍ଳୋକଟି କୁହାଯାଇଛନ୍ତି। ଚାରିଟି ଶ୍ଳୋକ ଏଠୁ ନେବେ। ମତ୍ ପ୍ରଭାବ ଅବିଚାର୍ଯ୍ୟ, ମୋର ପ୍ରଭାବକୁ ଯଦି ନ ଜାଣିପାରିବେ କିଏ ସତୀ, ମୁଁ ଦେବତାମାନେ ଅଛନ୍ତି ନା ତାଙ୍କ ସାମ୍ନାରେ ମୁଁ ଯେତେବେଳେ ପିଇବା ପାଇଁ ଯିବି ସେ ବାରଣ କରିବେ, ଏଇଟା କେତେ ବଡ଼ କଥା। ଲୋକମାନେ ହସନ୍ତି ନା, ଆଉ ସେ ଗୋଟେ କିଛି ସ୍ୱାମୀ ଭିକାରୀ ଯଦି ସେ ଭିକ ଦେଉଥିବେ ତାଙ୍କୁ ଖାଇବା ପାଇଁ ଦେଉଥିବେ, ସ୍ୱାମୀ କହିଲା ବେଳକୁ ହଁ ସ୍ତ୍ରୀ କହିବେ ନା କାହିଁକି ତୁମେ କ'ଣ ଏମିତି କରୁଛ, ଲୋକଙ୍କ ଆଗରେ ଏଇଟା ହୁଏନି, ପିଲାଙ୍କ ଆଗରେ ଏମିତି ହେବନି, ଯାହା ଭିତରେ କଥା ବସାଇକି ଫାଇନାଲ୍ କରିବ। ହଁ ନା ବାହାର ଲୋକଙ୍କର ଶିବଜୀ ସେ ଚିନ୍ତା କଲେ ବର୍ତ୍ତମାନ ଆମ କଥାଟା ଧରା ପଡ଼ିଯିବ, ମୁଁ ପଚାରିଦିଏ ମୋର ସମସ୍ତଙ୍କ ଆଗରେ ମୋତେ ବିଷପାନ କରିବି। ସମ୍ବାଦ କହୁଛନ୍ତି ଅୟମ ପ୍ରିୟା ବାରୟତି, ସେ ବାରଣ କରିବେ ପିଓନି ପିଓନି ବୋଲି, ଆଉ ସେଠି କ'ଣ ଦେବତାମାନେ ଅସରଣ ମୋତେ କ'ଣ ଭାବିବେ, କଥାଭାଷା ଯାହା ଭିତରେ ହେବେ ହେବେ, ପିଲାଙ୍କ ଆଗରେ ବି ହେବେନି। ମୁଁ ସବୁ ଗୃହସ୍ଥ ଧର୍ମରେ କୁହେ, ଆଜିକାଲି ସେତେବେଳେ ତ ସବୁ କହୁଥିଲି ପ୍ରବଚନ କଥା ଆଗରେ ସବୁ କହୁଥିଲି, ଏବେ ତ ମୋତେ କହିବା ପାଇଁ ବି କଷ୍ଟ ଲାଗୁଛି, ପିଲାଙ୍କ ଆଗରେ ଲସ୍ ଆମର ପଇସାପତ୍ର ନାହିଁ ସବୁବେଳେ କହୁଥିବେ ଆଗର ପଇସା, ଆଉ ପିଲାଙ୍କ ଗୁଡ଼ା କୁହନି, ସେ ସବୁବେଳେ ସମାଜରେ କ'ଣ କହିବେ ମୋ ବାପା କରିବ, କେବେ ପିଲାଙ୍କ ଆଗରେ କହିବେନି ମୋର ଏଇଟା ନାହିଁ ଆମର ଏଇଟା ନାହିଁ ସେଇଟା କେବେ କହିବେନି। କ'ଣ ତୋର ଦରକାର କହ, ତାଙ୍କୁ ସବୁବେଳେ ପ୍ରେରଣା ଦେବେ ନା, ସେ ଗୋଟେ ଭଲ ପିଲା ହେଇପାରିବେନି, ସବୁବେଳେ କହିବ ମୋ ବାପାକୁ ମୋତେ ସା, ଆଉ ଆପଣ ଆଜି କହୁଛନ୍ତି ମୋର କିଛି ନାହିଁ ବୋଲି ଭବିଷ୍ୟତରେ ବଢ଼ିଗଲେ ସେ ଆପଣ ମୋର କ'ଣ କରିଛନ୍ତି, ଆପଣ ସବୁ କରୁଥିବେ, ପିଲାଙ୍କ ଆଗରେ ଲସ୍ କହିବନି ପ୍ରଫିଟ୍ ବି କହିବେନି, ଏତେ ପଇସା ଆମର ଅଛି ଆଜି ସେ ମୋଟେ ପାଠ ପଢ଼ିବେନି, ବାପାର ତ ଅଛି ଆଉ ଏଇଟା କାହିଁକି କ'ଣ କରିବା ଦରକାର, ଆଉ ବିରୁଦ୍ଧରେ କହିବେନି କେବେ, କାହା ବିରୁଦ୍ଧରେ କେବେ କହିବେନି, କାହା ଆପଣ ଘର ବିରୁଦ୍ଧ ହଉ ମଠ ବିରୁଦ୍ଧ ହଉ ବାପାଙ୍କର ଜେଜେଙ୍କର ହେଇ ତ ଜେଜେ ବୋଝ ଖରାପ ଏମିତି ସେମିତି, ଆଉ ସ୍ୱାମୀ ସ୍ତ୍ରୀ କେବେ ଝଗଡ଼ା ଲାଗିବନି ପିଲାଙ୍କ ଆଗରେ, ଆପଣ କବାଡ଼ି ଖେଳିଦେବେ ତାକୁ କହିବେ ତୁ ଖେଳ ଯା, ତାପରେ ଯାହା ସେଠି ଭିତରେ ହେଉଛନ୍ତି ହୁଅନ୍ତୁ, ପିଲାଙ୍କ କଥାରେ ପୁରା ଦୁନି ତାଙ୍କ ଲାଇଫ୍ ଗୁଡ଼ା ବର୍ବାଦ ହେଇଯିବ। ସେ ଦେଖିବେ ଆପମା ବହୁତ ପିଲା ମୋତେ କୁହନ୍ତି ଏ କଥା, ଛୋଟ ପିଲାମାନଙ୍କୁ ମୁଁ ସବୁ ପଚାରେ ନା, ପିଲା ମୋର ବନ୍ଧୁ, ମୋର ଏ ବନ୍ଧୁ କେହି ନାହାନ୍ତି, ମୁଁ ସରଳ ଲୋକଙ୍କୁ ଭଲ ପାଏ, ଆଉ ତାଙ୍କୁ ଯାହା ପଚାରେ ସବୁ କହିଦେବେ, ଆଉ ତାଙ୍କୁ ଯାହା ପଚାରେ ସବୁ କହିଦେବେ ରହସ୍ୟ ସେ ସବୁ କହିଦେବେ।
ସେ ସବୁ କହିଦିଅନ୍ତି ଏମିତି ଝଗଡ଼ା ଲାଗୁଛନ୍ତି, ଏମିତି କରୁଛନ୍ତି, ମୋ ବାପା ସବୁବେଳେ ଗାଳି ଦେଉଛି ମାଆକୁ, ସେ ସବୁ କହିଦେ। ଦେଖ ସେ ଗୋଟେ ପିଲା, ମୁଁ କାହିଁକି ତାକୁ ପଚାରେ, ଗୋଟେ ପିଲାଟାର ତାର ଇମ୍ପ୍ରେସନ୍ କ୍ରିଏଟ୍ ହେଇଗଲାଣି, ମୋ ବାପା ମାଆ ପଢ଼ୁନି, ସେ ତାକୁ ଝଗଡ଼ା କରୁଛି, ଏଇଟା ସବୁ ଭଲ ନାହିଁ, ଏଇଟା ସବୁ ଶିକ୍ଷା କାମ କିଛି ନାହିଁ, ଝଗଡ଼ା ଝାଣ୍ଟି ଏସବୁ ଭଲ ନାହିଁ। ଆଉ ଆମେ ସବୁ ଛୋଟ ପିଲାବେଳେ ଦେଖୁଛୁ ଗାଳି ଦିଅନ୍ତି, ଏ ପିଲାଙ୍କ ଆଗରେ କାହିଁ କ'ଣ ପାଟିମୁଣ୍ଡ କରୁଛ, ପିଲାଙ୍କ ଆଗରେ କ'ଣ ପାଟିମୁଣ୍ଡ କରୁଛ। ବର୍ତ୍ତମାନ ସେ ମୋବାଇଲ ଧରିଥିବ ଗାଳି ଦେଉଥିବେ କାହାକୁ, ସେ ପିଲା ଶୁଣୁଥିବ ସବୁ, ଇଏ ସବୁ କ'ଣ, ଇଏ କ'ଣ ଗ୍ରସ୍ତ ହେବେ, କ'ଣ ବାବା ଝିଅ ମୋତେ ମୁଣ୍ଡ ବେଳେବେଳେ କାମ କରୁନି, ବାବା ଝିଅ ହେଲେ ତୁମ ବାବା। ଆମେ ଯେଉଁ ଗୋଟେ ପିଲାଙ୍କୁ ବୁଝୁଥିଲୁ, ମୁଁ ଦେଖ ବାପା ବାବା ଝିଅ ହେଲେ ବି ବାବା ଝିଅର ଧର୍ମ ଅଛି, ଧର୍ମ ବିନା ତମେ କିଛି ସୁଖ ରହେନି, ଅସୁର ହେଲେ ବି ଅସୁରର ଧର୍ମ ଅଛି, ବାବା ଝିଅ ହେଲେ ବାବା ଝିଅର ଧର୍ମ ଅଛି, ଦେବତା ହେଲେ ଦେବତାର ଧର୍ମ ଅଛି, ଗୃହସ୍ଥ ହେଲେ ଗୃହସ୍ଥର ଧର୍ମ ଅଛି। ଯଦି ଧର୍ମ ପାଳନ ନ କରିବା, ନା ବାବାଜୀ ହେଇପାରିବା, ନା ଗୃହସ୍ଥ ହେଇପାରିବା, ନା ଅସୁର ହେଇପାରିବା, ନା ଦେବତା ହେଇପାରିବା। ସମସ୍ତେ ଭାଇ ଭଗବାନ ଧର୍ମର ପ୍ରବଚନ ଦେଇଛନ୍ତି ନା, ସେଥିପାଇଁ ବିଭୀଷଣ ଗାଳି ଦେଲେ, ଏ ବିଭୀଷଣ ରାମ ରାବଣଙ୍କୁ ଗାଳି ଦେଲେ, ହେଲେ ଭାଇ ତୁମେ ଅସୁର ଧର୍ମଟାକୁ ଭାଙ୍ଗିଦେଲ, ନା ଆମେ ଅସୁର ହେଲା, ଆମର ଇଚ୍ଛା ହେଲା ଆମେ ଭୋଗ କରିବା ପାଇଁ, କାହା ଧନ କୌଣସି ନାରୀକି ଆମେ ନେଇ ଆସିବା, ତୁମେ ବାବାଜୀ ବିଷୟରେ କହି ଯାଇଥିଲ, ଅସୁର ବିଷୟରେ ଗଲନି, ସୀତା କ୍ଷମା କରିଥାନ୍ତେ, ରାମ କ୍ଷମା କରିଥାନ୍ତେ, ବର୍ତ୍ତମାନ ରାମ କେବେ କ୍ଷମା କରିବେନି, କାରଣ ଆପଣ ଅସୁର ଧର୍ମକୁ ଛାଡ଼ିଲେ, ଗୋଟେ କପଟ କରିକି ଆଣିଲେ ସୀତାଙ୍କୁ, ଆପଣ ଆମର ଧର୍ମ ତ ହେଲା ନାରୀ ଧନ, ଆମେ ତାଙ୍କ ସାଙ୍ଗରେ ଖେଳିବା କଥା, ଆପଣ ଗଲେନି ସେମିତି, ସେଥିପାଇଁ ରାମ କେବେ କ୍ଷମା କରିବେନି। ପ୍ରତ୍ୟେକର ଧର୍ମ ଅଛି, ଏମିତି ଖାଲି ବିବାହ ହେଇଯିବ, ପାଠ ପଢ଼ୁଛନ୍ତି, ବୟସ ହେଇଗଲା ମୋ ଝିଅକୁ ବାହା କରିବି, ଆରେ ତୁମେ ବିବାହ କରିବ ଯେ, ତୁମେ ଚିନ୍ତା କର, ତାଙ୍କୁ ଟ୍ରେନିଂ ଦେଇଛ କି, ମାନେ ଭାଗବତ ସେ ପଢ଼ୁ ଜାଣୁ, ଗୃହସ୍ଥ ଧର୍ମ ପଢ଼ୁନା, ସପ୍ତମ ସ୍କନ୍ଧ ଗୃହସ୍ଥ ଧର୍ମ ପଢ଼ୁନାହାନ୍ତି, ସ୍ତ୍ରୀ ଯାହା କହିବେ ତାକୁ ଅନୁମୋଦନ କରିବ, ଏକାଦଶ କ'ଣ ଦେଖୁନାହାନ୍ତି, ଘରେ କେମିତି କେମିତି ଘରେ ରହିବେ, କେମିତି ଘରେ ରହିବେ, ହଁ କ'ଣ ନା, ସେ ଆର ଆର ସେଇଟା ତ ଏକାଦଶ କ'ଣ ଆର ଆର ଶ୍ଳୋକ, ଭଗବାନ ବର୍ଣ୍ଣାଶ୍ରମ ଧର୍ମରେ କହୁଛନ୍ତି ଉଦ୍ଧବଙ୍କୁ, ଯେଉଁଟା ପାନ୍ଥଶାଳାର କଥା କହୁନାହାନ୍ତି, ସ୍ୱୟଂ ସ୍ୱପ୍ନ ଉତ୍ଥିତ ସ୍ତ୍ରୀ ପୁତ୍ରାପ୍ତ ସଙ୍ଗମମ୍ ସଙ୍ଗମମ୍ ପାନ୍ଥ ସଙ୍ଗମମ୍ ଅନୁଦେୟ ବିୟନ୍ତି ଏତେ ସ୍ୱପ୍ନ ନିଦ୍ରାନୁଗ ଯଥା। ଭାଗବତ ବାଣୀ ପଢ଼ିଲା ଆଜ୍ଞା ଆପଣ ମୁଣ୍ଡ ଛୁଙ୍କି ଯାଉଛି ବା, ଏ ଆମେ କ'ଣ ବାବାଜୀଙ୍କ ଏଥିରୁ ବାବାଜୀ ଶିଖିବ ନା, ରହିବି କ'ଣ, ଖାଇବି କ'ଣ, କ'ଣ କପଡ଼ା, କ'ଣ ବସ୍ତ୍ର, କ'ଣ ଯାହା ହେଉଛି ଜୀବନଟା କଟା ଭାଇ। ଭଗବାନ ଏକଥା ଗୃହସ୍ଥମାନଙ୍କୁ କହିଲେ, ଆମେ ତ ବାବାଜୀ ଲୋକ, କ'ଣ ଦେଖିବା ନା, ସ୍ୱପ୍ନ ନିଦ୍ରାନୁଗ ଯଥା, ନିଦ୍ରାର ଅନୁଗ, ଯେ ନିଦ୍ରା ରହିଯାଇଥିବ ସିଏ ଉଠିଗଲେ ସ୍ୱପ୍ନରେ ଯାହା ଦେଖିଥିବ ସେଇଟାକୁ ମିଥ୍ୟା ବୋଲି ମନେ କରେ। ଆଗ୍ରହସ୍ଥ କ'ଣ ମନେ କରିବ ନା, ସ୍ତ୍ରୀ ପୁତ୍ର ଆପ୍ତ, ସ୍ତ୍ରୀ ପୁତ୍ର ଆପ୍ତ ମାନେ ବନ୍ଧୁବାନ୍ଧବ, ସଙ୍ଗମମ୍ ସଙ୍ଗମମ୍ ପାନ୍ଥ ସଙ୍ଗମମ୍ ପାନ୍ଥଶାଳାର ସଙ୍ଗମମ୍। ଗୁରୁଦେବ କୁହନ୍ତି ନା ଓଡ଼ିଆରେ, ପାନ୍ଥଶାଳାର ଦୁଇ ଦିନର ପଥିକ, ଗୁରୁଦେବ କୁହନ୍ତି ପାନ୍ଥ ଅନୁଦେୟ ବିୟନ୍ତି ଏତେ ସ୍ୱପ୍ନ ନିଦ୍ରା ଅନୁଗଜ, କେତେ ଦେହରେ ଏସବୁ ଜୀବନ, କେତେ ଶରୀରରେ ଏସବୁ ଯାଇଛି, ଭାଗବତ ବାଣୀ ନା ଏସବୁ, ବର୍ଣ୍ଣାଶ୍ରମ ଧର୍ମ ବ୍ରହ୍ମଚାରୀଙ୍କ ଧର୍ମ ପଡ଼ିବ ସେଇଠି ଏକାଦଶ ସ୍କନ୍ଧରେ, ତୃତୀୟ ସ୍କନ୍ଧରେ ଭାଗବତ ବାରମ୍ବାର ଶିଶୁ ଜିନିଷ, ଦଶମ ସ୍କନ୍ଧରେ ସୁଦାମଚରିତରେ ବ୍ରହ୍ମଚାରୀଙ୍କର ଧର୍ମ, ପ୍ରତ୍ୟେକଙ୍କର ଧର୍ମ ଅଛି। ବର୍ଣ୍ଣାଶ୍ରମ ଧର୍ମ ସୁସ୍ଥିର ନହେଲେ ଭକ୍ତିପଥରେ ପ୍ରଗତି କରିବାଟା କଷ୍ଟ, ଯେହେତୁ ଆମର ତ୍ରିଗୁଣାତୀତ ଭକ୍ତି ଆମେ କରିପାରୁନାହିଁ, ଆମର ସେମିତି ସଂସ୍କାର ନାହିଁ, ସେଥିପାଇଁ ପ୍ରଥମେ ବର୍ଣ୍ଣାଶ୍ରମ ଧର୍ମଟା ଫାଉଣ୍ଡେସନ ସୃଷ୍ଟି କରେ, ତା ମୂଳ ଦୁଆଟା ପକାଇ ଦିଏ, ତାପରେ ଆପଣ ଘର ତୋଳନ୍ତୁ। ବ୍ରହ୍ମଚାରୀ ଏତେ ନିୟମଟାକୁ ଏଥିପାଇଁ ମାନିବାକୁ ପଡ଼ୁଛୁ, ହରିଣାମ ହେଉଛନ୍ତି, ହରିଣାମର ରତି ଆଣିଲେ ତ ଗଲେ ସବୁ ଧର୍ମ ଉର୍ଦ୍ଧକୁ ଗଲେ, ଆମେ ଶୃଙ୍ଖଳା ଗୁଡ଼ିକ ଭାଗବତ ସବୁ ଦିଆଯାଇଛନ୍ତି, ସେଥିପାଇଁ ସତୀଙ୍କ ସହିତ ପରାମର୍ଶ କଲେ, କାହିଁକି ସ୍ତ୍ରୀଙ୍କୁ ପଚାରି କରିବା ଦରକାର, ସତୀ ନାରୀକୁ ମିଛ କଥା କହିବେନି, ଯଦି ନାରୀକୁ ମିଛ କଥା କହିବା ପାଇଁ ଶାସ୍ତ୍ରରେ କୁହାହେଇଛି, ଭାଗବତରେ କହିଛନ୍ତି, ଶୁକ୍ରାଚାର୍ଯ୍ୟ କହିଛନ୍ତି, ବେଦୁରବାଣୀ କହିଛନ୍ତି, ଯେଉଁ ନାରୀ ବଶୀଭୂତ ହେଉନି ତାକୁ ସତକଥା କହିବନି, ତାକୁ ସବୁବେଳେ ମିଛ କହିବ, ତାକୁ ତୁମେ ଉତ୍ତେଜିତ କରୁଛ, ତୁମେ କ୍ଷେତ୍ର ତା ଲାଭ କ'ଣ କର, ସେବେଳେ ତା ମାଇଣ୍ଡ ଏଜିଟେଟ୍ ହେଇକି ରହିବ, ତାକୁ ସବୁ ପ୍ରୋତ୍ସାହନ ଦେଇ କୁହ, ମନ୍ଦିର ଯାଇଥିବ କହିବ ମୁଁ ଯାଇଛି ଅଫିସ, ମନ୍ଦିରକୁ ଲକ୍ଷେ ଟଙ୍କା ଡୋନେସନ୍ ଦେବ, କହିବ ମୁଁ ପଇସା ପତ୍ର କିଛି ଦେଇନି, ଦେଉନା 10,000 ଟଙ୍କା, ମିଛ କହିବ, କାହିଁକି ତାକୁ ଲକ୍ଷେ ଟଙ୍କା କହିଦେଲ ମାନେ ସେ ମାସେ ଯାଏଁ ଖାଇବା ପିଇବା କରିବନି, ତୁମକୁ ବି ରଖେଇଦେବନି, ଭାଗବତ କହିଛନ୍ତି ମିଛ କେମିତି କେମିତି ମିଛ କହିବ, ସ୍ତ୍ରୀ ସୁ ଆଗେ କହିଲେ ସ୍ତ୍ରୀ ସୁ, ଆଉ ପୁରା ମିଛ କହିବା ଭିତରେ ସମ୍ବାଦ କୋର୍ଟ କମେଣ୍ଟରେ ଲେଖିଲେନି, କିନ୍ତୁ ସ୍ତ୍ରୀ ସୁ ଯେତେବେଳେ ଖାଗଲା ସେଠି କମେଣ୍ଟରେ ଲେଖିଲେ, ମୁଁ ସବୁବେଳେ କମେଣ୍ଟରେ ଦେଖେ, କାହିଁକି ସମ୍ବାଦ ଅଲଗାର ନୀରବ ରହିଲେ, ସ୍ତ୍ରୀ କଥାରେ କାହିଁକି ଲେଖିଲେ, ନା ସ୍ତ୍ରୀ ସୁ ବଶୀକରଣାର୍ଥମ, ସେ ଛୋଟ ପିଲାଟା ନା,
ଛୋଟ ପିଲା ଭଳି ତାଙ୍କର ବୁଦ୍ଧି, ତାଙ୍କୁ ବଶୀକରଣ କରିବା ପାଇଁ ମିଛ କହିବ, କିନ୍ତୁ ସତ୍ୟନାରୀଙ୍କୁ କହିବେନି। ସେଥିପାଇଁ ସତୀ, ସେଥିପାଇଁ ପୂର୍ବ ଶ୍ଳୋକ ଲାଗିଲା ସତୀମ ଭାଗବତ ନା, କାହିଁକି ତାଙ୍କୁ ପଚାରିଲେ ସତୀମ, ସାଧାରଣ ନାରୀ ନୁହନ୍ତି। ସେଥିପାଇଁ ଗୋଟିଏ ଜାଗାରେ ସତୀ ଭୁଲ କରିଛନ୍ତି, ଜୀବନ ସାରା ସେ କାନ୍ଦନ୍ତି, ସତୀ କେବେ କାନ୍ଦନ୍ତିନି। ଗୋଟିଏ ଜାଗାରେ ଭୁଲ କରିଛନ୍ତି, ସ୍ୱାମୀଙ୍କୁ ବୁଝିପାରିଲେନି, ସେଥିପାଇଁ ସବୁବେଳେ ମନ ଦୁଃଖ କରନ୍ତି, କହିଲେ ମୁଁ ଅସତୀ ହେଇଗଲି। କେଉଁଠି? ଚିତ୍ରକେତୁଙ୍କୁ ଯେତେବେଳେ ଅଭିଶାପ ଦେଲେ, ସେ ବୁଝିପାରିଲେନି ଶିବଜୀଙ୍କର ମନୋଭାବ, ସେଥିପାଇଁ ସବୁବେଳେ କାନ୍ଦନ୍ତି। ମୋ ଜୀବନରେ ମୁଁ ବହୁତ ବଡ଼ ଭୁଲ କରିଦେଲି, ମୋ ସ୍ୱାମୀଙ୍କର ମନୋଭାବକୁ ବୁଝିପାରିଲିନି। ସେ ତାଙ୍କର ଗୁରୁଭାଇ ଥଟା ପରିହାସ ହେଉଥିଲେ ମୋ, କିନ୍ତୁ ଯଦିଓ ଏ ଭଗବାନଙ୍କର ଇଚ୍ଛା, ବାରମ୍ବାର କହୁଥିଲେ ଅମ୍ବିକେ ଅମ୍ବିକେ ମାତ, ତଥାପି ତାଙ୍କ ମନ ମାନୁନଥିଲା, ମୁଁ ଯେଉଁଟା ଅସତୀ ହେଇଗଲି। ଏ ଭାରତବର୍ଷ ନା, ଭାରତବର୍ଷ ବହୁତ ବଡ଼ ଶ୍ରେଷ୍ଠ ବର୍ଷ, ଏ ଦେଶରେ ଭଗବାନ ଏଥିପାଇଁ ଆସନ୍ତି। ଜଣେ ସ୍ୱାମୀ ନାରୀଣାମ ପତି ଦେବାନାମ, ପତିକୁ ଦେବତା ରୂପରେ, ମୁଁ ତ ଏମିତି ଓଡ଼ିଆ ଭାଷାରେ ସବୁ କୁହେ, ମୋର ତ ଭଗବାନ କ'ଣ, ମୋର ତ ତାକୁ ସଂଯମତା ନାହିଁ, ମୁଁ କହିଦିଏ। ଯେଉଁ ଶଯ୍ୟାରେ, ଏକ ଶଯ୍ୟାରେ ଯେଉଁମାନେ ଶୁଅନ୍ତି ରାତ୍ରିରେ, ସକାଳୁ ଉଠିକି ତାଙ୍କ ପାଦ ଧରିକି ପ୍ରଣାମ କରନ୍ତି ଦେବତା ରୂପରେ, ଇଏ ହେଉଛି ଆମର ଭାରତ। ଯେଉଁ ସ୍ୱାମୀଙ୍କ ସାଙ୍ଗେ ସେ ପରିହାସ କରନ୍ତି, ସଂସାର ସୁଖ ଦୁଃଖର ଯାହା କୁହନ୍ତି ଭାଗଦାର ହୁଅନ୍ତି, ତାଙ୍କୁ ସକାଳୁ ଉଠିକି ପତିର ଦେବତା, କେଡ଼େ ବଡ଼ ଧର୍ମ ଜାଣିଛନ୍ତି ଭାରତବର୍ଷ, ବହୁତ ବଡ଼ ଧର୍ମ। ସତୀଙ୍କୁ ପଚାରିଲେ, ଅହୋବତ ଭବାନୀ ଏତତ୍ ପ୍ରଜାନମ ପଶ୍ୟ ବୈଶସମ କ୍ଷୀରୋଦ ମଥନୋଦାତ୍ କାଳକୂଟା ଉପସ୍ଥିତମ। ଏଥିପାଇଁ ସେ ଚକ୍ର ସମ୍ବାଦଙ୍କ ଧର୍ମ ପଳେଇଯାଇଥିଲେ ସିଆଡ଼େ, କହିଲେ ସ୍ୱାମୀ ଯଦି ନ ପଚାରି ମୋତେ ସେ ବାରଣ କରିବ, ମୋତେ ସମସ୍ତଙ୍କ ସମ୍ମୁଖରେ ବାରଣ କଲେ, ଆମର ସ୍ୱାମୀ ସ୍ତ୍ରୀ ଭିତରେ, ଆମେ ତ ଜଗତର ଈଶ୍ୱର ନା, ଆମେ ଶିକ୍ଷା ଦେବୁ ନା, ଲୋକମାନେ କ'ଣ ଭାବିବେ, ପଚାରିଦେବାଟା ଭଲ। ଅହୋ ବତ୍ ମହତ୍ କଷ୍ଟ ପ୍ରାପ୍ତମ, ଅହୋ ଶବ୍ଦ ଲାଗୁଛି ନା, ଅହୋ ଆଶ୍ଚର୍ଯ୍ୟାର୍ଥ ଲାଗେ, ଯେତେବେଳେ କଷ୍ଟ ହୁଏ ସେତେବେଳେ ଅହୋ ଶବ୍ଦ ଲାଗେ। ମୁଁ ସଂସ୍କୃତ ପଢ଼ିନି, ଯେତିକି ଖାଲି ପଢ଼ି ପଢ଼ିକି ଶବ୍ଦ ଗୁଡ଼ିକ ମନେ ରହିଛି, ଆଉ ମୁଁ ପଢ଼ିନି ସଂସ୍କୃତ, ଆମେ ସାଇନ୍ସ ପିଲା, ମହାରାଜ ସବୁ ଜାଣିଛନ୍ତି। ଅହୋ କଷ୍ଟମ, ଏଇଟା ଅହୋ ବତ୍, ଅହୋ ଏଇଠି କଷ୍ଟମ ଶବ୍ଦ ଅର୍ଥ ଲାଗିବ। ଭବାନୀ ପୂର୍ବ ଲାଗିଲେ ସତୀ, ଏଠି କହିଲେ ଭବାନୀ ଏତତ୍ ପ୍ରଜାନମ, ଏତତ୍ ପ୍ରଜାନମ। ଆଚ୍ଛା, ଶିବଜୀ ଅସୁରମାନଙ୍କୁ ଦେବତାମାନଙ୍କୁ କ'ଣ ରୂପରେ ଦେଖିଲେ? ପ୍ରଜାନ, ଏମାନେ ହେଉଛନ୍ତି ମୋର ପ୍ରଜା। ପଶ୍ୟ ଦେଖ ତୁମେ, ବୈଶସମ ଏମାନଙ୍କର ଦୁଃଖକୁ, ଏମାନଙ୍କର ବିପଦକୁ ଦେଖ। କ୍ଷୀର ତ ମଥନ ଓ ଦୁଭତା, ମଥନାତ୍ ଉଦ୍ଭୁତାତ୍, କ୍ଷୀର କ୍ଷୀରସାଗରର ମଥନରୁ ଯାହା ଉଦ୍ଭବ ହେଇଛନ୍ତି, କାଳକୁଟାତ୍ ଉପସ୍ଥିତ, କାଳକୁଟ ଉପସ୍ଥିତ ହେଇଯାଇଛନ୍ତି। ତୁମେ ଦେଖ, ଆସମ ପ୍ରାଣ ପରି ସୁନାମ, ବହୁତ ଯଦି ୟା ଉପରେ ବହୁତ ପ୍ରବଚନ, ଶିବଜୀଙ୍କର ଚାରିଟା ଶ୍ଳୋକ ଉପରେ ଦୁଇ ଦିନ ତିନି ଦିନ ଲାଗିବ, ଯଦି ଯେତିକି ଭାଗବତର ପ୍ରସଙ୍ଗ ଅଛି, ଜୀବଦୟା ଉପରେ, ଅନ୍ୟକୁ ସାହାଯ୍ୟ କରିବା ଉପରେ, ମୁଁ କହୁନି ପଳେଇଯାଉଛି, ବହୁତ ପ୍ରସଙ୍ଗ ରହିଛି ୟା ଉପରେ। ଦଧିଜୀଙ୍କ ପ୍ରସଙ୍ଗ ଏଠି ଲାଗିବ, ଭଗବାନଙ୍କର ପ୍ରସଙ୍ଗ ଲାଗିବ, ଦଶମ ସ୍କନ୍ଧରେ ଭଗବାନଙ୍କର ପ୍ରସଙ୍ଗ ଲାଗିବ, ସବୁ ପ୍ରସଙ୍ଗ ଲାଗିବ। ଆସମ ପ୍ରାଣ ପରି ସୁନାମ ବିଧେୟମ ଅଭୟ ହିମେ ଏତବାନ ହି ପ୍ରଭୁର ଅର୍ଥେ ଯଦ୍ଦିନମ ପରିପାଳନମ। ଭାଗବତ ଏତେ ସୁନ୍ଦର, ଆସାମ ଇମାନେ ପ୍ରାଣ ପରି ସୁନାମ, ସତେ ତୁମେ ବୁଝ ସେମାନେ କାହିଁକି ମୋ ପାଖକୁ ଆସିଛନ୍ତି, ତାଙ୍କର ପ୍ରାଣ ଦରକାର, ବଞ୍ଚିବା ପାଇଁ ସେମାନେ ଚାହୁଁଛନ୍ତି। ପ୍ରାଣ ପରି, କେତେ ସୁନ୍ଦର ଶବ୍ଦ, ଜୀବନର ଇଚ୍ଛା ଯେଉଁମାନଙ୍କର ଅଛି, ଜିଜିବି ସୁନାମ ପ୍ରଜାନାମ ମୟମ ଅଭୟ ବିଧେୟ ଏବ ହି, ଯେଉଁମାନେ ବଞ୍ଚିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଅଭୟ ଦେବା ମୋର କାମ। ଏଠି ଦେଖନ୍ତୁ ଅଭୟମ ଶବ୍ଦ ଲାଗିଛନ୍ତି, ଆମେ କାହାକୁ ଅଭୟ ଦେଇପାରିବା? କିନ୍ତୁ ଆମେ ସମସ୍ତଙ୍କୁ ଡରୁଛେ, ବୁଝିପାରୁଛନ୍ତି ନାହିଁ, ଆମେ ମନୁଷ୍ୟକୁ ବହୁତ ଭୟ ଲାଗେ। କ'ଣ କାହିଁକି ଭୟ ଲାଗେ କହିଲେ, ମାରିଦେବ ବୋଲି ଭୟ ଲାଗେ ନା, ଏ କାଳେ ମୋ ବିଷୟରେ କିଛି କହିବ କି? ଦେଖନ୍ତୁ ଟ୍ରେନ୍ରେ ଯାଉଛେ, ବସ୍ରେ ଯାଉଛେ, କୁଆଡ଼େ ଟ୍ରାଭେଲିଂ କରୁଛେ, ବିଲକୁଲ ଡର ଲାଗୁନି, ବାହାର ଲୋକ ଦେଖିଲେ ଡର ଲାଗୁଛି, ଡର ଲାଗୁନି, ସେ ତା ରାସ୍ତା ରହିଛି, ଆମେ ଆମ ରାସ୍ତା ରହିଛି, କିନ୍ତୁ ନିଜ ଲୋକକୁ ଦେଖିଲେ ବହୁତ ଭୟ ଲାଗେ। ଏ ମୋ ଉପରେ ଖୁସି ଅଛି ନା, କାଳେ ମୋ ବିଷୟରେ କିଛି କହିବନି। ଦେଖନ୍ତୁ ଜଣକୁ ଆମେ ସୁଖ ଦେଇପାରୁନାହିଁ, କିନ୍ତୁ ସବୁବେଳେ ଗୋଟେ ଭୟ ଲାଗିକି ରହୁଛି, ସେଥିପାଇଁ ସମସ୍ତେ ସମସ୍ତଙ୍କୁ ଚାହାନ୍ତି। ଆଉ ଓଡ଼ିଆରେ ଗୋଟେ କଥା ପଚାରନ୍ତି, ଭାଇ କ'ଣ କହୁଛି ମୋ ବିଷୟରେ, କ'ଣ କହିଲା କି ସିଏ, ଦେଖୁଛନ୍ତି କେତେ ଭୟ ରହୁଛି ସମସ୍ତଙ୍କୁ।
ଇଏ ଗୋଟେ ଭୟ ସେ ଶିବଜୀ ବିଷପାନ କରିକି ମହାରାଜ ଗୋଟେ ବହୁତ ସୁନ୍ଦର କଥା କହିଲେ, ସେ ତ ବହୁତ ଗ୍ରନ୍ଥ ପଢ଼ନ୍ତି, ସବୁ ସଂସ୍କୃତ କାବ୍ୟ ଉପନ୍ୟାସ ସଂସ୍କୃତ ବାରଣାସୀରୁ ମହାରାଜ ପଢ଼ିଥିଲେ ତ ପିଲାବେଳୁ ପଢ଼ନ୍ତି, ସେ ଜାଣିଛନ୍ତି ସବୁ, ବହୁତ ସଂସ୍କୃତ ନୀତି ଲଗାନ୍ତି, ସେଇଟା ମୁଁ ଖୋଜୁଛି ଆଉ ପାଉନି, ଟୀକା ଟିପ୍ପଣୀରେ ମୁଁ ପାଉନି, ମହାରାଜ କେଉଁ ଗ୍ରନ୍ଥରୁ ଆଣିଥିବ କ'ଣ କରିଥିବ କେତେବେଳେ ଯୁବକ ବେଳେ ପଢ଼ିଛନ୍ତି ସବୁ, ଶିବଜୀ ଯେଉଁ ବିଷପାନ କରିଛନ୍ତି ସେଥିରେ ଗୋଟେ କଥା ଆମେ ଦେଖନ୍ତୁ, ଆମକୁ କେତେ ଲୋକ ଭୟ କରୁଛନ୍ତି, ଆମରି ଭୟ ରହୁଛି ଆପଣଙ୍କ ପ୍ରତି, ଆପଣଙ୍କର ଭୟ ରହୁଛି ମୋ ପ୍ରତି, କାଳେ ମୋ ବିଷୟରେ କିଛି କହିଦେବି କି ନାହିଁ, ଆମେ କାହାକୁ ଯଦି ସାହାଯ୍ୟ କରିପାରୁନେ ଆମେ ନିରପେକ୍ଷ ରୁହ, ଯେମିତି ଆମେ ସହର ବଜାର ଯାଉଛେ ଆମେ ନିରପେକ୍ଷ, ଆମେ କହିଲେ ଆମକୁ ବିଜନେସ୍ କରିକି ଆସୁଛେ, ଅନ୍ୟକୁ ଭୟରେ ତୁମେ ରଖନି, ଗୋଟେ ଯିବ ଉଦ୍ବେଗ ନା, ସେଥିପାଇଁ ମହାପ୍ରଭୁ ମନା କଲେ, ପ୍ରାଣୀ ମାତ୍ର କାୟ ମନ ଉଦ୍ବେଗ ନା ଦିବେ, ଉଦ୍ବେଗ ଦେଲେ ଭଜନ ହେବନି, ଭଜନ ବହୁତ ସୂକ୍ଷ୍ମ ଜିନିଷ ଅଛି, ତୁମେ ପ୍ରଚାର କର ଯାହା ବି କର, ତୁମେ ଚିନ୍ତା କର ତୁମ ଅନ୍ତରରେ ଗୋଟେ କାହିଁକି ରସ ଆସୁନି, ତୁମ ଭିତରେ ଦ୍ୱେଷ କାହିଁକି ଆସୁଛି, ଅନ୍ୟ ପ୍ରତି ଘୃଣା ଭାବ କାହିଁକି ଆସୁଛି, ତା ମାନେ ତୁମ ଭଗବାନ ପ୍ରସନ୍ନ ନାହାନ୍ତି, ତୁମେ ଯେତେ ପ୍ରକାର ଆକ୍ଟିଭିଟିଜ୍ କର, ତୁମେ ପୂଜାରୀ କର କି ପ୍ରଚାର କର କି ପ୍ରବଚକ ହୁଅ କି ସନ୍ନ୍ୟାସୀ ହୁଅ କି ଗୁରୁ ହୁଅ ବି କ'ଣ ହୁଅ, ଏଇଟା ସବୁ ମେଜରିଂ ନିଜ ପାଖରେ ଭଗବାନ ସ୍କେଲ ମେଜରିଂ ସ୍କେଲ ଦେଇଛନ୍ତି, ତୁମେ ନିଜେ ମାପିବ, ଭାଗବତ ବଳ ମାପିପାରିବ ନହେଲେ ମାପିପାରିବନି, ଆଉ ସେଥିପାଇଁ ତୁମେ ନିଜେ ମାପିବ ନିଜେ କାନ୍ଦିବ, ମୋତେ ନିଜେ ପ୍ରଭୁ ମୋତେ ସାହାଯ୍ୟ କରନି, ମୋର ଏଇଟା ଦରକାର ନାହିଁ, ଆମେ ଜଗତରେ ଜଗତକୁ ଆସିଛେ ଗୋଟେ ଅଲଗା, ବିଶେଷ କରି ଆମେ ଭକ୍ତି ପଥକୁ ଆସିଛେ ଗୋଟେ ଅଲଗା ଉଦ୍ଦେଶ୍ୟରେ, କ'ଣ ଉଦ୍ଦେଶ୍ୟରେ, ଆତ୍ମସୁଖ ଉଦ୍ଦେଶ୍ୟରେ, ଶରୀର ସୁଖଟା କ'ଣ ଜାଣିଛେ ସେ ତ ଦୁଃଖର କାରଣ, ଆତ୍ମସୁଖ ଆନନ୍ଦମ ଦିବରଦାନମ ଏଗୁଡ଼ା ହେବନି, ଯେଉଁ ଜୀବଦୟା ଆସିବୁ ନହେଲେ ଭାରି ଅଡ଼ୁଆ ସବୁ, ଅଭୟ ତ କାହାକୁ ଦେଇପାରୁନେ, ଶିବଜୀ କହୁଛନ୍ତି ଆସାମ ପ୍ରାଣ ପରିପ୍ସୁନାମ ପ୍ରାଣ ପରିପ୍ସୁନାମ ବିଧେୟମ ଅଭୟମ ହିମେ, ମୁଁ ଅଭୟ ଦେବି ଏମାନଙ୍କୁ, କାହିଁକି ଏତବାନ ହିଁ ପ୍ରଭୁର ଅର୍ଥେ ଯଦିନ ପରିପାଳନ, ସମର୍ଥ ବ୍ୟକ୍ତି ଯେଉଁମାନେ ସମର୍ଥ ବ୍ୟକ୍ତି ସେମାନେ ଅନ୍ୟକୁ ପାଳନ କରିବେ, ଭୟ ଦେଖାଇବା କାହାକୁ ଠିକ୍ ନୁହେଁ, ଦିନ ପରିପାଳନ ପ୍ରଭୁର ଅର୍ଥେ, ମୁଁ ପ୍ରଭୁ ନା, ସେ ମୋର ଯଦି ଶରଣ ଗଲେ ମୁଁ ହେଲେ ପ୍ରଭୁ, ସତୀଙ୍କୁ ବୁଝାଉଛନ୍ତି, ଆମର ଯଦି ବନ୍ଧୁଭାବ ନ ରହିବ, ବନ୍ଧୁ ତିନିଟା ଜିନିଷ, ତିନିଟା ସମ୍ବନ୍ଧ ଜଗତରେ ଅଛି, ଗୋଟେ ହେଲା ବନ୍ଧୁ, ଗୋଟେ ହେଲା ଶତ୍ରୁ, ଆଉ ଗୋଟେ ଉଦାସୀନ, ବରଂ ଉଦାସୀନ ରହିବେ, ତା ବିଜନେସ୍ ସେ କହୁଛି ମାଇଣ୍ଡ ୟର୍ ଓନ୍ ବିଜନେସ୍, ଆମ ଟିଚର୍ କୁହନ୍ତି ମାଇଣ୍ଡ ୟର୍ ଓନ୍ ବିଜନେସ୍, ସେ ତାର ଯାହା କରୁଛି କରୁ, ତା ଫଳ ସେ ତାର ପାଇବ, ଭକ୍ତି ଜୀବନ ବହୁତ ସୂକ୍ଷ୍ମ, ଗୁରୁଦେବ ଗୋଟେ ଶବ୍ଦ କହନ୍ତି, ଇଏ କ'ଣ ଖଣ୍ଡାଧାରର ପଥ, ଖଣ୍ଡାଧାର ଉପରେ ଚାଲିବା ଯାହା ଭକ୍ତି ଜୀବନରେ ପ୍ରଗତି କରିବାଟା, ସେୟା ପ୍ରଗତି କରିବାଟା, ସେ ଆପଣ ସବୁ ଡିରେକ୍ସନ୍ ଦେଖିବାକୁ ପଡ଼ିବ, ସବୁ ଦିଗ ଦେଖିବାକୁ ପଡ଼ିବ, ଆଉ ବିଶେଷ କରି ମୋର କୌଣସି ଜୀବ ପ୍ରତି ଯେମିତି ଅପରାଧ ଯିବା ଅପରାଧ ନ ହେବ, ଯଦି ମୋ ପାଇଁ କିଏ ପ୍ରୋବ୍ଲେମ୍ ପାଉଛି ଠିକ୍ ଅଛି, ମୁଁ ବରଂ ହଟି ଆସିବି, କିନ୍ତୁ ମୁଁ କାହାକୁ ପ୍ରୋବ୍ଲେମ୍ ଦେବିନି, ତାହେଲେ ଆମେ ଯାଇ ସୁଖରେ ରହିପାରିବା, ସୁଖରେ ରହିବାରେ ସୂତ୍ରଟାକୁ ନାରଦମୁନି ବି କହୁଛନ୍ତି ନା, ମୁଁ କ'ଣ ନିଜେ କହୁଛି ନା କ'ଣ, ଚତୁର୍ଥ ସ୍କନ୍ଧ ଧ୍ରୁବ ମହାରାଜ କହୁନାହାନ୍ତି, ଗୁଣାଧିକାନ୍ମଦାମ ଲିପ୍ସେତ୍ ଅନୁକ୍ରୋଶ ଗୁଣାଧମାତ୍ ସମାନମ ମିତ୍ରନ୍ୱେଚେତନ ତାପେ ଅଭିଭୂତେ, ଆପଣ ଭାଗବତରେ କେତେ ପ୍ରମାଣ ନେବେ, ଭଗବାନଙ୍କୁ ପାଇଲେ ତ ପୂର୍ଣ୍ଣ ସୁଖରେ ରହିବେ, କିନ୍ତୁ କମ୍ ସେ କମ୍ ସୁଖ କ'ଣ ଜାଣିବାକୁ ହେଲେ ଆପଣଙ୍କୁ ଏ ତିନିଟା ଜିନିଷ ଜାଣିବାକୁ ପଡ଼ିବ, ଗୁଣାଧିକାନ୍ମଦମ ଲିପ୍ସେତ୍, ତୁମଠାରୁ ଯିଏ ଗୁଣରେ ଅଧିକ ତାକୁ ଦେଖିକି ଆନନ୍ଦିତ ହୁଅ, ଈର୍ଷା କରନି, ଆଶ୍ଚର୍ଯ୍ୟ ହୁଅନି, ଗୁଣାଧିକାନ୍ମଦମ ଲିପ୍ସେତ୍ ଅନୁକ୍ରୋଶ ଗୁଣାଧମାତ୍, ଗୁଣା ଅଧମାତ୍ ଧନ ଜ୍ଞାନ ରୂପ ସୌନ୍ଦର୍ଯ୍ୟରେ ବା ବିଦ୍ୟାରେ ଯିଏ କମ୍ ଅଛି ତାକୁ ଦେଖି ଅନୁକ୍ରୋଶ, କୃପା ମୁକୁର୍ଜାତ୍ ଦୟା ମୁକୁର୍ଜାତ୍, ସମ୍ବାଦ ଲେଖିଛନ୍ତି, ନ ତୁ ଘୃଣା, ଘୃଣା କରନି, ହେ ମୂର୍ଖଟା ସେ କ'ଣ ଜାଣିଛି, ଏମିତିକା ସେ ସେମିତିକା ନାହିଁ, ସମାନ ମୈତ୍ରୀ ଅନ୍ୱେଚିତ, ସମାନ ଯିଏ ତୁମର ଧନ ଜ୍ଞାନ ମାନ ସବୁଥିରେ ସମାନ ଅଛନ୍ତି, ତା ସାଙ୍ଗରେ ବନ୍ଧୁତା କର, ନ ତା ପାଇଁ ଅଭିଭୂତେ, ସେ ତାପରେ ଅଭିଭୂତ ହେବନି, ଜଗତରେ ଏଇଟା ସମ୍ଭବ ନୁହେଁ, ଆପଣ ବି ଯାହା କୁହନ୍ତି ବନ୍ଧୁତା ସ୍ଥାପନ କଲେ କେହି କାହିଁ ଚାହିଁବେନି, ନ ଚାହିଁଲେ ଆପଣ ଉଦାସୀନ ରହିବେ, ସେ ଆପଣଙ୍କୁ ଚାହୁଁନାହାନ୍ତି, ଭଲ ପାଉନାହାନ୍ତି, ଆପଣ ତାଙ୍କୁ ଭଲ ପାଇଲେ ବି ସେ ଚାହୁଁନାହାନ୍ତି, ଠିକ୍ ଅଛି, ଆପଣ ଉଦାସୀନ ରହିବେ, ପଛରେ ଲାଗିବେନି, ଜଗତରେ ଏମିତି ନୁହେଁ, ଜଗତରେ ବହୁତ କମ୍ପ୍ଲିକେଟେଡ଼, ଭାଗବତ ବାଣୀଙ୍କୁ ଦିନ ଜୀବନରେ ଉତାରିବାଟା ବହୁତ କଷ୍ଟ, କାରଣ ଏବେ ସଂସ୍କାର ଯେଉଁ ଭକ୍ତମାନେ ଆସିଛନ୍ତି ବା ଯେଉଁ ଜୀବମାନେ ଆସିଛନ୍ତି, ଏମାନେ ଭାଗବତ ଥରେ ଶୁଣିକି ଦେଖନ୍ତୁ ଏ ଷ୍ଟାଣ୍ଡାର୍ଡ଼ କେତେ ବଡ଼ ଷ୍ଟାଣ୍ଡାର୍ଡ଼, କେତେ ବଡ଼ ଷ୍ଟାଣ୍ଡାର୍ଡ଼,
କୌଣସି କାହା ପ୍ରତି ଦ୍ୱେଷ କରିବ ନା। ମହାପ୍ରଭୁଙ୍କ ଟିଚିଂସ ଇଏ। ପ୍ରାଣୀ ସ୍ୱ ପ୍ରାଣୀନାମ ପାନ୍ତି ସାଧବ କ୍ଷଣ ଭଙ୍ଗୁରେଇ ବଦ୍ଧ ବୈରେଷୁ ଭୂତେଷୁ ମୋହିତେଷୁ ଆତ୍ମ ମାୟା। ସାଢ଼େ ଚାରିଟି ଶ୍ଳୋକରେ, ଚାରୋଟି ଆଉ ଅଧା ଶ୍ଳୋକରେ କେବଳ ସତୀଙ୍କୁ ବୁଝାଉଛନ୍ତି, ସତୀ ତୁମେ ବାରଣ ମୋତେ କରିବନି, ତୁମେ ସତୀ ନା, ମୁଁ ତୁମକୁ ବୁଝେଇ ଦେଉଛି, ଏଇଥିପାଇଁ ମୁଁ ଆଜି ବିଷ ପାନ କରିବି। ପ୍ରାଣୀ ସୋ ପ୍ରାଣୀନ ପାନ୍ତି, ପାନ୍ତି ରକ୍ଷା କରନ୍ତି, ପ୍ରାଣୀନ ପ୍ରାଣୀମାନଙ୍କୁ ସୁଏ ନିଜ ଜୀବନ ଦେଇକି। ପ୍ରାଣୀ ସାଧବ, କୌଣସି ଦାନୀ ଯେତେବେଳେ ଦେଖେ ଯିଏ ଯିଏ ଦାନ କରିଛନ୍ତି ସିଏ ଅନ୍ୟକୁ ଦେଖିକି ଦାନ କରିଛନ୍ତି, ଅନ୍ୟକୁ ଦେଖିକି ଦାନ କରିଛନ୍ତି ନୁହନ୍ତି। ହରିଶ୍ଚନ୍ଦ୍ର ଯେତେବେଳେ ଦାନ କରୁଛନ୍ତି ସେ କାହା କଥା ଚିନ୍ତା କରୁଛନ୍ତି, ସେ ବଳିଙ୍କର କଥା ଚିନ୍ତା କରୁଛନ୍ତି। ବଳିଙ୍କର ଚରିତ୍ର ଆସୁନାହାନ୍ତି ନା, ବଳି କହୁଛନ୍ତି ଶୁକ୍ରାଚାର୍ଯ୍ୟଙ୍କ ନା, ସମସ୍ତେ ଅନ୍ୟକୁ ଦେଖି ଦାନ କରନ୍ତି। ଭାଗବତ କହୁନି ନା, ମନେ ପଡ଼ୁନି ଶ୍ଳୋକ ସବୁ କ'ଣ, ମନେ ରଖିବ ନା, ବଢ଼ିଆ ବଢ଼ିଆ ଶ୍ଳୋକ। ଗୁରୁଦେବ ଚକ୍ରବାସୀ ଲେଖୁଛନ୍ତି, ଗୁରୁଦେବ ମୁଁ ଧନ ଦେବି କିନ୍ତୁ ପ୍ରାଣ ଦେବା ଲୋକ ମୋଠା କରୁଛନ୍ତି, ପ୍ରାଣ ଦେବା ଲୋକ ବଡ଼, ମୁଁ ତ ଧନ କେବଳ ଦେବି, ଆପଣ ଧନ ଦେବା ପାଇଁ ବାରଣ କରୁଛନ୍ତି, ପ୍ରାଣ ଦେଇଛନ୍ତି କେଉଁ କେଉଁ ମାନେ ସେଠି ଅଛନ୍ତି, ସି ବି ପ୍ରଭୃତ ୟୁ ସେ ଶ୍ଳୋକରେ ଅଛନ୍ତି, ହରିଶ୍ଚନ୍ଦ୍ର ସି ବି ପ୍ରଭୃତ ୟୁ, ହରିଶ୍ଚନ୍ଦ୍ର ସି ବି ଏମାନେ ପ୍ରାଣ ଦେଇଛନ୍ତି, ମୁଁ ଧନ ଦେବି ଗୁରୁଦେବ, ମୁଁ ବଡ଼ ବଡ଼ ବେଶୀ କିଛି ମୁଁ ଦେବୁନି, ଆପଣଙ୍କ ଦୃଷ୍ଟିରେ ଧନ ବଡ଼ ହେଇପାରେ କିନ୍ତୁ ପ୍ରାଣ ଦେବା ଲୋକ ଅଛନ୍ତି, ଅନ୍ୟ ପାଇଁ ପ୍ରାଣ ଦେଇଛନ୍ତି, ମୋତେ ଆପଣ ବାରଣ କରନ୍ତୁ ନା, ଅନ୍ୟକୁ ଦେଖିକି। ଏଥିପାଇଁ ଗୋଷ୍ଠୀ ଆନନ୍ଦରେ ଏଇଟା ହେଉଛି ଲାଭ, ଗୋଷ୍ଠୀ ଆନନ୍ଦ ଯେଉଁ ଆମେ ହେଉଛେ ନା ବହୁତ ଲାଭ ଅଛି, କିନ୍ତୁ ଆମର ଓଲଟା ହେଇଗଲା ବା, ଗୋଷ୍ଠୀରେ ରହିକି ଆମେ ଦ୍ୱେଷ ଗୁଡ଼ାକ ଶିଖିଲେ, ଭକ୍ତ ଗୁଡ଼ିକୁ ଗାଇଡ଼ କରିବା ବର୍ତ୍ତମାନ ବହୁତ କଷ୍ଟ, ଆମେ ଏକ୍ସପାଣ୍ଡ କରୁଛୁ, ସୋସାଇଟି ଏକ୍ସପାଣ୍ଡ ହେଉଛି ନା, ବର୍ତ୍ତମାନ ଗୋଟେ ପ୍ରୋଟେକ୍ସନ ଦେବାକୁ ପଡ଼େ ତାଙ୍କର ସ୍ପିରିଚୁଆଲ ଲାଇଫ, ସ୍ପିରିଚୁଆଲ ଲାଇଫରେ ବିଶେଷ କରି ଦେ ସୁଡ଼ ନଟ ଡେଭଲପ୍ ଏନଭିଅସନେସ୍, ଯଦି ଏନଭିଅସନେସ୍ ଜଣଙ୍କ ହୃଦୟରେ ଆସିଲା ସେ ଭାଗବତ ଧର୍ମରେ ଆଉ ରହିପାରିବନି, ଅନ୍ୟର ଗୁଣ ଦେଖିବନି, ସବୁବେଳେ ତା ପଛରେ ଲାଗିବ, ତାକୁ ଘୃଣା କରିବ, ଏଇଟା କରିବ, ଗ୍ରୁପିଜିମ୍ କରିବ, ଏସବୁ ଦଳୀୟ ମନୋଭାବ, ଇଏ ଭକ୍ତି ନୁହେଁ। ଆମର ବୈଷ୍ଣବ, ଯାହାର ବୈଷ୍ଣବତା ଅଛି ସେ କାହାର ବି ଶିଷ୍ୟ ହଉ, ତା ସାଙ୍ଗରେ ଆମେ ଫ୍ରେଣ୍ଡସିପ୍ କରିବୁ, ତୁମର ଶିଷ୍ୟ ମୋର ଶିଷ୍ୟ ମୋ ଗୁରୁ ଭାଇ, ଏସବୁ ପ୍ରିନ୍ସିପୁଲ, ବୈଷ୍ଣବତା ପାଖରେ କୌଣସି ଗଡ୍ ବ୍ରଦର ଲେଖାଯାଏନି, ଟିଡ଼ିସାପୁର ଲେଖାଯାଏନି, ଅନୁଗାମୀମାନେ ଯିଏ ବୈଷ୍ଣବକୁ ଅନୁଗମନ କରୁଛନ୍ତି, ବହୁତ ଉନ୍ନତ ବୈଷ୍ଣବୀଜୀମାନେ, ବହୁତ ଏ ଜଗତର ବହୁତ ଉନ୍ନତ ଶିକ୍ଷା, ନିରପେକ୍ଷ ନହେଲେ ତୁମେ ବୈଷ୍ଣବ ହୋଇପାରିବନି, ହି ଇଜ୍ ନଟ୍ ଏ ବୈଷ୍ଣବ, ସେ କ'ଣ ପୋଜିସନ୍ରେ ଥାଇପାରନ୍ତି, ହି ମେ ବି ଏ ସନ୍ୟାସୀ, ମେ ବି ଏ ଗୁରୁ, ହି ହୁଏ ପାରି, ମେ ବି ହି ସୁଡ୍ ବି ନ୍ୟୁଟ୍ରାଲ, ନିରପେକ୍ଷ, ତୁମର ସପୋର୍ଟ କିଛି ରହିବନି ସେଥିରେ। ବୈଷ୍ଣବତାକୁ ଆମର ଏଠି ସବୁବେଳେ କାଲକୁଲେସନ୍ କରାଯାଏ, କାହା ପାଖରେ ବୈଷ୍ଣବ, ସେ କାହାର ଶିଷ୍ୟ ବି ହେଇପାରନ୍ତି, ସେ ମୋର ବନ୍ଧୁ, ଏମିତି କେଉଁଠି ଲେଖାଯାଏନି ଶାସ୍ତ୍ର ଯେ କେବଳ ଏଇ ଗୁରୁଙ୍କର ଶିଷ୍ୟମାନେ ଗୋଲୋକ ବୃନ୍ଦାବନ ଯିବେ, ଯିଏ ପ୍ରେମ ପାଇଲେ ସେ ଭଗବାନ ପାଖକୁ ଯିବ, ଆମେ କାହିଁକି ଅନ୍ୟ ଘୃଣା କରିବା, ସେମିତି ନାହିଁ, ଏସବୁ ଗ୍ରୁପ ଏସବୁ ବୈଷ୍ଣବତା ନୁହେଁ, ବୈଷ୍ଣବ ମାନେ ତୁମର ବୈଷ୍ଣବ ଏକ ସଂଜ୍ଞା ନୁହେଁ, ବୈଷ୍ଣବ ଏକ ଅନୁଭବର ଜିନିଷ, ବୈଷ୍ଣବ ଏକ ଅନୁଭବର ବସ୍ତୁ, ସେଟା ତୁମେ ବୈଷ୍ଣବତାକୁ ନିଜ ଜୀବନରେ ଉତାରିବାକୁ ପଡ଼ିବ। ଇନଷ୍ଟିଟ୍ୟୁସନ୍ରେ ପଶିଲା ଭଳି ଆପଣ ଭାବୁନି ସ୍କୁଲକୁ ପଳେଇଗଲି, ମୁଁ ଡିଏଭି ସ୍କୁଲକୁ ପଳେଇଗଲି, ମୁଁ ମୋର ସାର୍ଟିଫିକେଟ୍ ମିଳିଯିବ, ନାହିଁ, ପାଠ ପଢ଼ିବାକୁ ପଡ଼ିବ, ଆପଣ ଭାଗବତ ପଢ଼ିବାକୁ ପଡ଼ିବ, ସ୍ପେଶାଲି ଭାଗବତ ମୁଁ ପଢ଼ିବାକୁ ପଡ଼ିବି, ଆଉ ପ୍ରତି ଶବ୍ଦର ଅର୍ଥକୁ ବୁଝିବାକୁ ପଡ଼ିବ, ତାହେଲେ ଆପଣ ବୁଝିପାରିବେ ମୋ ପାଖରେ ବୈଷ୍ଣବତା କେତେ ଅଛି। ଭାଗବତ ଯାଅ, ଭାଗବତ ପଢ଼, ବୈଷ୍ଣବର ସ୍ଥାନ, ଆପଣ ନିଜେ ବସିକି ପଢ଼ନ୍ତୁ ଭାଗବତ, ତାପରେ ଜାଣିବ, ଆଉ ପ୍ରସଙ୍ଗ ବି ଦିଆହେଇଯିବ, କେଉଁ କେଉଁ ପ୍ରସଙ୍ଗ ଆପଣ ପଢ଼ିଲେ ଆପଣ ବୈଷ୍ଣବତା ଜାଣିପାରିବେ, ପ୍ରସଙ୍ଗ ମୁଁ କହିଦେବି, ଜୀବନକୁ ବହୁତ ମାନେ ଆପଣ ଭୟ ବି ଲାଗିବ ଜୀବନରେ, ମୁଁ କେତେ ବଡ଼ ବଡ଼ ଭୁଲ କରୁଛି, ମୋତେ କେମିତି ବୈଷ୍ଣବ ହେବାକୁ ପଡ଼ିବ, ତାପରେ ଯାଇ ଭଜନ ହେବ ନା, ଶ୍ରବଣ ପରେ ଏଇଥିପାଇଁ କୀର୍ତ୍ତନ କରିହୁଏ। ମୋର ସବୁବେଳେ ଆମେ ମନେ କରିବା ମୁଁ ଗୋଟେ କ୍ୱାଲିଫାଇଡ଼୍ ପର୍ସନ୍, ଗୋଟେ କ୍ୱାଲିଫାଇଡ଼୍ ପର୍ସନ୍, ନାଇଁ ଏମିତି ହୁଏନି। ଦେଖନ୍ତୁ କ'ଣ କହୁଛନ୍ତି, ପ୍ରାଣୀ ସ୍ୱ ପ୍ରାଣୀ ନାମ ପାନ୍ତି ସାଧବ କ୍ଷଣଭଙ୍ଗୁରେଇ, ସାଧୁମାନେ ଏଇ କ୍ଷଣଭଙ୍ଗୁର ଶରୀରରେ ପ୍ରାଣୀମାନଙ୍କର କ'ଣ କରନ୍ତି, ରକ୍ଷା କରନ୍ତି, କ'ଣ ଦେଇକି ନା, ପ୍ରାଣ ଦେଇକି, ପ୍ରାଣ ଦେଇକି ରକ୍ଷା କରନ୍ତି। ବଦ୍ଧ ବୈରିଷୁ ଭୂତେଷୁ ମୋହିତେଷୁ ଆତ୍ମା ଏୟା, କାରଣ ସତୀ ଏଠି ପ୍ରଶ୍ନ କଲେ, ନନୁ ଅମିଶୁ ଚକ୍ରବାଦ ଉଠାଉଛନ୍ତି ପ୍ରଶ୍ନ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ପ୍ରଶ୍ନ ଉଠୁଛନ୍ତି, ନନୁ ଅମିଶୁ ସାଂସାରିକ ଜୀବେଷୁ ପରସ୍ପର ବଦ୍ଧ ବୈରିଷୁ
ଆତ୍ମାରାମ ଆତ୍ମାରାମାଣମ ଭବାଦୃଶାନମ ଉପେକ୍ଷଣମ ଏବଂ ଉଚିତମ ଆପଣ ଆତ୍ମାରାମ ନା ସେମାନେ ପରସ୍ପର ବଦ୍ଧ ବୈର ଏ ଜଗତରେ ସମସ୍ତେ ଶତ୍ରୁତା ନା ଗୋଟେ ବଦ୍ଧ ବୈର ସିଏ ମୋର ଶତ୍ରୁ ଇଏ ମୋର ମିତ୍ର ଇଏ ମୋର ଭଲ ସିଏ ମୋର ମନ୍ଦ ସିଏ ମୋତେ ଭଲ ପାଉଛି ଏ ବଦ୍ଧ ବୈରୀ ଇସୁ ସେ ଲେଖିଲେ ସେଥିପାଇଁ ବଦ୍ଧ ବୈରୀ ଇସୁ ଭୂତ ଇସୁ ଜଗତରେ କିଛି ନାହିଁ ଜଗତ କେବଳ ଆସିଛି ନା କେଉଁଥିପାଇଁ ଆସିଛି କହିଲେ ଜଗତକୁ ଜଗତ କେଉଁଥିପାଇଁ ଆସିଛି ଆମେ ବି ଜାଣିନୁ ହରିନାମ କରିବା ପାଇଁ ହରିନାମ ଏବେ ସିନା କଲେ ଆଗରୁ କ'ଣ ହେଉଥିଲା ଏ ଜଗତକୁ ଆସିଛି ହରିନାମ କଲାବେଳେ ବି ଜଗତକୁ ଆସିଛି କେବଳ ସପ୍ତମସ୍କନ୍ଧ ଭାଗବତ ହିସାବରେ ମୁଁ କହୁଛି ନା ବର୍ତ୍ତମାନ ଅଲଗା କଥା ପ୍ରସଙ୍ଗ ଜାଣିଲି ତ ବର୍ତ୍ତମାନ ଭାଗବତ ପ୍ରସଙ୍ଗ ଜାଣିଲି ଭାଗବତ ହିସାବରେ ଆପଣ କହିବେ ସପ୍ତମସ୍କନ୍ଧ ପ୍ରଥମ ଅଧ୍ୟାୟ ମାନ ଅପମାନ ହେଉ ନାରଦ ମୁନି କହୁଛନ୍ତି କ'ଣ ସେ ଶ୍ଳୋକ ଆରେ ଭୁଲିଗଲି ସାଙ୍ଗେ ସାଙ୍ଗେ ଏ ଶରୀରଟା ମିଳିଛି କେବଳ ଓ ସମ୍ମାନ ସେଠି ଶବ୍ଦଟା ଅଛି ଏ ଜଗ ଏ ଶରୀରଟା କେବଳ ମିଳିଛି ଆମକୁ ସପ୍ତମସ୍କନ୍ଧ ପ୍ରତିଖିଲା ପ୍ରଥମ ଦ୍ୱିତୀୟ ଅଧ୍ୟାୟ ଦ୍ୱିତୀୟ ଶ୍ଳୋକ ଦ୍ୱିତୀୟ ତୃତୀୟ ଶ୍ଳୋକ କାରଣ ଶିଶୁବଳ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି ନା ଯୁଧିଷ୍ଠିର ମହାରାଜ ଶିଶୁବଳ ତ ସବୁବେଳେ ଭଗବାନଙ୍କୁ ମାନେ କୁଭାଷା କହୁଥିଲେ ସମାଲୋଚନା କରୁଥିଲେ ଭଗବାନ କେମିତି ତାକୁ ମୁକ୍ତି ଦେଲେ ସେ ପ୍ରସଙ୍ଗ ସେ କହୁଛନ୍ତି ସପ୍ତମସ୍କନ୍ଧ ପ୍ରଥମ ଅଧ୍ୟାୟ ପ୍ରଥମ ଅଧ୍ୟାୟରେ ସେ ଶ୍ଳୋକ ଅଛନ୍ତି ଆପଣ ଦେଖି ନେବେ ମନରେ ପଡ଼ୁନି ପ୍ରୟୋଗ ହେଉନି ନା ଠିକ୍ ଅଛି ପ୍ରାଣୀସୁ ପ୍ରାଣୀ ନା ପାଆନ୍ତି ସାଧବ କ୍ଷଣବଂ ଗୁରେ ବଦ୍ଧ ବୈରେଷୁ ନାହିଁ ସେ ଶ୍ଳୋକଟା ବାହାର କରିବାକୁ ପଡ଼ିବ ସପ୍ତମ ନ ନାହିଁ ଦ୍ୱିତୀୟ ଶ୍ଳୋକ ନାହିଁ ବଢ଼ିଆ ଶ୍ଳୋକ ସେ ନା ନା ଏକ ନମ୍ବର ଦୁଇ ନମ୍ବର ଶ୍ଳୋକ ଅଛନ୍ତି ସେ କ'ଣ ପ୍ରଜାପତ ନା ଦ୍ୱିତୀୟ ନମ୍ବର ନୁହେଁ ଦ୍ୱିତୀୟ ନମ୍ବର ନୁହେଁ ଦ୍ୱିତୀୟ ନୁହେଁ ନା ସମପ୍ରିୟ ସେ ତ ପ୍ରଶ୍ନଟା ପ୍ରଶ୍ନ ଶ୍ଳୋକ ନମ୍ବର ମୁଁ ତ ଜାଣିନି ନମ୍ବରଟା ମୋର ମନରେ ଥିଲେ ତ ମୁଁ କହିଦେଇଥାନ୍ତି ସାଙ୍ଗେ ସାଙ୍ଗେ ନାଇଁ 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 ତା ଅର୍ଥ ନାହିଁ କାଲଚରଣୀକୁ ତାହାନି ଠିକ୍ ଅଛି ମୁଁ ପରେ ଦେଖିବି ଜନ୍ମ ଯେଉଁ ମିଳିଛି କାହିଁକି ମିଳିଛି ସେଠି ସେ କହୁଛନ୍ତି ନିନ୍ଦନ 23 ନମ୍ବର ଶ୍ଳୋକ ଏବେ ରେଫରେନ୍ସ ଗୋଟେ ବାହାର କରିବାକୁ ପଡ଼ିବ ମୋତେ 7:123 ନିନ୍ଦନ ସ୍ତବ କୀର୍ତ୍ତନ ସତ୍କାର ନ୍ୟତ୍କାରାର୍ଥଂ କଲେବରଂ ପ୍ରଧାନ ପୁରୁଷ ରାଜନ୍ ଅବିବେକେନ କଳ୍ପିତ ଭାଗବତର କେଉଁଠି କ'ଣ ଅଛି ଦେଖିବାକୁ ପଡ଼ିନ ସବୁ ରେଫରେନ୍ସ ଗୁଡ଼ା ସବୁ ଭୁଲିଯାଉଛି ମୁଁ ଆଜିକାଲି ନିନ୍ଦନମ ଏ ଜଗତରେ ସଂସାରକୁ ଆମେ ଆସିଛେ ନା ଏଠି ଜଗତରେ ଏମିତି ଭୋଗିବାକୁ ପଡ଼ିବ ସ୍ତବ କିଏ ନନ୍ଦିନ୍ଦା କରିବ କିଏ ସ୍ତବ କରିବ କିଏ କୀର୍ତ୍ତନ ତୁମର ଯଶ କୀର୍ତ୍ତନ କରିବ ସତ୍କାର କିଏ ସତ୍କାର କରିବ ଆଉ କିଏ ନ୍ୟତ୍କାର କିଏ ଆପଣଙ୍କୁ ସତ୍କାର କରିବେନି ସତ୍କାର ନ୍ୟତ୍କାର ଅର୍ଥମ କଲେ ଏବେ ଆଉ ଏଠି କ'ଣ ଆମେ କହିବା ଭଲରେ ରହିବା ଶରୀର ଯେବେଠୁ ମିଳିଲାଣି ଏଇ ଜିନିଷଟା ମିଳିବ ଏଇଥିରେ ଆମେ ଭଜନଟା ଏଥିପାଇଁ ହେଉନି ନା ମୋତେ ନିନ୍ଦା କରିଦେଲା ମୋତେ ଏହା କରିଦେଲା ମୋତେ ସେୟା କରିଦେଲା ଆମେ ଭକ୍ତିକି ବୁଝିପାରୁନି ଆଉ ବାହାର ଲୋକ କ'ଣ କହିବା ଏ ନିନ୍ଦନମ ସ୍ତବ କୀର୍ତ୍ତନମ ସତ୍କାର ନିତ୍କାର ଅର୍ଥମ କଲେବରମ ପ୍ରଧାନ ପୁରୁଷ ରାଜନ ଅବିବେକନ କଳ୍ପିତ ଏଇଟା ଗୋଟେ ଅବିବେକ ଏଥିପାଇଁ କଳେବର ମିଳିଛି ସମସ୍ତଙ୍କ ବହୁତ ସୁନ୍ଦର ପ୍ରସଙ୍ଗ ପ୍ରତି ଶ୍ଳୋକ ଉପରେ ତାପରେ ସବୁ ଦେଖିବେ ସବୁ ପ୍ରଶ୍ନ ଚାଲିଛନ୍ତି ଶରୀର ଏଥିପାଇଁ ଆମକୁ ମିଳିଛି ବଦ୍ଧ ବୈରୀ ସବୁ ଭୂତେଶୁ ଏଇ ପ୍ରସଙ୍ଗରୁ ସେଠିକି ଯାଇଥିଲେ ସବୁବେଳେ ଗୋଟେ ଶତ୍ରୁତା ଭାବ ରହିବ ଇଏ ମୋର ଫ୍ରେଣ୍ଡ ଏସବୁ ମନ ତିଆରି କରୁଛି ନା ମନଟା ତାହେଲେ ଭଗବାନଙ୍କ ଚରଣ କମଳରେ ନ ରହିବ ଗୁଣାତୀତ ହୋଇକି ରହିବ ଆପଣ କାହାକୁ ବି ସେ କଲୋନୀ ପାଖ ଲୋକ ରହିଲେ ବି ଆପଣ ସେ ଏ ଲୋକଟା ଭଲ ନୁହେଁ ସବୁବେଳେ ଚାଲିବ ଶତ୍ରୁ ମିତ୍ର ଏ ଚାଲିବ ଏଇଟା ଦୁଃଖର କାରଣ ପର୍ପଟ କହି ଆଚ୍ଛା
The great sage Narada said, O king, blaspheming, praise, chastisement and respect are experienced because of ignorance. ए जो अज्ञान जोगु नारद मुनि कहिले नारद कहते हे राजन युधिष्ठिर कहते युधिष्ठिर नारद संवाद सप्तम स्कंद कहीं ये प्रसंगटा कौटे आशुपा निंदा करुले ना युधिष्ठिर कहते भगवान केमती उद्धार कले कह ना ना ये गोटे अज्ञान मनुष्य जो शरीर मिलूँ ये मिलूँ कि अज्ञान रू जीव भावु मोर निंदा होगा ब्लास्फेमी मैंने कौन कह निंदा होगा प्रेस प्रशंसा है चेस्टाइजमेंट किए काको शासन करला बले वचन कहला एंड रेस्पेक्ट के का सम्मान देला आर एक्सपीरियंस बिकॉज ऑफ इग्नोरेंस एटा अज्ञानता जुगड एक्सपीरियंस हो द बॉडी ऑफ दिस कंडीशन सोल इज प्लान प्रभुपद इंग्लिश इदम कले वरम नाही बहुत समय देखिबे इंग्लिश रे ट्रांसलेट करबा गुटे श्लोक को बहुत कष्ट से प्रभुपद परपोट रे त बहुत सुंदर लिखि जों कि इ त पूरा एजुटिस भगवान शक्ति रे लिखि जों से प्रभुपद कहले ଏବେ ମୁଁ ଶୁଣୁଥିଲି ପ୍ରଭୁପାଦଙ୍କ ଗ୍ଲୋରିଫିକେସନ୍ ବୃନ୍ଦାବନରେ ପ୍ରଭୁପାଦଙ୍କର ସେକ୍ରେଟେରୀ ଥିଲେ ପ୍ରଭୁପାଦଙ୍କୁ କୃଷ୍ଣ ଆସି କହୁଛନ୍ତି ପ୍ରଭୁପାଦଙ୍କୁ କୃଷ୍ଣ ଆସିକି ନିଜେ କହୁଛନ୍ତି ତୁମେ ଲେଖ ସବୁ ତୁମେ ଲେଖ ଏ ଦେଖନ୍ତୁ ଏଇଠି କ'ଣ ଲେଖାଇଛନ୍ତି ଦି ବଡି ଅଫ୍ ଦି କଣ୍ଡିସନ୍ ସୋଲ୍ ଇଜ୍ ପ୍ଲାନ୍ ବାଇ ଦି ଲର୍ଡ ଫର୍ ସଫରିଂ ଦିସ୍ ମେଟାଲ୍ ୱାର୍ଲଡ ଥ୍ରୁ ଦି ଏଜେନ୍ସି ଅଫ୍ ଏକ୍ସଟର୍ନାଲ୍ ଏନର୍ଜି ଭଗବାନଙ୍କର ଯେଉଁ ମାୟାଶକ୍ତିରେ ଏଇ ସ୍ୱରଟାକୁ ମିଳିଛି କେବଳ ନିନ୍ଦନ ସ୍ତବ କୀର୍ତ୍ତନ ସତ୍କାର ନିତକାର ପାଇଁ ମିଳିଛି ଆଉ ଆମକୁ କିଏ କହିଦେଲା ଆମକୁ କିଏ ଗାଳି ଦେଇଦେଲା ଏଥିରୁ କ'ଣ ଅଛି ଇଏ ଚାଲିବ ଆଜ୍ଞା ଏ ସ୍ୱର ଥିଲା ବାବାଜୀ ହେଲେ ବି କହିବେ ଗୃହ ହେଲେ ବି କହିବେ କ'ଣ କରିବା ତ କର୍ମଫଳ ସ୍ୱର ମିଳିଛି ଏଇଟା ଏକ୍ସଟର୍ନାଲ୍ ଏନର୍ଜିର ଏଇଟା ହେଉଛି ଆମର କାର୍ଯ୍ୟ ଆଉ ଆଜ୍ଞା ହଁ ଏଜେନ୍ସି ପୁରା ପୁରା ଏଜେନ୍ସି ତୁମର ଯେଉଁ ଏଜେନ୍ସି ସବୁ ଅଛନ୍ତି ଡିଲର ସବୁ ଏଜେନ୍ସି ସବୁ ଅଛନ୍ତି ଆଉ ଏଇଟା ମିଳିବ ବାବା ଆମେ ବାହା ହେଉଛେ ହେ ମୋତେ ଏମିତି କହିଦେଲା ସେମିତି କହିଦେଲା ବା କହିବେ ବାବା ଇଏ କିଛି ଚାଲିବ ଭାଗବତ ପଢ଼ି ପଡ଼ିବ ସବୁ ମୁଣ୍ଡରେ ରଖି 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 ବାଲାନ୍ସ କରିବାକୁ ପଡ଼ିବ ପଢ଼ିଥିଲେ କ'ଣ ବା ପଢ଼ିଥିଲେ ବି ଆପଣ ସହିପାରିବେନି ନା ଶରୀରକୁ ଲାଗିଯିବ ସାଙ୍ଗେ ସାଙ୍ଗେ ପୁଣି ମନକୁ ବୁଝେ ପୁଣି ପ୍ରାର୍ଥନା କରିବେ ପୁଣି ଏଗୁଡ଼ାକ ହେବ ସତି କହିଲେ ସେଥିପାଇଁ ଆପଣ କାହିଁକି ଏଥିରେ ମୁଣ୍ଡ ପୁରଉଛନ୍ତି ତାଙ୍କର ଏଇଟା ଜୀବ ଗୁଡ଼ାକ ଏମିତି ବଦ୍ଧ ହୋଇରହିଛୁ ସିଏ ତାଙ୍କର ସମୁଦ୍ର ମନ୍ଥନ କରୁଥିଲେ ଅମୃତ ଖାଇ ନାହିଁ ବିଷ ବାହାରିଲା ସିଏ ତାଙ୍କର ଭୋଗନ୍ତୁ ଆପଣ ଆତ୍ମାରାମ ଆପଣ ଏଥିରେ ମୁଣ୍ଡ ପୁରାନ୍ତୁନି ଶିବଜୀ ତ୍ରୈକାଳୀ କହିଲେ ସେ ଜାଣିଛନ୍ତି ସତ୍ୟମତୀ କାଳେ ବିରୋଧ କରିବେ କି ଆତ୍ମାରାମ ଆତ୍ମାରାମାଣମ ଭବାଦୃଶନ ଉପେକ୍ଷଣମ ଏବଂ ଉଚିତମ ବହୁତ ଲୋକ ଭୁଲିଗଲେଣି ଆଜ୍ଞା ସେ ଭାଗବତ ହେଉଛନ୍ତି ଦୟାର ଜିନିଷ ନା ତାଙ୍କୁ ପ୍ରଚାର କଲେ ହେବ ଆଉ ଭାଗବତ କଥା କହୁଥିଲି ବହୁତ ମନରେ ଥିଲା ଏବେ ସବୁ ଏବେ ବେଶୀ ବୈଷ୍ଣବ କଥା ସିଦ୍ଧାନ୍ତ କ୍ଲାସ୍ ମନ୍ଦିର ଗୁଡ଼ାକୁ ଯାଉଛି ଆଉ ବର୍ତ୍ତମାନ ବାହାରକୁ ଯାଉ ଇଚ୍ଛା ନାହିଁ ଆମର ଏତେ ଭକ୍ତ ଅଛନ୍ତି ନା ଆଉ ଏତେ ବୈଷ୍ଣବମାନେ ହେଇଛନ୍ତି ଏତେ ମହାରାଜଙ୍କର ସେମାନେ ସବୁ ଆମେ ମନ୍ଦିରକୁ ଆସିବା ଦରକାର ସେବା କରିବା ଦରକାର ଦୀକ୍ଷା ନେଇଛନ୍ତି ବହୁତ ଆମର ଜୋନ୍ର ଆମ ଯେଉଁ ଆମ ଓଡ଼ିଶାରେ ତ କିଛି ନାହାନ୍ତି ଭକ୍ତ ହିସାବ କଲେ ବାହାରେ ଯେତିକି ଅଛନ୍ତି ବହୁତ କଂଗ୍ରେସନାଲି ଓଡ଼ିଶା ବର୍ତ୍ତମାନ ଆସୁଛନ୍ତି ଆଉ ସେମାନେ ଡାକୁଛନ୍ତି ଯେତେବେଳେ ଟିକେ ଯିବାକୁ ପଡ଼ୁଛି ଆଉ ସେଠି ଗଲେ ଆପଣ ଭାଗବତ କଥା କହିବେ ସେଠି ସବୁ ସିଦ୍ଧାନ୍ତ ସେବା କେମିତି କରିବେ କ'ଣ କରିବେ ଗୁରୁଙ୍କୁ କେମିତି ଭଲ ପାଇବେ ଗୁରୁପାଦ ଆଶ୍ରୟ କହିଛନ୍ତି ଗୁରୁ ଭଲ ନ ପାଇବେ ବଞ୍ଚିପାରିବେନି ନା ପ୍ରଭୁପାଦ କେମିତି ଭଲ ପାଇବେ ସେ କଥାଟା କହିବେ ଭାଗବତ କହିବନି ଭାଗବତରେ ଯେମିତି ହୁଅନ୍ତି ଏକ ପ୍ରସଙ୍ଗକୁ ସେଇଟା ମନେ ପଡ଼ିଲାଣି ଏଇଟା ଭାଗବତ କହିଲେ ସବୁ ଏଥିରେ ଲାଭ ହୁଏ ଆଉ ତ ଭାଗବତ ସୁଯୋଗ ମିଳୁନି ହଁ ମୁଁ ପଳାଇ ସେଠି ବଦ୍ଧ ବୈରିଷୁ ଭୂତେଷୁ ମୋହିତେଷୁ ଆତ୍ମ ମାୟା ଆପଣ ସେଥିରେ ମୁଣ୍ଡ ପୁରାନ୍ତୁନି ସିଏ ତାଙ୍କର ଏ ତ ସବୁ ଜୀବମାନଙ୍କର କର୍ତ୍ତବ୍ୟ ସେ ତାଙ୍କର ଭଗବାନଙ୍କର ଏକ୍ସଟର୍ନାଲ୍ ପୋଟେନ୍ସିରେ ସେମାନେ ତାଙ୍କ ଏଜେନ୍ସିରେ ତାଙ୍କର ସବୁ ତାଙ୍କର କାମ କରୁଛନ୍ତି ସେମାନେ ପରସ୍ପର ଭିତରେ ଶତ୍ରୁତା ଆଚରଣ କରିବେ ଆପଣ ଆତ୍ମାରାମ ଆପଣ କାହିଁ ଏଥିରେ ମୁଣ୍ଡ ପୁରୁଛନ୍ତି କହିଲେ ନା ସେଠି ସେ କହିଛନ୍ତି ନା ବଦ୍ଧ ବୈରିଷୁ ଭୂତେଷୁ ମୋହିତେଷୁ ଆତ୍ମ ମାୟା ଆପଣ କାହିଁକି ମୁଣ୍ଡ ପୁରୁଛନ୍ତି ତାର ଉତ୍ତର ଦେବେ ନାଇଁ ନାଇଁ ମୁଁ କାହିଁକି କହୁଛି ଜାଣିଛନ୍ତି ମୁଁ ବିଷ ପାଇବା ପାଇଁ ପରବର୍ତ୍ତୀ ଶ୍ଳୋକ ଦେଖନ୍ତୁ ଭାଗବତ ନା ସତୀଙ୍କୁ ଉତ୍ତର ଦେଉଛନ୍ତି ପୁଂସଃ କୃପୟତୋ ଭଦ୍ରେ ଏ ଶ୍ଳୋକକୁ ସବୁବେଳେ ମନେ ରଖିବେ ସେଥିପାଇଁ ଶିବଜୀଙ୍କୁ ଯେତେବେଳେ ଦେଖିବେ ନା ମୁଣ୍ଡ ପିଟିଦେବେ ସବୁବେଳେ ପ୍ରଣାମ କରିବେ ପ୍ରଭୁ ମୋତେ କୃଷ୍ଣ ଭକ୍ତି ଦିଅନ୍ତୁ ପୁଂସଃ କୃପୟତୋ ଭଦ୍ରେ ସର୍ବାତ୍ମା ପ୍ରିୟତେ ହରି ପ୍ରୀତୋ ହରୋ ଭଗବତୀ ପ୍ରୀତୋହଂ ସଚରାଚର ତସ୍ମାଦିଦଂ ଗରଂ ଭୁଞ୍ଜେ ପ୍ରଜାନଂ ସ୍ୱସ୍ତି ସ୍ୱସ୍ତିରସ୍ତୁ ମେ ଏବେ ବସିକି ପଢ଼ୁଥିଲେ ସମୟ ତ ହେଉନି ପଢ଼ୁଥିଲି ତଥାପି ଶିବଜୀଙ୍କର ଦେଖିଲେ ଶିବଜୀଙ୍କର ଏଇ ଯେଉଁ ଜିନିଷଟା ଆମର ଭାଇମାନେ ତପସ୍ୟା କରୁଥିଲେ ହ୍ରଦରେ ପ୍ରଚେତା ପ୍ରଚେତାଙ୍କ ପ୍ରସଙ୍ଗରେ ଦେଖିବେ ଶିବଜୀଙ୍କର ମହିମାଟା ଶିବଜୀଙ୍କର ସବୁଠୁ ପ୍ରିୟ କିଏ କହିଲେ ଜାଣିନାହାନ୍ତି ପ୍ରଚେତାମାନଙ୍କୁ କହୁଛନ୍ତି ସେ ଶ୍ଳୋକଟା ବାହାର କରୁଥିଲେ
4:24, 4:24-30 ଆମେ ସବୁ ପ୍ରଚାର କରୁଛେ ନା କି କୌଶିବଙ୍ଗ ବିଶେଷରେ ଆମେ ବି ସବୁ ନୂଆ ଭକ୍ତ ଯାଉଥିଲୁ କହିଦେଉଥିଲୁ ଆମେ ଜାଣିନଥିଲୁ ଆମେ ଦେଖନ୍ତୁ କାଲି ମୁଁ ଗୋଟେ ପଏଣ୍ଟ ଭୁଲିଗଲି ଶିବଙ୍କ ମହିମା ଶୁଣିଲା ପରେ କହିବେନି ମୁଁ ସ୍ୱତନ୍ତ୍ର ପୂଜା କରିବି ନା ଆମେ ସ୍ୱତନ୍ତ୍ର ପୂଜା ଆମ ଆମେ ଭାବୁଛନ୍ତି ଆଚାର୍ଯ୍ୟଙ୍କର ଅନୁଗାମୀ ଆଚାର୍ଯ୍ୟ ଆମକୁ ଯାହା କରୁଛନ୍ତି ତାହା କରୁଛୁ ଆପଣ ଶିବଙ୍କ ମହିମା ଶୁଣିଦେଲେ ପୁଣି ଯାଇକି ମୁଁ ଘରେ ଶିବଲିଙ୍ଗ ରଖିବି ନାହିଁ ଆମେ ଗୁରୁଙ୍କୁ ଅନୁଗମନ କରୁଛୁ ଶିବଙ୍କର କୃପା ପୂଜା କେବଳ କୃଷ୍ଣଙ୍କର କରିବୁ ଶିବଙ୍କ କୃପା ପ୍ରାର୍ଥନା କରିବୁ ହଁ ଅଥ ଭାଗବତ ଜୁୟମ୍ ପ୍ରିୟାସ୍ ପ୍ରିୟାସ୍ତଃ ଭଗବାନ ଯଥା ନମତ ଭାଗବତାନାମ ସମ୍ପ୍ରିୟାନାନ୍ୟସ୍ତି କହିଚିତ ମୋର ଭକ୍ତମାନଙ୍କୁ ପ୍ରିୟ କିଏ ସଂସାରରେ ନାହାନ୍ତି କହୁଛନ୍ତି ନା ଈଶ୍ୱର ସେ ପ୍ରସଙ୍ଗରେ ଅଛନ୍ତି କେତେ ଶ୍ଳୋକ ଅଛନ୍ତି ଭଲ ଭଲ ଶ୍ଳୋକ ସବୁ ବାହାର ଦେଖୁଥିଲି ଅଥ ଭାଗବତାମ ଜୁୟମ୍ ତୁମେମାନେ ଭଗବାନଙ୍କର ଭକ୍ତ ହେତୁ ପ୍ରିୟା କିଭଳି ପ୍ରିୟ ନା ଭଗବାନ ଯଥା ମୋର ପ୍ରଭୁ ଯେଭଳି ପ୍ରିୟ ମୋର ଭକ୍ତ ସେଭଳି ପ୍ରିୟ ଶିବଜୀ କହୁଛନ୍ତି ଭକ୍ତ ନଗଲେ ଭଗବାନ ମନ୍ଦିରରେ ଆମେ ଯାଉଛେ ଏଭଳି ଅବମାନନା ହେଇଯିବ ଶିବଜୀଙ୍କର ପ୍ରଣାମ କରିଦେଇକି ଯିବା ସିଏ କହୁଛନ୍ତି ଅଥ ଭାଗବତମ ଜୁୟମ୍ ପ୍ରିୟାସ୍ ପ୍ରିୟାସ୍ତଃ ଭଗବାନ ଯଥା ନମତ ଭାଗବତାନାମ ଚ ପ୍ରିୟା ଅନ୍ୟ ଅସ୍ତି କହିଛି ଭଗବାନ ଆଉ ଭଗବାନଙ୍କର ଭକ୍ତ ଠାରୁ ମୋର ପ୍ରିୟ କିଏ ନାହାନ୍ତି ପରପଟ ଦେଖିଦେବେ କେଟବଟ ଏ ପରପଟଟା ଟିକେ ବାହାର କଲେ ପ୍ରଭୁ ଦେଖିବେ ଏଠି ପ୍ରଭୁପାତ କ'ଣ ତାତ୍ପର୍ଯ୍ୟରେ ଲେଖିଛନ୍ତି ଗୋପେଶ୍ୱର କଥା ଏଇଠି ଲେଖିଛନ୍ତି ଏଠି ପଢ଼ିବେ ଦେଖନ୍ତୁ ଗୋପେଶ୍ୱର କଥା ଆସିବ ପ୍ରଭୁପାତ କ'ଣ ଲେଖିଛି ସବୁ ପଢ଼ିଦେବେ ପରପଟରେ ପ୍ରିଚିଂ ଯିଏ କରୁଛି ନା ସେ ଆଗେ ପ୍ରଭୁପାତଙ୍କ ପରପଟକୁ ମୁଣ୍ଡ ଭିତରେ ଢୁକେଇକି ରଖିବ ପ୍ରଭୁପାତ କ'ଣ କ'ଣ କହିଛନ୍ତି କେଉଁଠି କ'ଣ କହିଛନ୍ତି ବୋଲେ ଆପଣ ଭ୍ରମିତ ହୋଇଯିବେ ସ୍ଥାନକାଳ ପରିସ୍ଥିତି ହିସାବରେ ଆଚାର୍ଯ୍ୟ କେଉଁଠି କ'ଣ କହୁଛନ୍ତି ଶ୍ଳୋକ ହିସାବରେ ବିଶେଷ କରି ଭାଗବତର ତାତ୍ପର୍ଯ୍ୟ ଗୋଟେ ସବୁ ଦେଖିବାକୁ ପଡ଼ିବ ଏଠି ଦେଖିବେ ଗୋପେଶ୍ୱରଙ୍କର କଥା କେତେ ସୁନ୍ଦର ବ୍ୟାଖ୍ୟା ପ୍ରଭୁପାତ କରିଛନ୍ତି ଶିବଜୀଙ୍କୁ କିଭଳି କାର୍ତ୍ତାୟନୀଙ୍କ କଥା କହିଛନ୍ତି କିଭଳି ଶିବଜୀଙ୍କୁ ପ୍ରାର୍ଥନା କରିବା ଦରକାର ମୋତେ କୃପା କର ମୁଁ କୃଷ୍ଣ ଭକ୍ତି ପ୍ରାପ୍ତ ହେବି ଗୋପେଶ୍ୱର ଆମର ବୃହତ ଭାଗବତ ମୃତମ ପଳନ୍ତ ବୃହତ ଭାଗବତ ମୃତମ ଗୋଟେ ପ୍ରଶ୍ନ ଶିବଜୀଙ୍କର ମହିମା ଗୁଣଗାନ କରିଛି ସନାତନ ଗୋସ୍ୱାମୀ କ'ଣ ଲେଖୁଛନ୍ତି ସେଠି କେବେ ଲେଖିନାହାନ୍ତି ବିଷ୍ଣୁ ପ୍ରିୟ ବୋଲି ସବୁବେଳେ କିନ୍ତୁ କୃଷ୍ଣ ପ୍ରିୟ ସବୁବେଳେ କୃଷ୍ଣ ପ୍ରିୟ ଶ୍ରୀକୃଷ୍ଣ ସ୍ୱୟଂ ସମୁଦ୍ର ମନ୍ଥନେ ସେ ଲେଖିଛନ୍ତି ସମୁଦ୍ର ମନ୍ଥନ ସମୟରେ କୃଷ୍ଣ ସ୍ୱୟଂ ଉପସ୍ଥିତ ଥିଲେ ଅଜିତ ଭଗବାନ ଥିଲେ ସେ କହୁଛନ୍ତି କୃଷ୍ଣ ଥିଲେ କିନ୍ତୁ ତାଙ୍କୁ ନିଜେ ସେ ଯଶ ଦେବା ପାଇଁ ସେ ନିଜେ ବିଷ ଭକ୍ଷଣ କଲେନି ଦେଲେ ଶିବଜୀଙ୍କୁ ସନାତନ ଗୋସ୍ୱାମୀ ଲେଖୁଛନ୍ତି ଆପଣ ଯେଉଁ ଯେଉଁଠି ଶିବ ମହିମା ଅଛନ୍ତି ଦେଖୁନାହାନ୍ତି ମୁଁ ସବୁଆଡ଼େ ଦେଖୁଥିଲି ହାତ ମାରିକି ସେଇଟା କହିଲେ ପ୍ରସଙ୍ଗ ବହୁତ ବଡ଼ ହେଇଯିବ ନା ଶିବଜୀଙ୍କର ମହିମା ବହୁତ ବଡ଼ ପ୍ରିୟ ପୁଂସଃ କୃପୟତୁ ଭଦ୍ରେ ଜୀବକୁ ଯଦି କୃପୟତୁ ସମ୍ବୋଧନ ରହିଲା ଭଦ୍ରେ ପତ୍ନୀ କହୁଛନ୍ତି ହେ ଭଦ୍ରେ କେତେ ସୁନ୍ଦର ଭଗବାନ ସତୀକି ନ ସୁଖଦେବ କହିଥିଲେ ସତୀ ଇଏ କହିଲେ ଭଦ୍ରେ ତୁମେ ବୁଝିପାରିବ ମୋର କହିବାର ଉଦ୍ଦେଶ୍ୟ କ'ଣ ପୁଂସ ଜୀବମାନଙ୍କୁ କୃପା କଲେ ସର୍ବାତ୍ମା ପ୍ରିୟତେ ହରି ହରି ଯିଏ ସବୁ ଜୀବ ଅନ୍ତର ଭିତରେ ରହିଛନ୍ତି ସେ ପ୍ରୀତ ହୁଅନ୍ତି ପ୍ରୀତ ହରଉ ଭଗବତେ ପ୍ରୀତ ହଂସ ଚରାଚର ହରି ଯଦି ପ୍ରୀତ ହେଇଯାଆନ୍ତି ପ୍ରୀତ ହେଇଯାଆନ୍ତି ପ୍ରୀତ ହରଉ ଭଗବତୀ ଭଗବାନ ହରି ଯଦି ପ୍ରୀତ ହେଇଯାଆନ୍ତି ପ୍ରୀତେ ଅହମ୍ ମୁଁ ପ୍ରୀତି ହେଇଯାଏ ସଚରାଚର ବି ପ୍ରୀତ ହେଇଯାଆନ୍ତି ତସ୍ମାତ୍ ସେଇ ହେତୁ ତାହେଲେ ବିଷପାନ କରିବାର କାରଣଟା କ'ଣ ରହିଲା ବିଷପାନ କରିବାର କାରଣ କ'ଣ ରହିଲା ଏ ଶ୍ଳୋକ ଧରିବେ ପ୍ରୀତ ହରଉ ଭଗବତୀ ହରିଙ୍କର ପ୍ରୀତି ହେବ କାହିଁକି ନା କୃପୟତ ଭଦ୍ରେ ପୁଂସା କୃପୟତ ଜୀବକୁ କୃପା କଲେ ହରି ଖୁସି ହେବେ ହରି ଖୁସି ହେଲେ ମୋର ଖୁସି ଅଛି ମୁଁ ପ୍ରୀତି ହେଇଯିବି ଆଉ ଚରାଚର ସେଥିପାଇଁ ମୁଁ ଅହମ୍ ଗରମ ତସ୍ମାଦ ଇଦମ୍ ଗରମ ଭୁଞ୍ଜେ ପ୍ରଜାନାମ ସୁସ୍ଥିରସ୍ତୁମେ ଏ ପ୍ରଜାମାନଙ୍କର ଶିବ ଉବାଚ ଅଛନ୍ତି ଏ ଶିବଙ୍କର ଡାଇରେକ୍ଟ ବାଣୀ ପ୍ରଜାମାନଙ୍କର ମଙ୍ଗଳ ହଉ ସମସ୍ତେ ସୁଖରେ ରୁହନ୍ତୁ ମଙ୍ଗଳରେ ରୁହନ୍ତୁ ମୁଁ ଗରବ ଭୋଜନ କରିବି ହେ ଭଦ୍ରେ ଇତି ସମ୍ବୋଧନେଣ ତସ୍ୟାମ ସାରଗ୍ରାହିତ୍ୱ ସୂଚୟତି ତୁମେ ସାରଗ୍ରାହୀ ବୁଝିପାରିବ ଭଦ୍ର ସେଥିପାଇଁ ଡାକିଲେ କୃପା କୁର୍ବତଃ ପୁଂସ ହରିପ୍ରିୟତେ ଟିକାକର ଲେଖିଲେ ଯଦି କୃପା କରିବ ତୁମେ ହରି ଖୁସି ହୁଅନ୍ତି ତତ୍ପ୍ରୀତ୍ୟା କିଂ ଭାବେ ସତୀ ପଚାରିବେ ଯଦି ହରି ଖୁସି ହେଇଯିବେ କ'ଣ ହେବ ଇତି ଆକାଂକ୍ଷା ହରୁ ପ୍ରିୟ
हरु प्रीते सच एव सर्व प्राणी एव प्रियते अहम च प्रियते। हरि प्रीति होगले सब प्राणी प्रीति हो मु भी खुशी हो सब जीव खुशी हेल्ला मोर खुशी एवं हरि प्रीत्या सर्व प्रीत्यो हेतु आह हरिंकर प्रीति रे सब समस्त प्रीति यार कौन सर्वात्मा प्रियते हरि शब्द लगे सर्वात्मा प्रियते हरि कि गोटे शब्द रही भगवती शब्द रही ना तो प्रीतो हर भगवती भगवती मत टीका बिल्कुल कहून प्रसंग रे भगवती इति अचिंत्ये ऐश्वर्यादि गुणयुक्त इत्यर्थ तस्मात् च इदं विषमं भक्षिष्यामि भक्षिष्यामि मुझे बर्तन भोजन करी भगवान जन अचिंत्य भगवती से अचिंत्य ऐश्वर्य गुणमय सी प्रसन्न हेबे जीव को कृपा कले मु विष भोजन करी सब निजपाई करा जाए ना अन्यपाई भी करा जाए से प्रचार हो श्रेष्ठ किंतु प्रचार ये भजनानंदी मैंने अपेक्षा प्रचार जो मैंने करते भगवान बहुत भल पाते पूर्व से ही भावनार सब लिखिंट कि प्रचार करुँचना गुड़ा हृदय आम गोटे दया आसवा दरकार गोटे जीवर प्रति गोटे भल भावना रहा दरकार आम भी कृष्ण चेतनशील हवा दरकार कहीं विचार करा पड़ो जो मैंने प्रचार करना निर्भर करमें माँ हेल बर्तमान तुम्हें अधा रास्ता छाड़ पारे गोटे डिवोटी तुम्हें माँ भले कारण तुम भरोसा से आ आ तुम विश्वास गुरु वैष्णव प्रति से रहा दरकार आ तुम आचरण भी से रहा दरकार गोटे भक्त हईराण हे से तो कृष्ण को जाणी ना तुमको विश्वास करके आसी आ तुम्हें अधा रास्ता तुम छाड़देल तुम्हें भक्ति छाड़देल सी बिचरा हईराण हे से बारंबार कह तुम सीरीयस हो आगुरी तुम्हें से कहते हैं आई वांट टू प्रीच द प्रीचर्स आई डोंट वांट टू प्रीच कॉमन डिवोटीज आर पब्लिक्स मु चाहूनी पब्लिक लोक प्रचार करवा कि साधारण भक्त आई वांट टू प्रीच द प्रीचर्स प्रीचर मैंने गोटे मेरुदंड भाला एत बड़ा बिल्डिंगटा रही है पिलर गुड़ाकर ना पिलर प्रीचर मैंने पिलर से सिद्धांत जाना दरकार विश्वास रहा दरकार से बहुत वेल एजुकेटेड जहाँ कहुए वैष्णवता रही दरकार असुविधा हो वैष्णवता न रही असुविधा से गोटे ग्रुप इज इम्प्रूव क्रिएट हे सोसाइट चलो कमी ये सब भल जिनस ना भगवान के खुशी हे निजपाई कले के भगवान खुशी हमें जीवपाई कर दरकार आीव दया हूँ बहुत बड़ा भितर जन को कृष्ण चेतनशील कह सत उद्देश्य धनी मानी ज्ञानी ये आम कौन भावना रही ना से धन दौंस ना धन देवा लोक बहुत बड़ सम्मान तक स्थित रार अर्थ नहीं धन दे पार नहीं घृणा करवा भी ठीक नुहे ये गोटे एमती कौन फिलिंगस रहा कथा नुहे जे आम केवल शिक्षित लोक रखू अलग लोक रखू ये सब भावना बहुत भूल भावना मुझे गोटे कथा कहे महाप्रभु शिक्षित मूर्ख कहीना महाप्रभु गोटे कथा कहते सी शिक्षित हो पारे मूर्ख हो पारे से पॉइंट अफ धरीपर से जापर महाप्रभु कौन कहते किए हरिभजन कर श्रद्धावान जन हय भक्ति अधिकारी श्रद्धावान जानकर नाम उपदेश से धनी भी हईपे गरीब हो पारे शिक्षित हो पारे मूर्ख हो पारे तार श्रद्धा रहा दरकार जार श्रद्धा आसीज तार गल श्रद्धा मान विश्वास ना ये गोटे बड़ एटा गोटे प्रभुपाद इंटरनेशनल सोसाइट करते प्रभुपाद प्रथम मुवमेंट आरंभ करते बावारी बावारी ना जो मैंने हिप्पी मान से आम इंडियान लोक मैंने हिप्पी मान देखला से फिल्म देवानंद फिल्म बाहर करते ना हरे कृष्ण हरे राम दम मार दम से छोट पिला मन मन अच्छे मुझे पढ़ी तर मन लगे हाँ गोटे गीत थी प्रभुपाद को जा कदिक तमाल आम पूज्यपाद तमाल कृष्ण महाराज जा प्रभुपाद को कांदिक कहले कालकाटा से फिल्मटा चल था आप जान ना प्रसंग मुझे आगर मैं शुणे सब जो जाए शुणे मुंड रही जाए प्रभुपाद जा कहले प्रभुपाद एमती से फिल्म्रे आमको सब क्रिटिसाइज कराई आम हिप्पी लोक हरे कृष्ण हरे राम दम मार दम सो निशा खाई कारण से सब निशा खाई आरंभ होता प्रभुपाद से देखी कि मैंने सब जे प्योर वैष्णव गोटे शुद्ध वैष्णव परिवार रु प्रभुपाद गोटे कन्वर्सेशन शुणुले रोसे का बेले प्रभुपाद कहते मुझे जो राधा गोविंद को देखुली मो बापा नहीं जाऊे मुझे सब बड़े गोटे कामना करी मोर पर्सनालीटी रहा दरकार आ मुझे 108 मंदिर करी प्रभुपाद प्रभुपाद सब इच्छा यहाँ थी मुझे 108 मंदिर करी
ମୋର ଏଇଭଳି ପର୍ସନାଲିଟି ରହିବା ଦରକାର। ଆଉ ପ୍ରଭୁପଦ କହୁଛନ୍ତି ଲାଷ୍ଟରେ ପ୍ରଭୁପଦ ତାଙ୍କ ଭଏସ୍ ଚୁପ୍ ହେଉଛି, ଏ କୃଷ୍ଣ ମୋର ସବୁ ଡିଜାୟର୍କୁ ଫୁଲଫିଲ୍ କଲେ। ମୋର ବର୍ତ୍ତମାନ ସବୁ ପ୍ରଭୁପଦ କହୁଛନ୍ତି ମୋର ଡେଟି ସବୁ ପ୍ରଭୁପଦ କହୁଛନ୍ତି ମୋର ସବୁ ମୁଁ ସେଇ କାମନା କରିଥିଲି ଛୋଟ ପିଲାବେଳେ, ଭଗବାନ ମୋତେ ସବୁ ବିଗ୍ରହ ଦେଇଦେଇଛନ୍ତି। ମୁଁ କେଉଁ କଥା କହୁଥିଲି ତା ପୂର୍ବରୁ, ହଁ ଏ ଦମାର ଦମ ହରେ କୃଷ୍ଣ ହରେ ରାମ ଜୀବକୁ ପ୍ରଭୁପଦ ଆପଣଙ୍କୁ ଭେଦଭାବ କିଛି ରଖିବା ଉଚିତ। ଦେଖନ୍ତୁ ଯିଏ ଶ୍ରଦ୍ଧାବାନ ତାକୁ ଇନଭାଇଟ୍ କର। ଆମର ଧନ ମାନ ଜ୍ଞାନର ଧନୀ ଗରିବର ଭେଦ ନାହିଁ, ଆମର ଦେଖିବାର ଅଛି ଲୋକଟି ଶ୍ରଦ୍ଧା, ତାର ବିଶ୍ୱାସ ଅଛି ଭଗବାନଙ୍କ ଚରଣରେ, ଶ୍ରଦ୍ଧା ଅଛି, ସେ ହିଁ କଲ୍ୟାଣ ତାର ହବ। ଆଉ ସେ ତମଲ ପୂଜ୍ୟପାଦ ତମଲକୃଷ୍ଣ ମହାରାଜଙ୍କୁ ପଠେଇଲେ, ଯେତେବେଳେ ତମଲକୃଷ୍ଣ ମହାରାଜଙ୍କୁ ପ୍ରଭୁପାଦ କହିଲେ ତୁମେ ଦେଖିବ ସେ ଫିଲ୍ମର କେତେ ଥର ହରେ କୃଷ୍ଣ ହରେ ରାମ କୁହାଯାଇଛି। ଆଉ ସେ କନ୍ଦାକଟା କହିଲେଣି ତାଙ୍କୁ ନେଇ ମିଶନଟା ଆରମ୍ଭ କରୁଛନ୍ତି, ଇଣ୍ଡିଆରେ ଅପୋଜ୍ କରୁଛନ୍ତି, ବଡ଼ ଅସୁବିଧା ହେଇଯିବ। ତେଣୁ ତମଲ ପୂଜ୍ୟପାଦ ତମଲକୃଷ୍ଣ ମହାରାଜ ଗଲେ ଫିଲ୍ମ ଦେଖିଲେ, ସେ ଲେଖିଲେ ସବୁ ସେଠି ନୋଟ୍ କଲେ ଏତେ ଥର ହରେ କୃଷ୍ଣ ହରେ ରାମ କୁହାଯାଇଛି। ଆସି କହିଲେ ପ୍ରଭୁପାଦଙ୍କୁ, ପ୍ରଭୁପାଦ ବହୁତ ଥର କୁହାଯାଇଛି ହରେ କୃଷ୍ଣ ହରେ ରାମ, ସେମିତି କହୁଛନ୍ତି। ପ୍ରଭୁପାଦ କହିଲେ ଆମ ଆମ ମୁମେଣ୍ଟଟା ସକ୍ସେସ୍ ହେଇଗଲା। କହିଲେ କାହିଁକି? ପ୍ରଭୁପାଦ କହିଲେ ମୋ ଗୁରୁଦେବ ଜାଣିଛେ କ'ଣ ହୁଏ, ମୋ ଗୁରୁଦେବ ସବୁବେଳେ ଆର୍ଟିକଲ ଯେତେବେଳେ ଚେକ୍ କରନ୍ତି, କିଏ କୌଣସି ଆର୍ଟିକଲ ପବ୍ଲିଶ ହେବା ପୂର୍ବରୁ କିଏ ଲେଖନ୍ତି, ଯଦି ମୋ ଗୁରୁଦେବ କୁହନ୍ତି ସବୁବେଳେ ଦେଖ ସେ ଆର୍ଟିକଲରେ କେତେଥର ସେ କୃଷ୍ଣ ନାମ ଲେଖିଛି, ଆଉ ମୁଁ ବି ସେ ପ୍ରିନ୍ସିପଲ୍ ଫଲୋ କରୁଛି। ଯଦି ଏତେ ଥର ସେ ହରେ କୃଷ୍ଣ ହରେ ରାମ କହିଛି, ତାହେଲେ ନିଶ୍ଚିତ ଆମ ମୋମେଣ୍ଟ ସକ୍ସେସ୍ ହେଇଯିବ। ପ୍ରଭୁପାଦ କହିଲେ ତୁମେ ଧୈର୍ଯ୍ୟ ରଖ, ବ୍ୟସ୍ତ ହୁଏନି, କାରଣ ପୂଜ୍ୟପାଦ ତମଲକୃଷ୍ଣ ମହାରାଜ ବହୁତ କୋଲକାତାରେ ପ୍ରଚାର କରିଛନ୍ତି, କୋଲକାତାରେ ତାଙ୍କ ବେଶ ଅଛନ୍ତି ଥିଲେ ପ୍ରଥମେ। ପ୍ରଭୁପାଦ କହିଛନ୍ତି ସମୟ ଆସିବ ଦମାର ଦମ ଚାଲିଯିବ, କେବଳ ହରେ କୃଷ୍ଣ ହରେ ରାମ ରହିବ। ବର୍ତ୍ତମାନ ଦେଖନ୍ତୁ ହରେ ଦମାର ଦମ ଆଉ ନାହିଁ, ବର୍ତ୍ତମାନ ହରେ କୃଷ୍ଣ ହରେ ରାମ ଚାଲିଗଲା। ଆଚାର୍ଯ୍ୟ ଜାଣିଥିଲେ, ମୁଁ ଏ କଥାରେ କହୁଥିଲି, ଯେଉଁ ଆରମ୍ଭ କରିଥିଲେ ବାବାରୁ ଆରମ୍ଭ କରିଥିଲେ, କହିଲେ ସ୍ୱାମୀଜୀ ୟୁ ସୁଡ୍ ନଟ୍ ଗୋ ଦେୟାର୍, ଇଟ୍ ଭେରି ଡେଞ୍ଜରସ୍ ପ୍ଲେସ୍। ମୁଁ ପଢ଼ୁଥିଲି ଏବେ ପ୍ରଭୁପାଦଙ୍କର ସେ କନ୍ଭର୍ସେସନ୍, ପ୍ରଭୁପାଦ କହିଲେ ନୋ ଆଇ ହାଭ୍ ଟୁ ଗୋ ଦେୟାର୍। ଆଉ ଭଗବାନଙ୍କ ପ୍ରେରଣା ସିନା ମୁଁ ସେଇଠିକି ଯିବି, ସେଠିକି ରୁହନ୍ତେ, ସବୁ ନିଶା ଗାଈ ଗଡ଼ୁଥିବେ ଉଲଗ୍ନ ହେଇକି ସବୁ। ଆପଣ ଦେଖିଲେ ତ ବିଦେଶକୁ ଗଲେ ଆପଣ ଦେଖିଲେ, ଆପଣ ଆମେ ସବୁ ବ୍ରହ୍ମଚାରୀ ଗୁରୁଦେବ ମନା କଲେ, ବ୍ରହ୍ମଚାରୀ ହେଉଛି ଜୀବନୀ ବିଦେଶ, ସେ ସବୁ ଏତେ ଗୁରୁଦେବ କୁହନ୍ତି ଭୟଙ୍କର ଦେଶ, ସେଠି ତୁମେ ଯିବନି। ଆଉ ଗଲେ ସେ କବାଡ଼ି କିଣିକି ବସିବା କଥା ନା ସେମାନେ। ଆଉ ଥଣ୍ଡା ଦେଶ ମୋତେ ଭଲ ଲାଗେ, ଏଇ ରଷିଆ ଶୀତ, ସେଠି ତ ବଢ଼ିଆ ଡ୍ରାଇଭର୍ ଷ୍ଟ୍ରେସ୍ ଫ୍ରେସ୍ କଭର୍ ହେଇକି ତାଙ୍କ ରହିଲେ ଆଉ କ'ଣ। ଆଉ ଇଏ ଆମେରିକା ଆମେରିକା ସବୁ ସ୍ପେସିଫିକ୍ ସବୁଆଡ଼େ ନୁହନ୍ତି, ଏସବୁ ହେଇଗଲାଣି। ଆଉ ଭାରତବର୍ଷର ଅବସ୍ଥା, ବମ୍ବେ ଫମ୍ବେ ଗଲେ ଆମ ମନ୍ଦିରକୁ ଆମେ ଯାଉନା, ଦିନବେଳେ ବି ଯାଉନା, ମୁଁ କେବେ ବି ଯାଇନି, ଦର୍ଶନାର୍ଥୀ ସାରି ତ ରୁମ୍ ଭିତରେ ପଶିଲୁ। ଆମେ ସବୁ ଏସବୁ କଲଚର୍ ବଢ଼ି ନଉ ନା, ସେ ଚୁଟି ଫୁଟି କାଟିକି ଆସି ତା ସାଙ୍ଗେ କଥାବାର୍ତ୍ତା କରି ଆମକୁ ବର ବଡ଼ ହେଡ଼ା କେ ହେଉଛି, ତା ଡ୍ରେସ୍ ପତ୍ର ସବୁ ଠିକ୍ ନଥିବ, ନାଇଁ ଏସବୁ ଆମେ ସେ ସଂସ୍କୃତିରେ ବଢ଼ିନୁ, କିନ୍ତୁ କ'ଣ କରିବା, ସମାଜ ତ ସେମିତି ଚାଲିଛି, ଧୀରେ ଧୀରେ ତାଙ୍କୁ କୃଷ୍ଣ ଚେତନଙ୍କୁ ଆଣିବାକୁ ପଡ଼ିବ। ଏ ଆପଣମାନେ ପାରିବେ, ଆମ ଦ୍ୱାରା କିଛି ହେବନି। ମୁଁ ସେନେ ପିଲାମାନଙ୍କୁ ହମ୍ ଲୋକ ବୁଢ଼େ ହୋଗେ, ଆପ୍ ଲୋକ ଯୁବକ ହେ, ଆପ୍ ଚଲାଇଆ, ହମ୍ ଲୋକ କ୍ୟା କରି ସକେ, ହମାରା ଜମାନା ନାହିଁ, ଅଭି ଆମ ଲୋକର ଆମର କାମ ଚଲିବନି, ଏସବୁ ତୁମମାନଙ୍କର କାମ ଚଲିବ ସବୁ। ତସ୍ମାତ୍ ଇଦମ୍ ଗରମ୍ଭଂ ଯେ ପ୍ରଜାନମ୍ ସୁସ୍ଥି ଅସ୍ତୁମେ, ପ୍ରଜାମାନଙ୍କର ସୁସ୍ଥି ହଉ, ମଙ୍ଗଳ ହଉ, ଭଗବାନ ପ୍ରସନ୍ନ ହେଲେ, ଜୀବମାନଙ୍କୁ ଦୟା କଲେ ଭଗବାନ ପ୍ରସନ୍ନ ହେବେ, ଭଗବାନ ପ୍ରସନ୍ନ ହେଲେ ମୁଁ ପ୍ରସନ୍ନ ହେବି। ତେଣୁ ସେଥିପାଇଁ ତସ୍ମାତ୍ ଇଦମ୍ ଗରମ୍ଭଂ ଯେ ପ୍ରଜାନମ୍ ସୁସ୍ଥି ଅସ୍ତୁମେ, ପ୍ରଜାମାନଙ୍କର ମଙ୍ଗଳ ହଉ, ସେଥିପାଇଁ ମୁଁ ଭୋଜନ କରିବି। ସତୀ ହଁ କହିଦେଲେ, ଶ୍ରୀ ଶୁକ ଉବାଚ, ବର୍ତ୍ତମାନ ସୁଖଦେବ ପୁଣି ଫେରିଲେ, ଏବଂ ମା ମନ୍ତ୍ରେ ଭଗବାନ ଭବାନୀ ବିଶ୍ୱଭାବନ ତଦ୍ବିସଂଜଗ୍ଦୁମାର ହେ ପ୍ରଭାଗ୍ୟତ୍ୱାନୁମୋଦତ। ଭବାନୀ ସତୀ କେତେ ଶବ୍ଦ ଲାଗିଲାଣି ଦେଖନ୍ତୁ, ଭବାନୀ ଭବଙ୍କର ଭବ ଭବାନୀ, ଏବଂ ମା ମନ୍ତ୍ରୀ ଏଇଭଳି ଭାବରେ ଆମନ୍ତ୍ରଣ କରି ବା ଆମନ୍ତ୍ର ମାନେ ସମ୍ବୋଧନ କରି ଭଗବାନ ଭଗବାନ ଶବ୍ଦ ଲାଗୁଛନ୍ତି। ଭଗବାନ ଏଠି ସର୍ବସମର୍ଥ ଆଜି ବିଷ ପାନ କରି, ଭବାନୀ ବିଶ୍ୱଭାବନ, ଭଗବାନ ଯେ ବିଶ୍ୱକୁ ସୃଷ୍ଟି କରିଛନ୍ତି ତାଙ୍କର ପ୍ରୀତିଆର୍ଥେ ଭବାନ ସମୁଦ୍ର ମନ୍ଥନ ଉଦ୍ବୋଧ ବିଷମ ପ୍ରଭାବଜ୍ଞ ସଂସ୍କୃତ କ'ଣ ଲେଖିଲେ ଏଠି ଭବାନୀ ଶବ୍ଦରେ ମୋତେ ଲେଖିନି ଏଠି, ଆଚ୍ଛା ବିଶ୍ୱ ପ୍ରଭୁପାଦ କ'ଣ ଲେଖିଛନ୍ତି ଦେଖିଲେ, ବିଶ୍ୱଭାବନ ଟ୍ରାନ୍ସଲେସନ୍ଟା ଦେଖିଲେ, ଟ୍ରାନ୍ସଲେସନ୍ ଏଇଟା ୱାର୍ଡ଼ ମିନିଂ ଟ୍ରାନ୍ସଲେସନ୍,
ମୋତେ କ'ଣ ଦେଖାହେଉଛି ଦେଖାହେଉନି ହଁ ଶ୍ରୀ ସୁଖଦେବ ଗୋସ୍ୱାମୀ କଣ୍ଟିନ୍ୟୁ ଆଫ୍ଟର ଇନଫର୍ମିଂ ଭବାନୀ ଇନ୍ ଦିସ୍ ୱେ ଲର୍ଡ ଶିବ ବିଗନ୍ ଟୁ ଡ୍ରିଙ୍କ୍ ଦିସ୍ ପଏଜନ୍ ଆଣ୍ଡ ଭବାନୀ ହୁ ନ୍ୟୁ ଦି ପରଫେକ୍ଟ ୱେଲ୍ ଦି କାପାବିଲିଟି ଅଫ୍ ଲର୍ଡ ଶିବ ଗିଭ୍ ହିମ୍ ପରମିସନ୍ ଟୁ ଡୁ ସୋ ଶବ୍ଦାନୁବାଦରେ ଥିବ ବିଶ୍ୱଭାବନ କାହା କାହାର ଲାଗି ବିଶ୍ୱଭାବନା ଆଚ୍ଛା ଆଚ୍ଛା ବିଶ୍ୱଭାବନା ଏଠି ବିଶ୍ୱ ସୃଷ୍ଟି କଥା ହେବନି ବିଶ୍ୱଭାବନ ଭାବୟତି ସୁଖୟତି ସଂସ୍କୃତ ନା ଶୁଭାକାଙ୍କ୍ଷୀ ଦେଖିଲ ଭାବନ ଶବ୍ଦର ଅର୍ଥ ଏଠି ଅଲଗା ଅର୍ଥ ପ୍ରଭୁ ପ୍ରଭୁ କେତେ କଷ୍ଟ କରିଛନ୍ତି ବୁଝିପାରୁଛ ତ ବିଶ୍ୱଭାବନ ବିଶ୍ୱ ସୁଖକରମ୍ ଏ କିଏ ନା ଭଗବାନ ସର୍ବସମର୍ଥ ସବୁ ଜୀବକୁ ସୁଖ ଦେବା ପାଇଁ ଭବାନୀ ଆମନ୍ତ୍ରମ ଭବାନୀଙ୍କୁ ଏଭଳି ଭାବରେ କହିକି ତତ୍ ବିଷମ ଜଗଦୁମ୍ ମାର ହୁଏ ଏଇଠି ପର୍ପଟା ଦେଖିବେ ଆଚ୍ଛା ବିଷ ତ ଖେଳି ଖେଳି ଚାଲିଲାଥିଲା ଚାରିଆଡ଼େ କିନ୍ତୁ ଶିବଜୀ ତାଙ୍କ ଐଶ୍ୱର୍ଯ୍ୟ ଶକ୍ତିକୁ ପ୍ରକାଶ କଲେ ସେ ବିଷଗୁଡ଼ିକୁ ସବୁ ସଙ୍କୁଚିତ କରିଦେଲେ ଯେମିତି କରତଳ ତତ କରି ତଳବୃତମ ଏ ଆସିବ ତାପରେ କରତଳକୁ ଆସିଲା ଭଳି ବିଷଗୁଡ଼ିକୁ ସଙ୍କୁଚିତ କରିଦେଲେ ସବୁ ତତ୍ ବିଷମ ଜଗଦୁମ୍ ମାର ହୁଏ ପ୍ରଭାଗ୍ୟନ୍ତୁ ଅନୁମୋଦତଃ ବିଷ ଭୋଜନ କି ନା ନିବାରିତମ ଭବାନୀ କେମିତି ଅନୁମତି ଦେଇଦେଲେ କିଂ ନିବାରିତମ ନା ପ୍ରଭାବଜ୍ଞ ଜାଣନ୍ତି ମୋ ସ୍ୱାମୀ କରିପାରିବେ ଏଇଟା ତେଣୁ ଶିବଜୀ ବର୍ତ୍ତମାନ ଭୋଜନ କରିବେ ତତଃ ଦେଖନ୍ତୁ ତା ପରବର୍ତ୍ତୀ ଶ୍ଳୋକରେ ତତଃ ଅନୁମୋଦନ ପାଇଲା ପରେ ତତଃ ଅନୁମୋଦନ ଅନନ୍ତରମ ତତ କରିତଲି କୃତ୍ୟ ବ୍ୟାପି ହାଲାହଲମ୍ ବିଷମ ଅଭ୍ୟକ୍ଷୟନ୍ ମହାଦେବ କୃପୟା ଭୂତ ଭାବନା ତତଃ କରିତଲି କୃତ ବ୍ୟାପି ହାଲାହଲ ବିଷମ ସତୀ ସିନା ହଁ ବୋଲି କହିଦେଲେ ସତୀ କହିଦେଲା ପରେ ହଁ ମାରିଦେଲେ କିନ୍ତୁ ସେତେବେଳେ ବିଷ ପିଇଲେ କରତଲି କୃତମ ପୋଜିସନଟା ଯେଉଁ ପିକ୍ଚର ଦେଖିତେ ସୁନ୍ଦର ଭାବରେ ସେ ଲେଖା ହେଇଛନ୍ତି ଶଙ୍ଖରେ କେମିତି ଗୋଟେ ଶଙ୍ଖ ଆର୍ଟ ହେଇଛି ଇଣ୍ଡିଆନ ଇଏରେ ଏଠି ଲେଖା ହେଇଛନ୍ତି କରତଲି କୃତମ କରତଲ ମାତ୍ରମ ପରିମିତମ କୃତ୍ୱା ଭୂତ ସୁଖକରମ ମହାଦେବମ କୃପୟା ଅବକ୍ଷୟନ ଏତେ ବିସ୍ତାରିତ ହେଇକା ଯାଉଛନ୍ତି ସେ ବିଷକୁ ସବୁ କରତଳକୁ ନେଇ ଆସିଲେ ଐଶ୍ୱର୍ଯ୍ୟ ଶକ୍ତିରେ ଏବଂ ସେଥିପାଇଁ କେମିତି କରତଳକୁ ନେଇ ଆସିଲେ କେମିତି ଭୋଜନ କଲେ ପୂର୍ବ ଶ୍ଳୋକକୁ ମନେ ରଖିବେ ପୂର୍ବ ଶ୍ଳୋକକୁ ମନେ ରଖିବେ ପୂର୍ବ ଶ୍ଳୋକରେ କ'ଣ ରହିଲେ ଭଗବାନ ସର୍ବସମର୍ଥ ସେଥିପାଇଁ ଏଟା ସେ କରିପାରିବେ ପୂର୍ବ ଶ୍ଳୋକ ଏ ଶ୍ଳୋକ ଲଗେଇବେ ଅଭ୍ୟକ୍ଷୟନ ମହାଦେବ କେମିତି ଏଇଟା କରିପାରିଲେ ନା ସେ ମହାଦେବ କାହିଁକି ପାନ କଲା ନା କୃପୟା ଭୂତ ଭାବନା ଭଗବାନ ଚାହୁଁଥିଲେ ମୋ ଠାରୁ ଶିବ ହେଉଛନ୍ତି ବଡ଼ ଆପଣ ଯେମିତି ଚାହାନ୍ତି ମୋ ପୁଅଟା ଗୋଟେ ବଡ଼ ଅଫିସର ହଉ କୌଣସି ବାପା କେବେ ଦୁଃଖ କରିନି ତା ପୁଅ ବଡ଼ ହେଇଗଲା ପରେ କୁହନ୍ତୁ ଆପଣ ଯଦି ସବୁବେଳେ ଚାହୁଁଛନ୍ତି ଆପଣ ପୁଅ ବଡ଼ ହେବ ବୋଲି ଭଗବାନ କେମିତି ଚାହିଁ ମୁଁ ବଡ଼ ହେବି ବୋଲି ଭଗବାନ ସବୁବେଳେ ଚାହିଁ ମୋ ଭକ୍ତ ବଡ଼ ହଉ ସନାତନ ଗୋସ୍ୱାମୀ ଲେଖିଲେ ବୃହତ ଭାଗବତ ଅମୃତରେ ତିଷ୍ଠତାପି ସ୍ୱୟଂ ସାକ୍ଷାତ କୃଷ୍ଣେନ ଅମୃତ ମନ୍ଥନେଇ ପ୍ରଜାପତି ଭି ଆରାଧ୍ୟ ସ ଗୌରୀ ପ୍ରାଣବଲ୍ଲଭ ପ୍ରଜାପତିମାନଙ୍କର ଯିଏ ଆରାଧ୍ୟ ଯିଏ ଗୌରୀଙ୍କର ପ୍ରାଣବଲ୍ଲଭ ସେଠି ଥିଲେ ତିଷ୍ଠତାପି ସ୍ୱୟଂ ସାକ୍ଷାତ କୃଷ୍ଣେନ ଅମୃତ ମନ୍ଥନେଇ ଅମୃତ ମନ୍ଥନରେ ସାକ୍ଷାତ କୃଷ୍ଣ ଥିଲେ ସମାନାରିୟମ୍ ବିଷମ ଘୋରମ ପାଇତ୍ୱାଭିଭୂଷିତମ ପିଇଲେ ନା ତାଙ୍କୁ ପାନ କରେଇଲେ ଭଗବାନ ଆଜ୍ଞା କ'ଣ କହୁଛନ୍ତି ଶ୍ୟାମା କେଉଁଟା ହବ ଶିବଜୀ ପିଇଲେ ନା ଭଗବାନ ପାନ କରେଇଲେ ଭଗବାନ ପାନ ପାଏ ତ ଏ ସନାତନ ଗୋସ୍ୱାମୀ କରିବେ କାହିଁକି ଭଗବାନ ଏମିତି ବ୍ୟବସ୍ଥା ଭଗବାନ ନିରପେକ୍ଷ ରହିଲେ ଆଜି ଭଗବାନ ନିରପେକ୍ଷ ରହିଲେ ମିନିଷ୍ଟର ଯଦି ପ୍ରଧାନମନ୍ତ୍ରୀ ଯଦି ରହିଲା କ'ଣ ନିରପେକ୍ଷ ଆମର କ'ଣ ଆମର ନବୀନ ବାବୁଙ୍କର କ'ଣ T5 ନା ଗୋଟେ କ'ଣ ମୁଁ ତ ଯିବାନି ତା ଅର୍ଥ କ'ଣ ନବୀନ ବାବୁ ଯଦି ଚୁପଚାପ ଶୋଇଗଲେ ଯଦି କିଛି ବିପଦ ଆସିଲା ତାଙ୍କର ଯେଉଁ 5 ଜଣ ଅଛନ୍ତି ସେ 5 ଭିତରୁ ଜଣେ ମୁଣ୍ଡ ପୁରେଇବ ନା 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 ମ୍ୟାନେଜମେଣ୍ଟ ଓଲଟା ହେଇଯିବନି ଯେତେବେଳେ ବିଶ୍ୱ ଆସିଯାଇଛନ୍ତି ଭଗବାନ ନିରପେକ୍ଷ ଅଜିତ ଭଗବାନ ଚୁପଚାପ ରହିଲେ ତେଣୁ ଏ ଜଗତର କଲ୍ୟାଣ ପାଇଁ କିଏ ଉଠିବେ ଶିବଜୀ ଉଠିଲେ ଭଗବାନ ଜାଣିକି ପିଇଲେ କହିଲେ ଏମିତି ବାଟ କରିବି ସେ ତ ନିଜେ ପିଇବ ସେଥିପାଇଁ ସେ ଏଇଠି କହୁଛନ୍ତି ସମାନ ବିଷମ ଘୋର ପାଇତ ବିଭୂଷିତମ ମହାମହିମନମ ଧାରା ଅଭିଷିକ୍ତ ସେ ତତ୍ ସ୍ଫୁଟମ ତାଙ୍କ ମହାମହିମା ଦୁଇଟା ଧାରା ତାଙ୍କର
ବୋହିଲା ବର୍ତ୍ତମାନ ଗଙ୍ଗାର ଧାରାକୁ ସବୁବେଳେ ସିକ୍ତ ହୁଅନ୍ତି ଶିବଜୀଙ୍କର ଶିବଜୀ ସବୁବେଳେ ତାଙ୍କ ଶରୀରରେ ଗଙ୍ଗାଙ୍କର ଧାରା ଆଉ ନାମର ଧାରା ସବୁବେଳେ ତାଙ୍କ ଦେହ ପୁଲକିତ ମହାନ ବୈଷ୍ଣବ ନା ଗଙ୍ଗାଧର ଆଉ ସବୁବେଳେ ମୁଖରେ ନା ଅନ୍ତରରେ ସବୁବେଳେ ପ୍ରେମ ବାହାରେ ସବୁବେଳେ ଗଙ୍ଗା ଜଳ ହରେ କୃଷ୍ଣ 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 ହରେ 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 ରାମ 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 ହରେ ମହାମହିମିନ ଧାରା ବି ଅଭିଷିକ୍ତ ତତ୍ସ୍ଫୁଟମ ମହାମହିମାର ଧାରା ଗୋଟେ ଭଗବାନ ତାଙ୍କ ଗଳାରେ ବିଭୂଷିତ ନୀଳକଣ୍ଠ ହେଲେ ଆଉ ବିଭୂଷିତ ହେବେ ଆଉ ସତୀ ସିନା ଅନୁମତି ଦେଇଦେଲେ ପାନ କରିବା ପାଇଁ ଯେତେବେଳେ ପିଇଲେ ସତୀ ପୁଣି ଚିନ୍ତା କଲେ ଆଉ କାନ୍ଦି ପକେଇଲେ ତସ୍ୟାପି ଦର୍ଶୟାମା ସୁବୀର୍ଯ୍ୟ ଜନକଲ୍ମସମ୍ ୟଚ୍ଚ କାରେ ଗଲେମ୍ ନୀଲମ୍ ତଚ୍ଚ ସାଧୁ ବିଭୂଷଣମ୍ ଶଙ୍ଖ ଆଭେନ୍ଦୁ ଆମେ ଶୁଣୁଥିଲୁ ନା ଶଙ୍ଖ ଇଭେନ୍ଦୁ ଶରୀରଟା ତାଙ୍କର ଯେମିତି ତା ଦେହରେ ଏଇ ଯେଉଁ ପାନ ନୀଳ ବର୍ଣ୍ଣ ହେଇଗଲା ତାଙ୍କର ବିଭୂଷଣ ହେଇଗଲା ଆଉ ଶିବ ବିଷ୍ଣୁ ଅଜିତ ଭଗବାନ ଏଠି ଅଛନ୍ତି ତେଣୁ ଶିବ ଯେତେବେଳେ ବିଷ ପିଇଦେଲେ ସତୀ ସିନା ହଁ ମାରିଦେଲେ ବିଷ ପିଇଲା ବେଳକୁ ତଣ୍ଟିକି ଧରିଲେ ପଢ଼ିଥିଲି ମୁଁ କହିପାରିବିନି ଗଳାକୁ ଧରିଲେ ଭିତରୁ କେମିତି ନ ଯାଉ ସିଏ ଯେତେବେଳେ ଭିତରକୁ ଧରିଲେ ବିଷ୍ଣୁ ମୁଖକୁ ଡରିଲେ କାରଣ ଶିବଜୀ ବାହାର ନ କରନ୍ତୁ ବିଷକୁ ମୁଁ ଜାଣିନି ସତ କ'ଣ ବିଷକ ପ୍ରକୃତରେ ଏଇଟା ସତ ଏ ସତ ହେଇଥିବ କାହିଁକି ମୁଁ ମହାରାଜଙ୍କ ମହାରାଜ ତ ସଂସ୍କୃତ ସବୁ ପଢ଼ିଛନ୍ତି ସେ କଥା ଆକାରରେ କହୁଥିଲି ମୁଁ କଥା ଶୁଣୁଥିଲି ମୁଁ କଥା ଶୁଣିଲେ ବହୁତ ସାବଧାନ ଶୁଣେ ଏବେ ଶୁଣିପାରୁନି ମାନେ ସବୁ ଶବ୍ଦକୁ ମନେ ରଖିଦେବି ଏବେ ତ ଶୁଣିପାରୁନି କ'ଣ କରିବି ତ ସଂସାର ଲୋକଠୁ ବେଶୀ ବ୍ୟସ୍ତ ହେଇଗଲିଣି ଆଉ ମୋଟେ ସବୁବେଳେ ସବୁବେଳେ କିଛି ଦାୟିତ୍ୱ ରହୁଛି ସେବା ଦାୟିତ୍ୱ ଭକ୍ତଙ୍କ କଥା ବୁଝୁ ବୁଝୁ ନା ଆଗରୁ ବହୁତ ଧ୍ୟାନରେ ଶୁଣେ ବହୁତ ଧ୍ୟାନରେ ପଢ଼େ ସେଇଟା ମୋତେ ରସ ହିଁ ଦିଏ ଜୀବନରେ କିନ୍ତୁ ଅଲଗା ହେଇଗଲା କ'ଣ କରିବା ମହାରାଜ ପଣ୍ଡିତ ନା ମୋତେ ଏତେ ସବୁ ପ୍ରସଙ୍ଗ ପୁରା ପ୍ରସଙ୍ଗ ଭିତରେ ମୋତେ ଏଇଟା ସବୁଠୁ ଭଲ ଲାଗିଲା ଯେ ଶିବଜୀ ଭଗବାନ ଏଇଟା ଚାହୁଁଛନ୍ତି ବିଷଟା ତ ତୁମ ଗଳାରେ ଅଛି ନା ତୁମେ ବାହାର କରନି ରାଧାରାଣୀ ଚାହୁଁଛନ୍ତି ତୁମେ ଭିତରେ ଯେଉଁ ରଖିଛ ନା ଭିତରକୁ ନିଅନି ମହାରାଜ ଗୋଟେ କଥା ଖାଲି କହିଛନ୍ତି ମୁଁ ଏଇଟାକୁ କୃଷ୍ଣ ରାଧା ଯୋଡ଼ିଲି ମହାରାଜ କହିଛନ୍ତି ଏଇ ଯେଉଁ ବିଷ ହେଉଛି ପରର ନିନ୍ଦା ମୋତେ ଏତେ ହାର୍ଟ ଟଚ୍ ଲାଗିଲା ମୁଁ ଖାଲି ମୁଣ୍ଡ ପିଟିପିଟି ଆରେ କ'ଣ କେତେ ନୀତିକାର ମାନେ କ'ଣ ଲେଖିଛନ୍ତି କେତେ ସୁନ୍ଦର ସୁନ୍ଦର କଥା ଭାଗବତ ଜଣେ ବୈଷ୍ଣବଟା କେତେ କଷ୍ଟ ସେ କହୁଛନ୍ତି ପରର ନିନ୍ଦା ହେଉଛି ବିଷ ତୁମେ ଏଟାକୁ ଭିତରକୁ ନିଅନି ଭିତରକୁ ଆଉ ଆଉ ବାହାରକୁ ଆଣନି ମାନେ ତାମାନେ ମନର ରଖନି ମହାରାଜ ତୁମେ ମନରେ ରଖିବନି କି ହୃଦୟରେ ରଖିବନି କେବଳ ଗଳା ଭିତରେ ରଖ ଭିତରକୁ ଛାଡ଼ିବନି କି ଉପରକୁ ଦେଲେ ପୁଣି ମନକୁ ପଳେଇବ ନା ଆଉ ବାହାରକୁ ବାହାର କରନି ତାହେଲେ ଯାଇକି ତୁମେ ଶିବ ଭଳି ସୁଖ ପାଇବ ରାଧାରାଣୀ କେବେ ଚାହାନ୍ତିନି ଏଇଟା ତୁମେ ଭିତରକୁ ଯାଉ ଆଉ କୃଷ୍ଣ ବି ଚାହାନ୍ତିନି ତୁମେ ବାହାରକୁ ବାହାର କର ଏ ଗଳା ଭିତରେ ରଖିକି ବିଭୂଷଣ କରିବାକୁ ପଡ଼ିବ ହେ ଆଉ ଗଳା ଭିତରେ ତୁଳସୀ ମାଳି ଅଛନ୍ତି ମୁଁ ଚିନ୍ତା କରୁଥିଲି ଗଳା ଭିତରେ ତୁଳସୀ ମାଳି ଅଛନ୍ତି ସିଏ ତାଙ୍କର ସବୁ ନେବେ ଆଉ କ'ଣ ଯାହା ବିଷ ରହିବ ସିଏ ତାଙ୍କର ସବୁ ସେନେ କଣ୍ଠର କୁହାଯାଇଛି ନା କଣ୍ଠଟା ଲାଗ ତୁଳସୀ ମାଳି ଲାଗିକି ରହିବନି ଆଉ ସିଏ ସବୁ ନ୍ୟୁଟ୍ରାଲାଇଜ୍ କରିବେ ଆଉ ତତ୍ସ୍ୟାପି ଦର୍ଶୟାମାସ ସୁବୀର୍ଯ୍ୟମ୍ ଜନକଲ୍ମସମ୍ ୟଚ୍ଚ ଚକାରେ ଗଲେ ନୀଲମ୍ ତଚ୍ଚ ସାଧୁ ବିଭୂଷଣମ୍ ଅନ୍ୟର ଦୋଷଟାକୁ କଣ୍ଠ ଭିତରେ ରଖିବା ଦରକାର କ'ଣ କରିବେ ଜଗତରେ କେତେଗୁଡ଼ା କହିବେ ଯେ କହି କହିବି କିଛି ଲାଭ ନାହିଁ ପ୍ରକୃତରେ ଆପଣ ଯେତେ କହିବେ ଅନ୍ୟର ବିକାର ଗୁଡ଼ାକ ହୃଦୟ ଭିତରେ ଆସିବ ସେ ଲୋକଟା ଏମିତିକା ସେ ଲୋକଟା ଏମିତିକା ସେ ଲୋକଟା ଏମିତିକା ପ୍ରଭୁ ଏମିତି କରନ୍ତୁ ସେମିତି ସେ ଜିନିଷଟା ମୁଣ୍ଡକୁ ନ ଆସୁ କି ସେଭଳିଆ କହିବା ପାଇଁ ଚାନ୍ସ ନ ମିଳୁ ଆଉ ଏଇଟା ତ ମୋବାଇଲଟା ବର୍ତ୍ତମାନ ତ ସମସ୍ତଙ୍କୁ ଖାଉଛି ଆଉ ସମସ୍ତେ ଖାଲି ପଚାରିକି ବୁଝିବେ କ'ଣ ହେଉଛି ଭାଇ ଭଲ ଅଛୁ ନା ଆଗେ ପଚାରେ ଭଲ ଅଛୁ ନା ଭଲ ଅଛୁ ତାପରେ କ'ଣ ହେଉଛି କିଛି କାମ ନାହିଁ ନା ସେ କେଉଁଠି କେଉଁଠି ମୁଣ୍ଡରେ ଢୁକି ଖାଲି ପର କଥା ପର ନିନ୍ଦା ତେଜ ଜ୍ଞାନ କଥା ସକଲମ୍ ବିଫଲମ୍ ଭଜ ଗୋଦ୍ରୁମ କାନନ କୁଞ୍ଜ ବିଦୁମ ଷୋଳମାଳାଟା ଆମର ପଳେଇଯାଉଛି କେବଳ ପରନିନ୍ଦା ପରଚର୍ଚ୍ଚାରେ ଗୋଷ୍ଠୀଆନନ୍ଦ ଏତେ ସୁନ୍ଦର କେତେ ଭକ୍ତଙ୍କର କେତେ ଗୁଣ ଅଛି ତାଙ୍କୁ ସବୁ ଦେଖ ଭଲ ମନ୍ଦ କର ଆଉ ମୁଁ ପ୍ରଚାରକୁ ଗୋଟିଏ ଦୃଷ୍ଟିରୁ ସବୁବେଳେ ମୁଁ ଚେକ୍ କରେ ଏଥିପାଇଁ ଦେଖନ୍ତୁ ଯେତେବେଳେ ଜଣେ ସମ୍ମାନର ଆଶା ପାଇବ ସେ କାହାକୁ ହିଁ ମାନିବନି ସେ ନିନ୍ଦା କରି ହିଁ କରିବ ସେ ଭାବିବ ମୁଁ ବଡ଼ ମୋତେ କାହିଁକି ଉପଯୋଗ କରାହେଉଛି ଯେତେ ଜଣ ଜଗତର ପତନ ହେଇଛି ପ୍ରଚାରକଙ୍କର ପତନ ହେଇଛି କାହିଁକି ସିଏ ତାକୁ ସମ୍ମାନ ମିଳିଲା ନା ତା ସମ୍ମାନ ଟିକେ ବାଧା ଆସିଲେ ତାର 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 ଯେଉଁ ରହିଛି ଗୋଟେ ଭିଜନ ସେଥିରେ ଟିକେ ବାଧା ଆସିଲା ମାନେ ସେ ସାଙ୍ଗେ ସାଙ୍ଗେ ତାର ରୂପ ଦେଖିବ ସେ ମୁଁ ଛୋଟ ପିଲାଙ୍କୁ କହିଥିଲି ଆଗେ ବଞ୍ଚ ପ୍ରଚାର ଛାଡ଼ ଆଗେ ଆଗେ ବଞ୍ଚ ଆଗେ ବୈଷ୍ଣବ କ'ଣ ଜାଣ ତାପରେ ବାହାରକୁ ବାହାର
ନହେଲେ ତୁମେ ବାହାରୁ ଗଲା ମାନେ ତୁମକୁ ମାନ ସମ୍ମାନ ମିଳିବ। ପ୍ରଭୁପାଦ ଏମିତି ଗୋଟେ ଇନଷ୍ଟିଚ୍ୟୁସନ୍ କରିଦେଇଛନ୍ତି, ଅର୍ଥ ମିଳିବ, ଯଶ ମିଳିବ, ସବୁ ମିଳିବ, ସେତେବେଳେ ତୁମକୁ ଗୁରୁ ବି କରି ତୁମେ ଶୁଣିବନି, ତୁମେ ଗୋଟେ ସଦ ପାଇଲଣି ଆଉ କାହା କଥା ମାନିବନି। ସେତେବେଳେ ପ୍ରଚାରଟା ପ୍ରଭୁପାଦ କହିଛନ୍ତି, କିନ୍ତୁ ତୁମେ ଗୋଟେ ଜଣେ ହମ୍ବୁଲ ବୈଷ୍ଣବ ହେଇକି ବାହାରକୁ ବାହାର, କାରଣ କି ତୁମେ ଗୋଟେ ଗୁରୁ ପ୍ରଚାର ତୁମେ ବାହାରୁଛ ମାନେ ତୁମେ ଗୁରୁ। ଲୋକ ଆମକୁ ବର୍ତ୍ତମାନ ଏତେ ଆମର ପ୍ରଚାର ହେଉଛି, ମୁଁ ବିଦେଶ ବି ଯାଉଛି, ଯୁଆଡ଼େ ଯାଉଛି, ଲୋକ ଆଉ ମହାରାଜ କ'ଣ ଚିହ୍ନି ନାହାନ୍ତି। ଯେଉଁ ଦଣ୍ଡ ଧରିଲେ ବି ମହାରାଜ ଆମକୁ କହିବେ ପ୍ରଭୁ, ମୁଁ ସେତେବେଳେ ମନେ କରେ ଯାଉ ବଢ଼ିଆ। ଲୋକମାନେ ଆମ ପ୍ରଭୁମାନେ ଏତେ ପ୍ରଚାର କରୁଛନ୍ତି, ବର୍ତ୍ତମାନ ଭକ୍ତ ଚିହ୍ନନ୍ତି ନାହିଁ, ସେ ଦୀକ୍ଷା ନେବା ସହିତ ପଚାରନ୍ତି ପ୍ରଭୁ ଆଉ କ'ଣ କରିବା କହିଲେ, ବଢ଼ିଆ ଆଉ ଇଏ ମହାରାଜକୁ ଜାଣନ୍ତି ସେ ବର୍ତ୍ତମାନ। ତାପରେ ଆମର ଏତେ ସେମାନେ ପ୍ରଚାର କରୁଛନ୍ତି, ସବୁବେଳେ ପ୍ରଭୁମାନଙ୍କ ଟଚ୍ରେ ଆସୁଛନ୍ତି, ମହାରାଜ ସେ କିଛି ଚିହ୍ନନ୍ତିନି। ଗୋଟେ ମହାରାଜ ଜଣେ ଅଛନ୍ତି ଦଣ୍ଡ ଧରନ୍ତି, ସେ ତ ଜଣେ ଦଣ୍ଡ ଧରିଲେ ବି ଜାଣିପାରନ୍ତି ମହାରାଜ ବୋଲି, ଏ ପ୍ରଭୁ ଭଲ ଅଛନ୍ତି ନା, ଆଉ ପ୍ରଭୁ ମୁଁ ଦୀକ୍ଷା ନେବି। ମୁଁ ସେ ଚିନ୍ତା କରୁଛି ଯାହା ପ୍ରଚାରଟା ବହୁତ ବଢ଼ିଆ ହେଉଛି, ଆମର ଏତେ ଭକ୍ତ ପ୍ରଚାର କରୁଛନ୍ତି, ସେ ପ୍ରଭୁମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଭଲ, ଏଇଟା କିଛି ଅସୁବିଧା ନାହିଁ। କିନ୍ତୁ ଏତିକି ମୋର ଅନୁରୋଧ, ଆପଣ ଭାବିବେନି ଯେ ଆମେ ବି ପ୍ରଚାର କରୁଛୁ, ଆପଣ ବେଶୀ ପ୍ରୋଗ୍ରାମ୍ କରିନାହାନ୍ତି, ଆମେ ସାଇକେଲ ମାରିକି ପ୍ରୋଗ୍ରାମ୍ କରୁଛୁ, ଏବେ ବି ଯାଉଛୁ ପ୍ରଚାର କରିବା ପାଇଁ, କିନ୍ତୁ ଆମକୁ ଡର ଲାଗୁଛି ଏତିକି, ପ୍ରଚାର କରିକି କରିକି ଆପଣ ଇସ୍କନ ଛାଡ଼ନ୍ତୁନି। ଯେଉଁଟା କହୁଛି ଆପଣ ବୁଝିବ ଅର୍ଥ ନେଇକି, ପ୍ରଚାର କରିକି ଆପଣ ଇସ୍କନ ଛାଡ଼ିଦେ, କାରଣ ପ୍ରଚାର କରିଦେଲେ କରିବ, ଆପଣ କିଛି ପୋଜିସନ୍ ଚେଞ୍ଜ ହେଇଗଲା, କୁଆଡ଼େ କ'ଣ କରିଦେଲେ ମୁଁ ରହିବିନି ଇସ୍କନରେ, ଆଉ ସେ ପ୍ରଚାର ହେଇଯାଇଥିବ, ତାହେଲେ ପଇସା ଆସିଯାଇଥିବ, ଲୋକ ଚିହ୍ନ ପରିଚୟ ହେଇଥିବ, ମୁଁ ଗୋଟେ ଆଶ୍ରମ କରିବି। ଖୋଲି କେହି କହୁନାହାନ୍ତି ଆଜ୍ଞା, ମୁଁ ଖୋଲି କହୁଛି, ଆପଣ ମୋତେ ଭଲ ଭାବନ୍ତୁ ଖରାପ ଭାବନ୍ତୁ, ମୋ କଥା ଆପଣଙ୍କ ଧନ ହେଇଗଲା ଆପଣ କେୟାର କରିବେନି। ଆଉ ମୁଁ ସେଦିନ ସେ ପିଲାଟାକୁ ବୁଝାଉଥିଲି, ବ୍ରହ୍ମଚାରୀ ହଉ ତ ବାବାଜୀ ହଉ, ସବୁ କାମ ଶିଖିବୁ, ମୁଁ ଯୁଆଡ଼େ ଯାଏଁ କୁହେ ରୋଷେଇ ଶିଖ, ଝାଡ଼ୁଧାରା ଶିଖ, ଏଇଟା ଗୋଟେ ସୋସାଇଟି, ଏସବୁ ଚେଞ୍ଜେସ୍ ହେବ, ଆମଠୁ ଭଲ କ୍ୱାଲିଫାଏଡ଼୍ ଲୋକ ଆସିବେ, ସେତେବେଳେ ଆମମାନଙ୍କୁ କିଛି ସେବା ଦେବେନି, ଆମେ କହିବା ପୂଜାରେ କାମ କରିବା, ଏଇଟା ମୋର ଗୁରୁଙ୍କ ଆଶ୍ରମ, ପ୍ରଭୁପାଦଙ୍କ ଆଶ୍ରମ, ଆଉ ତୁମେ କହୁଛ ମୁଁ ପ୍ରଚାରକ ସବୁବେଳେ ପ୍ରଚାର ହେଇକି ରହିବି, ବର୍ତ୍ତମାନ ସେ ଯୁଗ ନାହିଁ। ବର୍ତ୍ତମାନ ଏଇ ଦେଖୁନା କ'ଣ ଆସିଗଲା, ଆଗରୁ ଭାଗବତ କଥା, ତାପରେ କ'ଣ ଆସିଲା, ଏଇ ଯେଉଁ ଏଇଟା ମୁଁ ପ୍ରୋଜେକ୍ଟର ଦେଖେଇକି ଯେଉଁଟା କୁହ କ'ଣ PPT ନା କ'ଣ ଗୋଟେ, ସେ ବର୍ତ୍ତମାନ କ'ଣ ଆସିଲାଣି, ବର୍ତ୍ତମାନ ସବୁ ଏଇ ଯେଉଁ କ'ଣ ଆମର ସେ ଆମର ଅମଗଲୀଳା ପ୍ରଭୁ, ହଁ ମୋଟିଭେସନ୍ ନା ଆସିଲାଣି, ସମାଜ ସେମିତି ବଦଳୁଛି। ତାପରେ ଆହୁରି କ'ଣ ଆସିବ, ସେ ଭାଗବତ କଥା ଆଉ କେହି ନଥିବ, ସବୁ ଶୋଇକି ଗୁଡ୍ କି କ'ଣ ଏଇଟା କହୁଛନ୍ତି, କ'ଣ ଏଇଟା ଗୋଟେ କି ଶ୍ଳୋକ କ'ଣ ଏଗୁଡ଼ା ସବୁ, ତାଙ୍କୁ ଏଇଟା ଉଣା ଲାଗିବ କ'ଣ, ସେମାନେ ସବୁ ସେଇଟା ଶୁଣିକି ଆସୁଛନ୍ତି, ସବୁ ଚେଞ୍ଜେସ୍ ହେବ। ଆମେ ମନ ଦୁଃଖ କରେନା, ଆମ ଭାଗବତ କଥା କେହି ଶୁଣୁନାହାନ୍ତି, ଠାକୁରମାନେ ରୋଷେଇ କରିବେ କ'ଣ, ଝାଡ଼ୁ ମାରିବା କ'ଣ ଅସୁବିଧା ହେଉଛି, କିନ୍ତୁ ପ୍ରଚାରଟା ଯଦି ଆପଣ ସେ ସ୍ୱାଦଟା ପାଇଯାଇଥିବେ, ସମ୍ମାନର ସ୍ୱାଦ ପାଇଗଲା ପରେ ଆପଣଙ୍କ ଅନ୍ତରରେ ଗୋଟେ ବ୍ୟାଘ୍ର ଭଳିଆ ଭାବନା ଆସିବ, ଆପଣ କାହାକୁ ମାନିବେନି, ସେଥିପାଇଁ ମନା କରାଯାଉନି, କିନ୍ତୁ ଆପଣ ମ୍ୟାଚ୍ୟୁର୍ଡ଼ ହୁଅନ୍ତୁ, ପୁରା ସବୁ ସର୍ଭିସରେ ରହିଥିବେ, ଏଇଟା ଗୋଟେ ସମାଜ 10,000 ବର୍ଷ ପର୍ଯ୍ୟନ୍ତ ଚାଲିବ, ବହୁତ କିଛି ଚେଞ୍ଜେସ୍ ଆସିବ, ସବୁ ଚେଞ୍ଜେସ୍ ଭିତରେ ତୁମେ ଚଳିବା ପାଇଁ ଚେଷ୍ଟା କର। ଆପଣଙ୍କୁ ସବୁବେଳେ କୁହନ୍ତି ତୁମେ କୋପରେଟ୍ କର ଅଥରିଟିକୁ, କାହିଁକି ଯିଏ ପ୍ରଚାର କରୁଛି ସେ ବ୍ରାହ୍ମଣ ଗୁଣ ସମ୍ପନ୍ନ ହେବା ଦରକାର। ଆପଣଙ୍କ ଘର ଚଳାଇବା ପାଇଁ ଆପଣଙ୍କୁ କେତେ କଷ୍ଟ ଲାଗୁଛି, ଗୋଟେ ମନ୍ଦିର ଚଳୁଛି, ଆପଣ ଖାଲି କହୁଛନ୍ତି ସମସ୍ୟା ସମସ୍ୟା, ଆପଣ ଗୋଟେ ମନ୍ଦିର କରନ୍ତୁ, ବ୍ରହ୍ମଚାରୀଙ୍କୁ ରଖନ୍ତୁ, ବିଗ୍ରହ ରଖନ୍ତୁ, ତାପରେ ଆପଣ ଜାଣିପାରିବେ ପ୍ରୋବ୍ଲେମ୍ କ'ଣ। ତା ପୂର୍ବରୁ କେହି ବି ଜାଣି, ମୁଁ ବି ଜାଣିପାରୁନଥିଲି, ମୁଁ ବି କହୁଥିଲି, ମୁଁ ବର୍ତ୍ତମାନ କରିଛି, ମୁଁ ଜାଣିଛି, ମଙ୍ଗଲିକ ଭାଇ କଥା କହୁଛି, ପ୍ରଭୁପାଦଙ୍କୁ କିଏ ବୁଝିବ, ଯିଏ କାହା ସେଣ୍ଟର୍ରେ ପ୍ରିଚିଂ କରୁଛୁ ନୁହେଁ ସେ ବୁଝିପାରିବେନି, ତୁମେ ନିଜେ ସେଣ୍ଟର୍ କର, 5 ଭକ୍ତଙ୍କୁ ରଖ, ଡେଟିରିଜ ରଖ, ପ୍ରଚାର କର, ତାପରେ ବୁଝିବ ପ୍ରଭୁପାଦ କେତେ କଷ୍ଟ କରିଥିଲେ, ତା ପୂର୍ବରୁ ବୁଝିପାରିବେନି। ସେଥିପାଇଁ ପ୍ରଚାର ଆମର ନିଜର ସାଧନକୁ ରଖି ଭକ୍ତମାନଙ୍କୁ ପଡ଼ ଉଦାର ମନରେ, ଏଇ ଯେଉଁ ବୈଷ୍ଣବତା କଥା ପଡ଼ିଛି, ତାହେଲେ ଆପଣ ପ୍ରଚାର କଲେ କିଛି କ୍ଷତି ନାହିଁ, କୌଣସି ଅସୁବିଧା ନାହିଁ, ଏଇଟା ଜୀବ ଦୟା, ଭଗବାନ ଖୁସି ହୁଅନ୍ତି ଏଥିରେ, ମୁଁ କେବେ ବିରୋଧ କରେ ନା, କିନ୍ତୁ ପରମ୍ପରା ସୃଷ୍ଟି କରେ ନା, ପ୍ରଚାର ନା, ତୁମେ ଏଇ ଯେଉଁ ଦଳ କରିବା, ଗ୍ରୁପିଜିମ୍ କରିବା, ତାକୁ ମୁଁ ସବୁଆଡ଼େ ଖୋଲି ଖୋଲି ବାଡ଼େଇ ବାଡ଼େଇ କହିକି ଆସେ। ଆପଣ ଭାବନ୍ତୁ ମୁଁ ଆପଣମାନଙ୍କୁ ଏମିତି କହୁଛି ବୋଲି, ମୁଁ ହିନ୍ଦୀ ଗଲେ ବି ସେମିତି କହିକି ଆସେ, ପିଲାମାନଙ୍କୁ ବି କହିକି ଆସେ, ମୁଁ ସମସ୍ତେ ମୋର କିଛି ପର୍ସନାଲ୍ ଡିଜାୟର ନାହିଁ, ମୁଁ ଝାଡ଼ୁ ମାରିପାରିବି, ସେ ପିଲାମାନେ ମୁଁ ତୁମେ ତୁମେ ସକାମ ପ୍ରିଚର୍ ହୁଅ, ନିଷ୍କାମ ପ୍ରିଚର୍ ହୁଅ, ପ୍ରିଚିଂ କର, ଉଠିକି ପଳେଇ ଆସେ, ବାସ୍ ତୁମର କଲ୍ୟାଣ ହେବ, ମୁଁ ପ୍ରିଚିଂ କରୁଛି ସେ ମୋତେ ପଇସା ଦେବ, ସେ ମୋର ଚେଲା ହେବ, ନାହିଁ ସେ ମହାପ୍ରଭୁ ମୋମେଣ୍ଟରେ ଯେଉଁ ରହୁ, କ'ଣ ଅସୁବିଧା ହେଇଗଲା ମୋର, ସକାମ ପ୍ରିଚର୍ ହୁଅନି, ନିଷ୍କାମ ପ୍ରିଚର୍ ହୁଅ, ଭଗବାନଙ୍କ ପାଇଁ ପ୍ରିଚିଂ କର, ପର୍ସନାଲ୍ ପାଇଁ କିଛି ପ୍ରିଚିଂ କରନି, ତୁମକୁ ଭଗବାନ ସବୁକିଛି ଦେବେ। ଏ ଜୀବ ଦୟା, ପ୍ରଭୁପାଦ ପ୍ରିଚିଂ ଉପରେ ଏତେ ଲେଖିଛନ୍ତି ନା, ୟା ପରେ ବହୁତ ସୁନ୍ଦର କଥା ଲେଖିଛନ୍ତି, ଏ ସବୁଠୁ ଶ୍ରେଷ୍ଠ ଦୟା।
କିନ୍ତୁ ଆପଣ ପ୍ରଥମେ ବୈଷ୍ଣବତା ବଜେଇକି ରଖନ୍ତୁ, ନହେଲେ ଆମେ ନିଜେ ହଇରାଣ ହେଇଯିବା। ଆମ ପାଖରେ ଯେଉଁମାନେ ପ୍ରିଚିଂ କରିଥିବା ଆମେ ଯେଉଁମାନେ ଆମ ପାଖରେ ରହିଲେ ସେମାନେ ଛାଡ଼ିଦେବେ, ଏଇଟା ଆମର ମଙ୍ଗଳ ହେବନି। ଗୋଟେ ଆଚରଣ ଜିନିଷ ପ୍ରଚାର ମାନେ ପ୍ରକୃଷ୍ଟ ରୂପେଣ ଆଚାର, ଏଇ ଶବ୍ଦଟାକୁ ମନେ ରଖିଥିବେ। ଆଚାର ରଖିକି ପ୍ରଚାର କରିବେ। ତପ୍ୟନ୍ତେ ଲୋକ ତାପେନ, କଥା କହିଲି ବିଶ୍ରାମ ଦେବି, କହିଥିଲେ ପ୍ରଭୁ 10 ପର୍ଯ୍ୟନ୍ତ, କିନ୍ତୁ ଆପଣମାନେ ଭୋକ ଲାଗିବ। ତପ୍ୟନ୍ତେ ଲୋକ ତାପେନ ସାଧବ ପ୍ରାୟସୋ ଜନ ପରମାରାଧନମ ତଦ୍ଧି ପୁରୁଷାସ୍ୟ ଖିଲାତ୍ମନମ। ଏ ଶ୍ଳୋକ ଲାଗିବ କେଉଁଠି? ଦଧିଜୀଙ୍କ ପାଖରେ ଲାଗିବ, ଦଧିଜୀ ପ୍ରସଙ୍ଗରେ କେଉଁଠି ଲାଗିବ? ଦଧିଜୀଙ୍କର ସେ କହିବ, ଏ ହେଉଛି ଭଗବାନଙ୍କର ଶ୍ରେଷ୍ଠ ଆରାଧନା, ସୁଖରେ ସୁଖୀ ହେବା, ଦୁଃଖରେ ଦୁଃଖୀ ହେବା। ସେ ଶ୍ଳୋକ ଲାଗିବ, ସେ ଶ୍ଳୋକ ଏଠି ଲାଗିବ। ତପ୍ୟନ୍ତେ ଲୋକ ତାପେ ନ, ଲୋକ ତାପରେ ଯିଏ ତାପିତ ହୁଅନ୍ତି, ସଂସାର ତାପରେ ତ ଆମେ ତାପିତ ହେଉଛି, ଲୋକ ତାପରେ ତାପିତ ହୁଅନ୍ତି। ସୁଖଦେବଙ୍କର ଏଇଟା ମତ, ତପ୍ୟନ୍ତେ ଲୋକ ତାପେ ନ ସାଧବ ପ୍ରାୟ ସୋୟ ନାହା, ପ୍ରାୟ ସାଧୁମାନେ ଏ ଲୋକମାନଙ୍କର ତାପରେ ତାପିତ ହୁଅନ୍ତି। ପରମ ଆରାଧନା ତଦ୍ଧି, ଇଏ ହେଉଛି ଭଗବାନଙ୍କର ପରମ ଆରାଧନା। ପୁରୁଷସ୍ୟ ଖିଲାତ୍ମନମ, ଭଗବାନଙ୍କର ଶ୍ରେଷ୍ଠ ଆରାଧନା, ଅନ୍ୟ ଦୁଃଖରେ ଦୁଃଖୀ ହେବା। ନୀତିକାର ତ ମଧ୍ୟ ବହୁତ ଜିନିଷ ଲେଖିଛନ୍ତି। ପରୋପକାର କାରଣମ ଯେ ସା ଜାଗ୍ରତି ହୃଦୟେ, ପରୋପକାରଣମ ଯେ ସା ଜାଗ୍ରତି ହୃଦୟେ ସତମ ନଶ୍ୟନ୍ତି ବିପଦମ ତେ ସମ ସମ୍ପଦ ସ୍ୟୁପଦେ ପଦେ। ନୀତିକାର ଲେଖିଲେ ପରୋପକାରର ଭାବନା ଯାହା ହୃଦୟ ଭିତରେ ଚାଲି ଆସିଲା, ଏ ଗୋଟେ ବଡ଼ ସମ୍ପତ୍ତି, ତାର ବିପତ୍ତି ସବୁ ନଷ୍ଟ ହୋଇଯିବ। ଚାଣକ୍ୟ ଲେଖିଲେ ତୁଷ୍ୟନ୍ତି ଭୋଜନେ ବିପ୍ରା ମୟୂରା ଘନ ଗର୍ଜ୍ୟତି, ମୟୂର ଆନନ୍ଦିତ ହୁଏ, ତା ନିଜ ପାଇଁ ଆନନ୍ଦ, ସେ ଦେଖୁଛି ଅନ୍ୟର ସୁଖ ଦେଖିକି ଆନନ୍ଦ ହେଉଛି, ଆକାଶ ଏତେ ସୁନ୍ଦର ସେଥିପାଇଁ ମୟୂର ନୃତ୍ୟ କରୁଛି। ସାଧବ ପର ସମ୍ପତ୍ତି ସୁ ଖଳ ପର ବିପତ୍ତି ସୁ, ସାଧବ ଲୋକ ଯିଏ ପରର ସମ୍ପତ୍ତିରେ ଆନନ୍ଦିତ ହୁଏ, ଖଳ ପରର ବିପତ୍ତିରେ ଆନନ୍ଦିତ। ସୁଖଦେବ କହିଲେ ଇଏ ସାଧୁ, ଶିବଜୀଙ୍କୁ ସାଧୁ ବୋଲି ପ୍ରମାଣିତ କରିଦେଲେ। ପ୍ରାୟଶ ସାଧବ ଜନ, ପ୍ରାୟ ସାଧୁ ଲୋକ ପରର ଦୁଃଖ ତାଙ୍କ ହୃଦୟକୁ ସ୍ପର୍ଶ କରେ। ଜଣେ ଟୀକାକାର ଲେଖୁଛନ୍ତି, ହେ ସଖେ ମୃଦୁଲ କିମ୍ ବସ୍ତୁ, ହେ ସଖେ, ହେ ସଖା, ଏ ସଂସାର ସବୁଠୁ ମୃଦୁଳ ବସ୍ତୁ କ'ଣ? ମୃଦୁଳ ମାନେ କ'ଣ? କୋମଳ ବସ୍ତୁ। କିଏ ମୃଦୁଳ କିମ୍ ବସ୍ତୁ ହେ ସଖେ ନବନୀତାତ୍, ନବନୀତାତ୍ ନା ନବନୀତାତ୍ ଅଭି ସଜ୍ଜନସ୍ୟ ହୃତ୍, ସେ କହିଲେ ନବନୀତ ସବୁଠୁ କୋମଳ କିଏ ହେ ସଖେ? ନବନୀତ, ନବନୀତ ଠାରୁ କିଏ କୋମଳ? ସଜ୍ଜନସ୍ୟ ହୃତ୍, ସାଧୁର ହୃଦୟ। କାହିଁକି କହିଲେ, ତଦିଦମ୍ ଦ୍ରବତେ ସୋ ତାପାତ୍ ପର ତାପାତ୍ ଦ୍ରବତେ ସତାମ ମନଃ, ତତ୍ ଇଦମ୍ ଦ୍ରବତେ ସୋ ତାପାତ୍। ନବନୀତକୁ ତାପ ଦେଇଦେଲା ମାନେ ସେ ନିଜେ ତରଳେ ଯିବ, କିନ୍ତୁ ସାଧୁ ପରତାପା ଦ୍ରବତେ ସତାଙ୍ଗ ମନ, ସାଧୁର ମନ ପରତାପରେ ଦବିଭୂତ ହୁଏ। ଇଏ ହେଉଛନ୍ତି ସାଧୁ। ଆମେ କାହା ଦୁଃଖ ଚିନ୍ତା କରୁଛେ, ସେଠି ଖାଲି ମୋର ପ୍ରୋବ୍ଲେମ୍, ମୋର ପ୍ରୋବ୍ଲେମ୍, ମୋର ଏଇଟା ଅସୁବିଧା ହେଲା। ଆମର ଷ୍ଟ୍ରଗଲିଂ ହୋଲ୍ ଲାଇଫ୍ରେ, ସ୍ପିରିଚୁଆଲ୍ ଲାଇଫ୍ରେ ଚାଲିଛି, ମୋର ଅସୁବିଧା, ମୋର ଅସୁବିଧା। ଆମେ କେବେ ବି ଚିନ୍ତା କରୁନେ, କେତେ ବି ଜୀବ ଅଛନ୍ତି କେତେ ଅସୁବିଧାରେ ଅଛନ୍ତି। ଅନ୍ୟର ଦୁଃଖ ଦର୍ଶନ କରିବା ଦରକାର, ଏଇଟା ତ ହେବନି। ଯେତେମାନେ ଭଗବାନ କରୁଣା କରୁନାହାନ୍ତି ନା, ଏଇଟା ତ ଆର୍ଟିଫିସିଆଲ ତୁମେ କରିପାରିବନି। ତୁମେ ଗୋଟେ ମୋଟିଭରେ ମୋଟିଭେଟ୍ ତୁମକୁ ସମ୍ମାନ ଦେବନି, ତାର ଦୁଃଖ ବି ତାକୁ ତାକୁ ଗୋଟା ମାରିଦେବ ଯା। ପ୍ରଚାର ଅନୁଗାମୀ କରାଯାଏ ନା ଅଧୀନସ୍ଥ ରଖିବା ପାଇଁ? ଅନୁଗାମୀ ଯେତେବେଳେ କରାଯାଏ, ଭଗବାନଙ୍କର ଅନୁଗାମୀ ସେମାନେ, ଆମର ଅନୁଗାମୀ ନୁହନ୍ତି। ଅନୁଗାମୀ କାହାର? ଭଗବାନଙ୍କର। କାରଣ ଆମେ ଯାହାକୁ ଫଲୋଅର୍ ବନେଇଛେ, ଶିଷ୍ୟ ବନେଇଛେ, କାହା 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 କଥା କହିକି ବନେଇଛେ? ଭାବନାଟା କେବେ ରହିବନି ଯେ ସେ ମୋର ଅନୁଗାମୀ, ମୋର ଫଲୋଅର୍ସ ନାହିଁ। ତୁମର ଫଲୋଅର୍ସ ମାନେ ସେ ଇଜ୍ ଫଲୋଅର୍ ଅଫ୍ ମାୟା, ସେ ମାୟାର ଫଲୋଅର୍। ତୁମେ ତାଙ୍କୁ କୃଷ୍ଣଙ୍କର ଫଲୋଅର୍ ବନାଅ, ତୁମେ ତ କ'ଣ ମୁକ୍ତ ଯିବ କି? ତୁମେ ତୁମ ଫଲୋଅର୍ କରିବ ମୁକ୍ତ ଯିବ, ତ ସେ ତ କୃଷ୍ଣ ସେବାର ଲଗାନ୍ତି। ତୁମକୁ କ'ଣ ଫଲୋ କରିବେ? ବେଳେବେଳେ ମୋତେ ଫଲୋ କରିବ, ଆରେ ତୁମକୁ କ'ଣ, ତୁମ ବଦ ଯିବଟା ତୋତେ କ'ଣ ଫଲୋ କରିବି? ଏମିତି କି କହିବେନି?
ଆମେ ଜଣକୁ ଫଲୋ କରୁଛେ କାହିଁକି, ସିଏ ଜଣକୁ ଫଲୋ କରୁଛି ବୋଲି ଆମେ ଫଲୋ କରୁଛେ। କାହାକୁ ଅନୁସରଣ କରିବା ଦରକାର? ଯିଏ ଗୁରୁ ପରମ୍ପରାକୁ ଫଲୋ କରୁଛି ତାକୁ ଆମେ ଫଲୋ କରିବୁ, କାରଣ ସମସ୍ତେ ସମସ୍ତଙ୍କୁ ଫଲୋ କରୁଛନ୍ତି। କୃଷ୍ଣ ବି ଫଲୋ କରୁଛନ୍ତି, ରାଧାରାଣୀ ସମସ୍ତେ ସମସ୍ତଙ୍କୁ ଫଲୋ କରୁଛନ୍ତି, ଅନୁସରଣ କରୁଛନ୍ତି। ଆମର ଆମ ପନ୍ଥଟା ଏହା, ଏସବୁ ମାନେ ପୁରା ମୁଣ୍ଡ ଭିତରେ ରଖିକି ଆମକୁ ଭକ୍ତ ହେବାକୁ ପଡ଼ିବ। ନାଇଁ ଏମିତି ନାହିଁ ଯେ ସିଏ ମୋତେ ଭଲ ପାଉଛନ୍ତି ତାକୁ ଗୋଟେ ରଖିବି, ନାହିଁ ସିଏ ମୋତେ ଭଲ ପାଉଛନ୍ତି ତାକୁ ଗୋଟେ ସାଇଡ଼୍ କରି ଫୋପାଡ଼ିଦେବି। ମୁଁ ଏଇଟା କହୁଛି କାହିଁକି, ମୁଁ ବହୁତ ଦୁଃଖ ପାଇକି ଏଇଟା କହୁଛି, ମୁଁ ଏଇଟା ଜାଣିଛି, ମୋର ଅନୁଭବରୁ କହୁଛି। ମୁଁ ଏଇଟା ମୁଁ ଟ୍ରାଭେଲିଂ କରୁଛି, ଆପଣ ଭାବନ୍ତୁନି, ମୋତେ ମୋର ସମସ୍ତେ ବନ୍ଧୁ ତାଙ୍କର ଗୁରୁଙ୍କୁ ଯେଉଁ କଥା କୁହନ୍ତିନି, ତାଙ୍କର ପ୍ରେସିଡେଣ୍ଟ ଯେଉଁ କଥା କୁହନ୍ତିନି, ମୋତେ ସବୁ ସେ ଜିନିଷ ଆସିକି କୁହନ୍ତି। କାରଣ ମୁଁ କୌଣସି ମୁଁ ଚାହେଁନି ମୁଁ ତାଙ୍କ କତିରେ ଗୁରୁଗିରି ଦେଖିବା ପାଇଁ, କି ସେମାନେ ଅସହାୟ ଭଳି ଥଟ୍ଟା କରନ୍ତି। ଜଣଙ୍କର ଯେତିକି ଯୋଗ୍ୟତା ଅଛି ତାଙ୍କୁ ସେତିକି ଆମେ ସାହାଯ୍ୟ କରିବା, ତାଙ୍କୁ ଗୋଟେ ସାଇଡ଼୍ କରି ରଖିବା, ତାଙ୍କୁ ଏମିତି ହଇରାଣ କରିବା, ଏସବୁ ଠିକ୍ ନାହିଁ, ଏସବୁ ଭଲ ଜିନିଷ ନାହିଁ। ଭଗବାନ କେବେ ଖୁସି ହେବେନି, ଏ ଭାଗବତ ପ୍ରସଙ୍ଗ, ମୁଁ କ'ଣ କରିବି? ତପ୍ୟନ୍ତି ଲୋକ ତା ପେନ ପ୍ରାୟଶ ସାଧବୁ ଜନା କ'ଣ ପରମାରାଧନ ତଦ୍ଧି ପୁରୁଷସ୍ୟ ଅଖିଳାତ୍ମନମ। ଅନ୍ୟର ଦୁଃଖଟା ତୁମେ କାହିଁକି ବୁଝୁନ? ଅଭିମାନକୁ ଆମେ ଅଭିମାନୀ ଲୋକକୁ ଅଲଗା ତାକୁ ଉପେକ୍ଷା କରିବ, କିନ୍ତୁ ଦୁଃଖୀ ଲୋକକୁ କେବେ ହଇରାଣ କରିବନି, ସାହାଯ୍ୟ କରିପାରୁନ କାରଣ, କିନ୍ତୁ ଆଉ ହଇରାଣ କରିବନି କେବେ ତାକୁ। ଭଗବାନ କାନ୍ଦିବେ, ଓଡ଼ିଆରେ ଗୋଟେ କ'ଣ ଅଛି ଆଜ୍ଞା, ତା ଆଖିରୁ ଲୋ ଗଡ଼େଇଥିଲା। ମୁଁ କହୁନି ତାଙ୍କ ନାଁ, ମୁଁ ତ ସବୁ କହିଦିଏ, ଆପଣ ବିଶ୍ୱାସ କରିବେନି। କର୍ମୀ ଲୋକମାନଙ୍କର ବି ଆପଣ ହଇରାଣ କଲେ ଆପଣ ହଇରାଣ ପଡ଼ିବେ। ଗୋଟେ ଲୋକଟା ଥିଲା, ସେ ମୁଁ ତା ନାଁ କହୁନି, ସେ ଗୋଟେ ବଡ଼ ନେତା ଥିଲା, ସେ ମୁଁ ଯେଉଁ ରହୁଛି ସେ ଏରିଆରେ, ସେ ଏମିତି ହଇରାଣ କଲା ମାନେ ତା'ର ସେ ଗୋଟେ ବ୍ଲକେଜ୍ କରିଦେଲା, ତା'ର ଲୋକମାନଙ୍କର ହଇରାଣ ହେଲା, ପାଣି ଛାଡ଼ିଲାନି, ଇଏ କଲାନି, ପୁରା ଚାଷ ପୁରା ସବୁ ବନ୍ଦ କରିଦେଲା, ପୁରା ସେ ଜମିଗୁଡ଼ାକ ସବୁ ବାରମ୍ବାର ତାଙ୍କର ପର୍ସନାଲ୍ ଜିନିଷ ପାଇଁ, ସେସବୁ କ'ଣ ତାଙ୍କ ଗାଁ ସବୁ କ'ଣ ରହିବ ମୁଁ ତ ଏସବୁ ବିଶେଷ ଜାଣିନି, ଆପଣ ବିଶ୍ୱାସ କରିବେନି। ପୁରା ଆମେ ସେଠି ପୁରା ପାଣି ମାସ ମାସ ରହେ, 10 days ବି ହେଇନି, ବାସ୍ ହାର୍ଟ ଆଟାକ୍ ହେଲା, ଚାଲ। ଆପଣ ଭାବୁଛନ୍ତି କର୍ମୀ ହେଲେ ବି କ'ଣ ତାଙ୍କ ପାଖରେ କିଛି ବଳ ନାହିଁ, ତା ହୃଦୟରେ ଭଗବାନ ନାହାନ୍ତି, ତାଙ୍କୁ କ'ଣ ଦେଇଦେବୁ ତୁମେ? ସେ ଦୁଃଖୀଟା ଆମେ ସାହାଯ୍ୟ କରିପାରୁନା, ଆମେ ନ୍ୟୁଟ୍ରାଲ୍ ରହିବା, ଗୋଟେ ଦୁଃଖୀଟାକୁ ପୁଣି କେଡ଼େ କାହିଁକି ଗୋଟେ ହଇରାଣରେ ପକାଇବା? ଆମେ ବୈଷ୍ଣବ ହେଇଗଲା ପରେ ଧର୍ମ ବଳରେ ଆମେ ବହୁତ କିଛି ଭୁଲ କରିଦେଉଛେ। ତୁମେ ଜଣେ ଭଲ ପାଉନ, ଚୁପଚାପ ରୁହ, ସମସ୍ତଙ୍କୁ ଆମେ ଭଲ ବି ପାଇପାରିବେନି, ଆମେ ପରମାତ୍ମା ନୁହନ୍ତି। କିନ୍ତୁ ଏସବୁ ଜିନିଷ ଦେଖନ୍ତୁ କି ଭାଗବତ କ'ଣ କହୁଛନ୍ତି, ଅନ୍ୟକୁ ସବୁବେଳେ ପଛରେ ଲାଗିବା, କ୍ରିଟିସିଜିମ୍ କରିବା, ତାକୁ ହଇରାଣ କରିବା, ଏସବୁ ଭଲ ଜିନିଷ ନାହିଁ। ପରମାର୍ଥ ଏଇଟା ମନେ ରଖିବା ଦରକାର, ଆମେ ପରମାର୍ଥ ପାଇଁ ଆସିଛେ। ତପ୍ୟତି ଲୋକ ତାପିନ ପ୍ରାୟଶ ସାଧ ହେଉଛନା, ସାଧୁମାନେ ଲୋକ ତାପରେ ତାପିତ ହୁଅନ୍ତି, ଆଉ ଇଏ ହେଉଛି ଭଗବାନଙ୍କର ଆରାଧନା। ପରମାରାଧନା ତ ଦେଇ ପୁରୁଷସ୍ୟ କିଳାତ୍ମନ, ଏଇଟା ଭଗବାନଙ୍କର ଆରାଧନା। ତୃତୀୟ ସ୍କନ୍ଧକୁ ଯିବେ, ମୁଁ ତ କହୁନି, ସମୟ ହେଇଗଲାଣି, ତୃତୀୟ ସ୍କନ୍ଧକୁ ପଳାନ୍ତୁ। କପିଳଦେବଙ୍କର ନିର୍ଗୁଣ ଭକ୍ତିରେ ପ୍ରସଙ୍ଗ ଶୁଣିବେ, କ'ଣ କହିଛନ୍ତି ଭଗବାନ ପ୍ରତ୍ୟେକ, କପିଳଦେବ କହୁଛନ୍ତି ପ୍ରତ୍ୟେକ ଜୀବର ହୃଦୟକୁ ତୃତୀୟ, ସେ ତ ସବୁ ମୋ ନୋଟ୍ ଅଛି ଯେ, ତ କାଢ଼ିବି କ'ଣ, ଥାର୍ଡ଼ କ୍ୟାଣ୍ଟ ତା ରେଫରେନ୍ସଟା ମୁଁ ଦେଖୁଛି, ଯଦି ମିଳିଗଲା ଭଗବାନ ଦେହରୁ। କେଉଁଠି ରହିଛି ମୁଁ ନିର୍ଗୁଣ ଭକ୍ତି, କେତେ କେତେ ନମ୍ବର ଅଧ୍ୟାୟ କି ବାପା, 31 ନା କ'ଣ, 31 ଥିବ ନା, ଆଉ ସେଇଟା 31 ଅଧ୍ୟାୟ ଥିବ, 31 କି 32 ଅଧ୍ୟାୟ, ନା 31 ତ ଅଧ୍ୟାୟ ସେଥିରେ ଅଛନ୍ତି। ପ୍ରତ୍ୟେକ ଜୀବ ତାର ହୃଦୟକୁ ଗୋଟେ ମନ୍ଦିର ରୂପରେ ଦେଖିବ, ଭଗବାନ ପ୍ରତି ହୃଦୟରେ ଗୋଟେ ମନ୍ଦିର ଅଛି, ସବୁ ମନ୍ଦିରରେ ଭଗବାନଙ୍କୁ ଦେଖିବ, ପ୍ରତି ହୃଦୟରେ ଭଗବାନ, ଏ ହେଉଛି ଶ୍ରେଷ୍ଠ ଆରାଧନା। ଭାଗବତ ବାଣୀ ଆଜ୍ଞା, ଆମେ ଭାଗବତ ପଢ଼ିଲେ ଆପଣ ଶାସିତ ହେଇଯିବେ ନିଜେ ନିଜେ, ଆଉ ଏତେ କଥା ସବୁ ଅଛି, ଆମେ କ'ଣ ଆଉ ଯାହା ଗୁରୁ ବୈଷ୍ଣବଙ୍କ ଦୟାରୁ ଆମେ ତ ଏଇଟା ଶୁଣିବା ଦରକାର, ଆଉ ସାବଧାନ ହେବା ଦରକାର, ଆଉ ତା ଦ୍ୱାରା ବି ଖସିଯିବ ଗୋଡ଼, ମାନେ କ'ଣ କୁହନ୍ତି ଆପଣଙ୍କର ଖସଡ଼ା ରାସ୍ତାରେ ଯାଉଛନ୍ତି, ଗୋଡ଼ ଖସିବ, ପାଦ ଚାପି ଚାପିକି ଯିବାକୁ ପଡ଼େ, କିନ୍ତୁ ଖସିଯିବ ପୁଣି। ଭୌତିକ ଜଗତରେ ସେୟା, ଆମ ହାତରେ କିଛି ନାହିଁ, କିନ୍ତୁ ଆମେ ଗୋଟେ ଜାଣିବା ଦରକାର, ସବୁ ସେବା କରିବା, ଭଜନ କରିବା, ଗୋଟେ ଗୋଷ୍ଠୀ ଭିତରେ ରହୁଛେ, ନିଜ ଭଜନକୁ ଜଗ, ନିଜ ଭଜନକୁ ପ୍ରତି ଭାଗବତଙ୍କୁ ନେଇକି ନିଜ ସେବା କର, ଗୁରୁ ସେବା କରନ୍ତୁ, ପ୍ରଭୁପାଦଙ୍କ ସେବା କରନ୍ତୁ, ମିଶନାରୀ ସେବା କରନ୍ତୁ, ପ୍ରଚାର କରନ୍ତୁ, କିନ୍ତୁ ଏସବୁ ପଏଣ୍ଟକୁ ନ ଜଗିଲେ ଆଉ ବଞ୍ଚି ହେବନି, କାରଣ ଅପରାଧରେ ଲାଗିଯିବ, ଜୀବ ଅପରାଧ ଲାଗିଯିବ, ଭଗବାନ ପଡ଼ିଯିବ ହୃଦୟ ଭିତରୁ, ସେତେବେଳେ ଆମର କେହି ଆଉ
ନଷ୍ଟ କିଛି ହେବନି, ଯାହା ଆପଣ କରିଛନ୍ତି ତା ଫଳ ପାଇବେ, କିନ୍ତୁ ପରିପୂର୍ଣ୍ଣତା ଆମେ ଲାଭ କରିପାରିବା ନାହିଁ। ସୁଖଦେବ ସେଥିପାଇଁ କହିଲେ ବର୍ତ୍ତମାନ ସେ ପାନ କରିକି ଆସିବେ, ବର୍ତ୍ତମାନ ପ୍ରଥମ ରତ୍ନ ଗଲେ, ସନ୍ଧ୍ୟାବେଳକୁ ଶୁଣିବା ଦ୍ୱିତୀୟ ରତ୍ନ ଆରମ୍ଭ ହେବେ, ଗାଭୀ ଭଗବାନଙ୍କ ଦ୍ୱିତୀୟ ରତ୍ନ ହେଲେ ଗାଭୀ, ପ୍ରଥମ ରୋଜଗାର ଭଗବାନ ଦେଉଛନ୍ତି, ନିଅ ଗାଈ। ଆଉ ଭଗବାନଙ୍କ ପାଖରେ କୌଣସି ନଥିଲା, ଦ୍ୱାରକାରେ ମହାରାଜ କହୁଥିଲେ ସେ କଥା, ଯେ ଭଗବାନ ଏମିତି କହୁନଥିଲେ ଦ୍ୱାରକାରେ ମୁଁ ଯିବି, ବର୍ତ୍ତମାନ ଅଫିସରୁ ଆସିବି, ମୋର ଡେରି ହେଇଗଲାଣି, ଦ୍ୱାରକାରେ କିଛି ଅଫିସ ନଥିଲା କି ବୃନ୍ଦାବନରେ କିଛି ଅଫିସ ନଥିଲା, ଚାଷ ଗାଈ ବାସ। ଲୋକମାନଙ୍କୁ ବହୁତ ପ୍ରୋତ୍ସାହନ ଦେବାକୁ ପଡ଼ିବ ବର୍ତ୍ତମାନ, ଚାଷ କ'ଣ, ଆପଣମାନେ ଯେଉଁ ସିଟ୍ରେ ସବୁ ରହିଲେଣି ଖାଇବେ କ'ଣ, ଖାଇବେ କ'ଣ, ବିଷ ଖାଇବେ, ଯେ ପୋଟଳ ଖାଉଛନ୍ତି କ'ଣ, ପୋଟଳ 100 ଟଙ୍କା ଦେଇକି ପୋଟଳ କିଣୁଛନ୍ତି, ଦୁଇ ଦିନରେ ପୋଟଳ ବଢ଼ୁ, ସେ ଗତିଗୋବିନ୍ଦ କୁଆଡ଼େ ଗଲା? ତୁମର ଗାଁରେ ପୋଟଳ ଚାଷ ହେଇଥିଲା, ମୋତେ ନେଇଥିଲୁ, ସେ ଯେଉଁ ପୋଟଳ ଚାଷ ହେଲା ବାଟରେ ଦେଖେଇଲା ମୋତେ, 15 ବର୍ଷ ତଳେ କଥା କହୁଛି, 10-12 ବର୍ଷ ତଳେ ନାମ ହଟ ପ୍ରୋଗ୍ରାମ କରିଥିଲା, ତାଙ୍କ ବାଡ଼ିକୁ ଗଲାବେଳେ ପୋଟଳ କହିଲେ ଆଜ୍ଞା ଇଞ୍ଜେକ୍ସନ୍ ଦିଆହେଉଛି, ଦିଆହେଉଛି ନା ଇଞ୍ଜେକ୍ସନ୍, ପଚାରୁନ ତମେ, ଇଞ୍ଜେକ୍ସନ୍ ଦିଆହେଉଛି ଦୁଇ ଦିନ ଏଡ଼ି ଗୋଟା ହେଇଥିବ, ଦୁଇ ଦିନ ନାହିଁ, କେତେ ଘଣ୍ଟାରେ ଇଞ୍ଜେକ୍ସନ୍ଟା ଦେଇଦେବ, 1.5 ଘଣ୍ଟା ନା କ'ଣ, 1.5 ଦିନ ପରେ ଏଡ଼ ବଡ଼ ଆଜ୍ଞା, ସେଇଟା ଚାଲିଛି। ସବୁ ବୁଲିବୁଲି ମୁଁ ଦେଖୁଛି କେଉଁଠି କ'ଣ ଚାଲିଛି, ଏଗୁଡ଼ାକ ଏଇ ଯେଉଁ ଗେଣ୍ଡୁ ଫୁଲ ଆଣୁନାହାନ୍ତି ଆଜ୍ଞା, ଏ ଗେଣ୍ଡୁ ଫୁଲ ଆଣୁଛନ୍ତି, ଚାଷ କରନ୍ତୁ ନା, ମୁଁ ସେଇଟା ମୁଁ କ'ଣ ମନା କରିଦେବି, ଆମ ମନ୍ଦିରରେ କୌଣସି ବାହାର ଫୁଲ ଲଗେଇବିନି, ସଜାସଜି କରୁଛ କର, ଭଗବାନ ଗଳାରେ ଲାଗିବିନି, ଏଇଟା ବିଷ ଗୁଡ଼ା ସେ ବେଙ୍ଗଲରେ ମୁଁ ଦେଖୁଛି, ସେ କ'ଣ ଗୋଟେ ଆସିଛି ଏବେ କ'ଣ ସ୍ପ୍ରେ କରିଦେବ ସାଙ୍ଗେ ସାଙ୍ଗେ, ଜାଣିଛ ନା ନାହିଁ, କଡ଼ ଗୁଡ଼ାକ ଫୁଟିଯିବ ସାଙ୍ଗେ ସାଙ୍ଗେ, କିଛି ବାସନାନି। ଆମ ପ୍ରଭୁ ବର୍ତ୍ତମାନ ଉପାସ ରହୁଛନ୍ତି ଆଜ୍ଞା, ଭଗବାନଙ୍କ ଏଇଟା ସବୁ ଆର୍ଟିଫିସିଆଲ ଜିନିଷ ଦିଆଯାଉଛି, ଆମର ସେ ଅଭିଷେକ ହେଉଛି, ମୁଁ ଦେଖୁଛି ବା କ'ଣ କହିବି, ମୁଁ ତ ପ୍ରବଚନ ବସିନେ ସବୁ କହିଦେବି, ସେ ପ୍ରଭୁଙ୍କୁ ଡାକୁନି, ମୋତେ ଡାକୁ ସବୁବେଳେ କହୁଛି, ମୋତେ ଭାଇ ମୋତେ ଡାକନି, ଆଉ ମୋତେ ଡାକନି, ଆଉ ବୁଲା ରହି ବୁଲା ବୁଲା ରହିବ ନା, ଆମେ ବୁଲୁଙ୍ଗା, ମୁଁ ସେ ମୋତେ ବୁଲାଇ, ମୁଁ ଗାଈ ଚରାଉଙ୍ଗା ବା ସୁଖମେ ରହୁଙ୍ଗା, ମୁଁ ତାଙ୍କୁ କହୁଛି ଡାକନି, ସେ ଆମର ପୂଜାରୀ ଆମର କ'ଣ ତା ନା ଆମର, ସିଏ ଯେତେବେଳେ ଅଭିଷେକ କରୁଛି, ମୁଁ ଖାଲି ଅଭିଷେକକୁ ଦେଖୁଛି, ସେ ଓମଫେଡ଼ କ୍ଷୀର ପକେଟ ଗୁଡ଼ା, ଭାଇ ପାଣିରେ ବରଂ ମୁଁ ଗାଧେଇବି, ଓମଫେଡ଼ କ୍ଷୀର ମୁଁ ଠାକୁରଙ୍କୁ ଗାଧେଇବି, କ'ଣ କରିବି, ଓମଫେଡ଼ କ୍ଷୀରଟା କ'ଣ କ୍ଷୀରଟା ନା କ'ଣ, କ'ଣ ମିଶିଥିବ ତାର, ମୋ ଭଗବାନ ଗାଧେଇବ ସେଥିରେ, ଏ ଓମଫେଡ଼ ଦହି ଓମଫେଡ଼ କ୍ଷୀର ନାହିଁ, ତୁମେ ଆଣିଛ ଆଣିଛ ଠିକ୍ ଅଛି, ତୁମେ ତାକୁ ରଖ, ଭଗବାନ ସେଥିରେ ସ୍ନାନ କରାହେବନି, କେମିତି କରିବି ମୁଁ, ପାଣି କ'ଣ ଶୁଦ୍ଧ ଜଳ ନାହିଁ କି, ଶୁଦ୍ଧ ଜଳରେ ସ୍ନାନ କରିବା, ଆଉ ବର୍ତ୍ତମାନ ତ ଉପାୟ କିଛି ନାହିଁ, ଆଉ ସମସ୍ତଙ୍କ ଚରଣାମୃତ ଦିଏ, ସେ ହେଡ୍ ପୂଜାରେ ତା ସିଏ ବାୟା ହେଇଯିବ, ସିଏ କହୁଛି ତାର ଯାଉ ଯେଉଁ ଭାଇ ମୋ କାମ ସେବାଟା ଗଲେ ଗଲା, କାହିଁକି ଚରଣାମୃତ ହେଲାଣି, ହୁଆ ଲାଗରି ମିଟିଂ କରିବେ ଆଗେ ଚରଣାମୃତ ମିଳିଲାନି, ତେଣୁ ପଡ଼ିକି ରହୁ ଯାହା ହଉ ଭାଇ ଦିଅ ନାହିଁ, ଚାଷ ଗାଈ ସବୁ ପ୍ରେରଣା ଦିଅନ୍ତୁ, ଆପଣମାନେ ବି ନିଜେ ସାହାଯ୍ୟ କରନ୍ତୁ, କେଉଁଠି ଯେଉଁ ଯିଏ ଚାଷ କରୁଛନ୍ତି ଗାଈ ସବୁ ସେଗୁଡ଼ାକ ସବୁ ସାହାଯ୍ୟ କରନ୍ତୁ, କାରଣ ଗୋମାତା ରୁହନ୍ତୁ, ଗୋମାତା ନ ରହିଲେ ଆପଣମାନେ କିଛି ସୃଷ୍ଟି ରହିବ ନାହିଁ, ସୃଷ୍ଟି ରହିବନି, ଆଉ ବହୁତ କ୍ଷତି ହେବ, ଆଉ ଗୋମାତା ଏତେ ମାନେ ଭଗବାନଙ୍କର ଆପଣ ଉପଲବ୍ଧି କରିପାରିବେ, ଦେବତାମାନେ ଆଜି କାହିଁକି ଗୋମାତାଙ୍କ ଦେହ ରହିଲେ ଜାଣିଛନ୍ତି, ଭଗବାନ ଆଗେ କହିଲେ ଗୋମାତାଙ୍କୁ ଦେବତାଙ୍କୁ ଗାଈ ନେବୁ କି, କହିଲେ ଆଜ୍ଞା ଆମେ ତ ମ୍ୟାନେଜମେଣ୍ଟ କରୁ କରୁ ଟାଇମ୍ ଯାଉଛି, ଆଉ ଗାଈ କେଉଁଠୁ ଚରିବୁ, ନିରପେକ୍ଷ ରହିଲେ, ଚୁପଚାପ ରହିଲେ, ଅସୁରମାନେ ତ ଟୋଟାଲ ତାଙ୍କର ଦରକାର ନାହିଁ, ଭଗବାନ କହିଲେ ଆରେ ଦେଖ ପ୍ରଭୁ ପଛଟି ଇଂଲିଶରେ ଲେଖିଛନ୍ତି, କାଉ ଇଜ୍ ଦି ଲର୍ଡ୍ସ ପେଟ୍ ଆନିମାଲ, ଆମର ଯଦି କୁକୁର ପେଟ୍ ଆନିମାଲ କ'ଣ କହୁଛି, ପୋଷା ପ୍ରାଣୀ, ଭଗବାନଙ୍କର ପୋଷା ହେଉଛନ୍ତି କାଉ ଗାଈ ଭି, ସେଠି ଲକ୍ଷ୍ମୀ ସୁରଭି ରବିପାଳୟନ୍ତମ ସେଠି କୁହାଯାଏ ଆଜ୍ଞା, ପାଳିତ ପଶୁ ପାଳିତ, ଦେବତାମାନେ ପରେ ଆସି କାନ୍ଦିଲେ ନା, ଆଉ ଲକ୍ଷ୍ମୀ ଅଭିମାନ କରି ଗଲେଣି, ମୁଁ କ'ଣ ଗୋଟେ ଗାଈ ଭିତରେ ପଶିବି, ମୁଁ ଗୋବର କାହିଁ ପକାନ୍ତି ଆଜ୍ଞା, ପଡ଼ିବେ ନା, ଆଉ ଲକ୍ଷ୍ମୀ କହିଲେ ସମସ୍ତେ ଯେତେବେଳେ ଗୋମାତାଙ୍କ ଦେହରେ ଦେବତାମାନେ ତ ନେଲେନି, କହିଲେ ଆଜ୍ଞା ଯାହା ହେଲେ ସ୍ଥାନ ଟିକେ ଦିଅନ୍ତୁ, ପୁରାଣ ରହିଛି ମୁଁ ପଢ଼ୁଥିଲି, ଲକ୍ଷ୍ମୀ କହିଲେ ମୁଁ ଯିବିନି, ମୁଁ ଭଗବାନଙ୍କ ପକ୍ଷରୁ ହେଉଛି ସେ ଗାଈ କ'ଣ ଦେହ, ଆଜ୍ଞା ସମସ୍ତେ ଯେତେବେଳେ ଗଲେ ଭଗବାନ ବିଷ୍ଣୁ ତ ଖୁସି ହେବେନି, ସମସ୍ତେ ସବୁଆଡ଼େ ବସିଗଲେ, ଲକ୍ଷ୍ମୀ କହିଲେ ମୋତେ ଆଉ ଜାଗା ନାହିଁ, ବିଷ୍ଣୁ ବି ଖୁସି ହେଉନାହାନ୍ତି, କହିଲେ କାହିଁ ଖୁସି ହେଉନ, ନା ତୁମେ ମୋର ସବୁଠୁ ପ୍ରିୟ ଗୋମାତାଙ୍କ ତୁମେ ତାଙ୍କୁ ଘୃଣା କରୁଛ, ନା ତୁମ ଖୁସି ପାଇଁ ମୁଁ କରିବି, ଆଉ ଲକ୍ଷ୍ମୀ ଗଲେ ଆଉ ଗୋମାତା କହିଲେ ଜାଗା ଜାଗା ଆଉ ନାହିଁ, ସ୍ଥାନ ଆଉ ନାହିଁ, ନା ସ୍ଥାନ ଯାହା ଗୋଟେ ସ୍ଥାନ ଅଛି ନା, କହିଲେ ଆଉ କେଉଁଠି କ'ଣ ସ୍ଥାନ, ଦେଖୁନ ସବୁଆଡ଼େ ଦେବତା ବସିଗଲେଣି, କହିଲା ଅଛି ଗୋଟେ ସ୍ଥାନ,
ଲକ୍ଷ୍ମୀ ନିଜେ ଚୁଜ୍ କଲେ ନା ମୁଁ ଗୋବରରେ ରହିବି ଆଉ ସେଥିପାଇଁ ଗୋବରଟା ପକାଯାଏ, ଗୋବର ଜଳଟା ପକାଯାଏ। ଆଉ ଓଡ଼ିଆରେ ଲୋକମାନେ କ'ଣ ବୋକା ଥିଲେ, ଆଜି ପଢ଼ୁଥିଲି, ଆଜି ଆଜି ନା କାଲି ପଢ଼ୁଥିଲି, ପ୍ରବାଦ ପ୍ରପଟ ଲେଖିଛନ୍ତି ଆମେ ଗୋମାତା ରଖୁନେ, ପ୍ରବାଦ ଲେଖିଛନ୍ତି କ୍ୟାନ୍ସର୍ସ କ୍ୟାନ୍ସର ଜୀବାଣୁ ଏତେ ଥିଲେ କି କାହିଁକି କାହିଁକି ନଥିଲା, କାହିଁକି ଗୋବରର। ଆଜ୍ଞା ମୁଁ ହେଟା ପଢ଼ୁଥିଲି, ଗୋ ଶାସ୍ତ୍ର ମୁଁ ତ ଅଛି ବା, ମୁଁ ତ ହେଟା ପଢ଼ୁଥିଲି, ସେ ନେଇ ଗାଈଙ୍କୁ ଭଲ ପାଉଥିଲି। ଆଉ ଗାଈ ଏବେ ଏବେ ଯାଉଥିଲି, ସେ ସବୁରା ଥିଲି ମୁଁ ଚାଲିବାକୁ ଯାଏ ସନ୍ଧ୍ୟାବେଳେ ବିଲ ଭିତରେ ବୁଲେ, ସେ ଲୋକଟା ମନ ପଡ଼ିଗଲା ଯେ ଗାଈଙ୍କ କଥା ମୁଁ କହିଦେଉଛି। ଦେଖନ୍ତୁ ରେଲୱେ ଷ୍ଟେସନ ଦେଖା ହେଲା, ତା ଝିଅଟାର କାମ ହେଲା, ଝିଅଟା ବିବାହ ବୟସ ହେଇଯାଇଥିଲା, ମୁଁ ଯାଉଛି ସ୍ୱର ଯାଉଛି ବହିପତ୍ର ଆଣିବା ପାଇଁ ଯାଉଛି କି ସଉଦା ଆଣିବା ପାଇଁ ଯାଉଛି, ସେତେବେଳେ ଥିଲି ଯେତେବେଳେ ବ୍ରହ୍ମଚାରୀ ବେଳେ, ସେତେବେଳେ ତ ଉତ୍ତରାଖଣ୍ଡ ପକାଏ। ମୋତେ କହିଲା ବାବା ମୋ ଝିଅର ଗୋଟେ ଅସୁବିଧା ହେଉଛି, କ'ଣ ଖାଲି ମୂର୍ଛା ଯାଉଛି। ମୋର ମୁଁ ତ ଆଉ କ'ଣ କହିବି, ବାହାର ଲୋକ ମୁଁ ତ କିଛି କହିବି, ଯଜ୍ଞ କଲା ମୁଁ ସବୁ ଗୁଣିଆ ବୋଲି ଚାହିଁ, ମୁଁ ସେ କିଛି କାମ ତ ହୁଏନି, ତୁମ ଘରେ ଗାଈ ଅଛି ନା? ହଁ ଗାଈ ଅଛି। ମୁଁ ଝିଅ କହିବ ତୁମେ ଦୁଇ ଜଣ ମିଶିକି ଖାଲି ଖାଇବାକୁ ଦେବ ଗୋମାତା, କହିବ ମାଆ ମୋ ଝିଅ କଥା ବୁଝୁ। ସେ ମୁଁ ତାକୁ କହିଦେବି ମୁଁ ମୋର ପଳେଇଲେଣି 10-12 ବର୍ଷ ହୋଇଗଲେଣି, ମୁଁ ଏଇଥର ତାଙ୍କର ଗାଁ ଆଡ଼େ ମୋର ବୁଲୁଛି ସେ ରାସ୍ତା ବିଲରେ ଭିତରେ, କେହି ଟିକେ ଯାଆନ୍ତିନି ସେ ବିଲକୁ, ହାଇ ରାସ୍ତା ଭଳିଆ ପଡ଼ୁଛି, ହାଇୱେ ଭଳିଆ ମୁଁ ତା ଭିତରେ ବୁଲୁଛି। ଆପଣ ବାବା ଆପଣ ନଥିଲେ କୁଆଡ଼େ, ମାନେ କିଏ ସେ ତୁମେ କହିଲ? ଲୁଙ୍ଗ ଖଣ୍ଡେ ପିନ୍ଧି ଯାଉଛି ବଜାରକୁ, ଆଉ ମୋତେ ଚିହ୍ନି ପାରୁନାହାନ୍ତି, ମାନେ କ'ଣ ହେଇଥିଲା? ନା ଆପଣ ମୋତେ ରେଲୱେ ଷ୍ଟେସନରେ ଦେଖା ହେଇଥିଲେ, ଆପଣ ଜାଣିଛନ୍ତି ମୋ ଝିଅ ସବୁ ମୂର୍ଛା ମାରୁଥିଲା, ଆପଣ କହିଦେଲେ ମୁଁ ଆସି ଗାଈ ଖାଇବାକୁ ଦେଲି। ଆଜ୍ଞା ସେଇଦିନରୁ ମୋ ଝିଅ ପୁରା ଭଲ ହେଇଗଲା, ମୋ ଝିଅ ବିବାହ ହେଇକି ତାର ଝିଅ ହେଲାଣି। ମୁଁ ଗୋଟେ ଏମିତି କହିଦେଲି, କାରଣ ମୋର ବିଶ୍ୱାସ ଅଛି, ମୁଁ କହିଦେଲି ମୁଁ ଗୋମାତା ତାର ଝିଅର ଝିଅ ହେଲାଣି। କାରଣ ମୁଁ ଭଲ ଅଛି କହିଲା, ପୁରା ଭଲ ଅଛି ବାବା, ଆଉ ରହିବ ନା କେତେ ଦିନ? ମୁଁ ହଁ ମୁଁ ରହିବି ନା, ମୁଁ ଆସିବି ଦେଖା କରିବି। ସେ ଭଣ୍ଡା ଭଣ୍ଡା ଧରିକି ଆସିବି ବୋଲି ମୋତେ ଭାବିଥିଲା, ମୁଁ ସମୁଦ୍ର ଜାଣିଲି ମୁଁ ଭଣ୍ଡା ଭାଏ ତାର, ମୁଁ ମୋର ଚାମାର ଦେଇ ମୋର ପଳେଇଲି କଲିକତା ପଳେଇଲି, ସେ କହୁଛି ତୁ ମୋତେ କ'ଣ? ଗୋମାତାର ବହୁତ ଶକ୍ତି ଅଛି, ତେଣୁ ଆପଣମାନେ ଗୋଶାଳାମାନଙ୍କୁ ଯିବା ଦରକାର, ନା ଘରେ ଯାହାର ଗାଈ ଅଛନ୍ତି କେବେ ଆପଣ ବିକିବେନି, ରଖିବେ, ଆଉ ଗୋମାତାଙ୍କୁ ସବୁବେଳେ କହିବେ ମୋତେ କୃଷ୍ଣ ଭକ୍ତି ଦିଅନ୍ତୁ, ପ୍ରଥମ ରୋଜଗାର ଭଗବାନଙ୍କର। ଆଉ ଠିକ୍ ଅଛି, କଥା ଗୋଟେ ବିଶ୍ରାମ ଦେବା। ହରେ କୃଷ୍ଣ ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦଜୀ ମହାରାଜ କି ଜୟ, ଶ୍ରୀଲ ଗୌରଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବ କି ଜୟ, ଶ୍ରୀ ଶ୍ରୀମଦ ରାଧାଗୋବିନ୍ଦ ଦାସ ଗୋସ୍ୱାମୀ ମହାରାଜ କି ଜୟ, ସମ୍ବେଦ ବୈଷ୍ଣବ ଭକ୍ତବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ।